Hello friends, welcome to my channel The Achievers. Today ଆମେ जो वीकली करंट अफेयर सीरीज टा ମୁଁ ଆଣୁଛି ତାର ସେକେଣ୍ଡ ଭିडिଓ ଆଜି ଷ୍ଟାର୍ଟ କରୁଛି ଯୋଉଟା କି ଜୁଲାଇ 1 ରୁ 10 ମୁଁ ଜୁଲାଇ 1 ମାନେ 3 ଯାଏ କଭର କରି ଦେଇଥିଲି ବଟ୍ ଏଇଟା ଆଉ ସେ 3 ଦିନରେ ଆଉଥରେ କରିଦେବା ଭାବିକି ମୁଁ ଜୁଲାଇ 1 ରୁ 10 ଟା ପୁରା ନେଇ ଆସିଛି। ତ ସେମିତି ନେକ୍ସଟ ସଣ୍ଡେ ଆଉ ଗୋଟେ ଭିडिଓ ସଣ୍ଡେ ମୁଁ ସବୁ ଭିडिଓ ଏଥିରେ वीकली ଭିडिଓଟା ଆଣିବି। ଓକେ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣ ଯେମିତି ଯୋଉମାନେ ମୋ ସହିତ ଯୋଡ଼ି ହେଇଛନ୍ତି ମୁଁ ଯୋଉ ଷ୍ଟ୍ରାଟେଜି ଦେଇଛି ସେ ଅନୁସାରେ ଆପଣ ରହିଥିବେ ଆଇ ଗେସ୍। ତ ଆଜି ସେଇଟା ଆପଣଙ୍କ ରିଭିଜନ ହବା ସହ এটা ଆମେ କିଛିଟା ଭଲ ଜିନିଷ କଭର ବି କରିଦେବା। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍। ତ ଏଟା ଜାନୁଆରୀ 1 ର ନ୍ୟୁଜ୍ ଥିଲା କି ଏଠି ଦେଖନ୍ତୁ ଆମର 11 ଇୟର୍ସ ଅଫ୍ ଡିଜିଟାଲ ଇଣ୍ଡିଆ ମିଶନ। ତ ଏଇଟା ଟିକେ କରିଦେବାର ଅଛି ଇମ୍ପୋର୍ଟାଣ୍ଟ। ଆମର ସ୍କିମ୍ ରିଲେଟେଡ୍ ନ୍ୟୁଜ୍ଟା ପଡ଼ିଯାଉଛି। ତ ଏଇଟା ଦେଖିଦେବା କ'ଣ ଅଛି। ଏଟା ଏତେ କିଛି ଏଗୁରା ଦରକାର ନାହିଁ। ଆମେ ଡିଜିଟାଲ ଇଣ୍ଡିଆ ମିଶନ ବିଷୟରେ ପକେଇଦେବାର ଅଛି। କେ ପଡ଼ୁଛି ଡେଟ୍ କେବେ କ'ଣ ସେଇଟା ଦେଖିଦେବାର ଅଛି। ଓକେ, ତ ଏଇଟା ଦେଖନ୍ତୁ ଏଇଟା ତାର ବିଷୟରେ କିଛି ଇନଫର୍ମେସନ୍ କି ଆମର ଡିଜିଟାଲ ଇଣ୍ଡିଆ ମିଶନ ଡେଟ୍ଟା ବି ପକେଇ ଦେଉଛି ଓପିଏସସି ଦେଖୁଛନ୍ତି। ତ ଏଇଟା ମନେ ରଖିବେ ଜୁଲାଇ 1 2015 এটা ଆମର 11 ବର୍ଷ କମ୍ପ୍ଲିଟ୍ ହେଇଛି। ତ କନଫ୍ୟୁଜ୍ ହେବେନି 2014 16 ଏଇଟା ଆମର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା 2014 ରେ। ତ ତା ପର ବର୍ଷ ହିଁ ଲଞ୍ଚ କରିଛି। ଓକେ, 2000 ତ ଡିଜିଟାଲାଇଜ କରିବା ପାଇଁ ସବୁ। ତ ଆ ଅଣ୍ଡରରେ ତିନିଟା ଭିଜନ ଅଛି ଦେଖନ୍ତୁ। ଏକ ତ ଇନଫ୍ରାଷ୍ଟ୍ରକ୍ଚର ୟୁଟିଲିଟି ବଢ଼ିବା ପାଇଁ ତା ଅଣ୍ଡରରେ ସବୁ କିଛିଟା ଅଛି। ତାପରେ ଗଭର୍ନାନ୍ସ ସର୍ଭିସେସ୍ ଅନ୍ ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ଆଉ ସବୁ ସର୍ଭିସେସ୍। ତ ଏଇଟା ଆମର ଇ ଯୋଉ ଗଭର୍ନାନ୍ସ ପାର୍ଟଟା ଅଛି ତା ଅଣ୍ଡରରେ ଏଇଟା ଇମ୍ପୋର୍ଟାଣ୍ଟ। ସେ ସବୁ ଦେଖନ୍ତୁ ଇ ହସ୍ପିଟାଲ ଆମେ ହସ୍ପିଟାଲ ଓପିଡି ପାଇଁ ଟିକେଟ୍ କରିପାରୁଛେ। ଇ କୋର୍ଟ ଯୋଉ ନେଟ୍ରେ ମାନେ ଭିଡ଼ିଓ କନଫରେନ୍ସିଂ ରେ ଇ କୋର୍ଟ ଚାଲିଛି ତାପରେ ତାଙ୍କୁ ଡିଜିଟାଲାଇଜ କରିବା ପାଇଁ ବି। ତ ସିଏ ଗୋଟେ ହେଲା। ଦେନ୍ ଉମଙ୍ଗ ସବୁ ଯାକ ଆପ୍ ଯୋଉ ଗଭର୍ଣ୍ଣମେଣ୍ଟର ସର୍ଭିସେସ୍ ଯାକ ଗୋଟେ ଜାଗାରେ ୟୁନିଫାଏଡ ପ୍ରୋସେସ୍ କରିବା ପାଇଁ ସେଇଟା ହେଇଛି। ଇ ନାମ ଯୋଉ ନ୍ୟାସନାଲ ଆଗ୍ରିକଲଚରାଲ ମାର୍କେଟିଂ ମାନେ ଯେମିତି ଆମର ସବୁ ବିଭିନ୍ନ ପ୍ରଡକ୍ଟ ସବୁ ଆମେ ଆଗ୍ରିକଲଚର ଯୋଉ ପ୍ରଡକ୍ଟ ସବୁ ଅନଲାଇନ ମିଳୁଛି ସେମିତି ଆଗ୍ରିକଲଚର ପ୍ରଡକ୍ଟ ଯାକ ଫାର୍ମର ମାନେ ସେଠି ବିକିବା ପାଇଁ ଇ ନାମ ଅଛି। ଡିଜିଟାଲ ପେମେଣ୍ଟ ଆମର ଫୋନ ପେ ବଗେରା ସବୁ ୟୁପିଆଇ ତ ସେ। ତାପରେ ଆଉ ଗୋଟେ ଡିଜିଟାଲ ଏମ୍ପାୱରମେଣ୍ଟ ଫର ସିଟିଜେନ। ତ ତିନିଟା ପିଲାର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ସର୍ଭିସ ଆଉ ଏମ୍ପାୱରମେଣ୍ଟ ତିନିଟାର ପିଲାର ହେଲା। ଥ୍ରୀ ପିଲାର୍ସ। ତାପରେ ସରି ଭିଜନ୍ସ ତିନିଟା ଭିଜନ ଆଉ 9ଟା ପିଲାର ରହିଲା। ବ୍ରଡବ୍ୟାଣ୍ଡ ହାଇୱେ ତା ଅଣ୍ଡରରେ ହାଇୱେରେ ବ୍ରଡବ୍ୟାଣ୍ଡ ପ୍ରୋଭାଇଡ କରିବା ନେଟ୍ ପାଇଁ। ତାପରେ ତାପରେ ୟୁନିଭର୍ସାଲ ଆକ୍ସେସ ଟୁ ମୋବାଇଲ କନେକ୍ଟିଭିଟି। ଡିଜିଟାଲ ଇଣ୍ଡିଆର ମୁଖ୍ୟ ପାର୍ଟ ହଉଛି ମୋବାଇଲ କନେକ୍ଟିଭିଟି। ଓକେ, ସେଇଟା ଗୋଟେ ପବ୍ଲିକ ଇଣ୍ଟରନେଟ ଆକ୍ସେସ ମୋବାଇଲ ପ୍ରୋଭାଇଡ କରିବା ତା ଦେହରେ ଇଣ୍ଟରନେଟ ପ୍ରୋଭାଇଡ କରିବା। ଇ ଗଭର୍ନାନ୍ସ ରିଫର୍ମିଂ ଗଭର୍ଣ୍ଣମେଣ୍ଟ ଟେକ୍ନୋଲୋଜି। ଇ ଗଭର୍ନାନ୍ସ ମାନେ କଣ ଗଭର୍ଣ୍ଣମେଣ୍ଟ ପ୍ରୋସେସ ସର୍ଭିସେସ୍ ପ୍ରୋଭାଇଡ କରିବା ଲୋକ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ସବୁ ଅନଲାଇନ ମୋଡରେ ହବ। ତ ଟ୍ରାନ୍ସପାରେନ୍ସି ମେଣ୍ଟେନ ହବ। ଇ କ୍ରାନ୍ତି ଇଲେକ୍ଟ୍ରୋନିକ ଡେଲିଭରି ଅଫ ସର୍ଭିସେସ୍ ସେ ଇ କ୍ରାନ୍ତି ଉମଙ୍ଗ ତାର ଗୋଟେ ପାର୍ଟ ହେଲା। ଇନଫର୍ମେସନ ଫର ଆମର ଆରଟିଆଇ ଅଛି। ତ ସେ ସବୁ ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ ବଢେଇବା। ଆଇଟି ଫର ଜବ୍ସ ଆଉ ଆର୍ଲି ହାର୍ଭେଷ୍ଟ ପ୍ରୋଗ୍ରାମ ଏମିତି କରିକି 9ଟା ପିଲାର ଅଛି ବୋଲି ମନେ ରଖିବେ। ପକେଇ ଦେଇପାରିବ ଆର କେତେଟା ପିଲାର ଅଛି। ଦେନ୍ ତମର ମେଜର ଇନିସିଏଟିଭ କ'ଣ ସବୁ ଏଇଟା ସବୁ ପକେଇ ଦେଇପାରିବ। ଭାରତ ନେଟ୍ କ'ଣ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ଗ୍ରାମ ପଞ୍ଚାୟତ ମାନଙ୍କୁ ସେ ବ୍ରଡବ୍ୟାଣ୍ଡ ପ୍ରୋଭାଇଡ କରିବେ ନେଟ୍ରେ ସବୁ ଗ୍ରାମ ପଞ୍ଚାୟତରେ। ତ ଏଇଟା ଗୋଟେ ଡିଜିଟାଲାଇଜେସନ ଏ ସ୍କିମଟାକୁ ମନେ ରଖିବେ ସବୁ। ଡିଜି ଲକର ଆପଣ ଜାଣିଛନ୍ତି ଯେମିତି ଗୁଗଲ ଡ୍ରାଇଭ ସେମିତି ଗୋଟେ ଇଏ ପାର୍ଟ ଗଭର୍ଣ୍ଣମେଣ୍ଟ ଦଉଛି ସେଥିରେ ଆପଣ ସାର୍ଟିଫିକେଟ ଫାର୍ଟିଫିକେଟ ସବୁ ଆପଣ ଷ୍ଟୋର କରିପାରିବେ। ଆଉ ସେଇଟା ଯୋଉଠି ଧର ଆପଣ ଡ୍ରାଇଭିଂ ଲାଇସେନ୍ସ ରଖିଲେ ତ ସେଠି ଗଭର୍ଣ୍ଣମେଣ୍ଟ ଯୋଉଟା ପ୍ରୋଭାଇଡ କରୁଛି ସେଠି ଡାଇରେକ୍ଟଲି ବି ଡାଉନଲୋଡ ହେଇଯାଉଛି। ଧର ବାଟରେ ଆପଣଙ୍କୁ ଟ୍ରାଫିକ ପୋଲିସ ଧରୁଛି ଆପଣ ସେଇ ଆପ୍ ଥ୍ରୁରେ ଯଦି ଦେଖେଇଦେବେ ସଫ୍ଟ କପି ବି ହେଇଯାଉଛି। ଓକେ, ସେ ଗୋଟେ। ତାପରେ ଉମଙ୍ଗ ସିଙ୍ଗଲ ଆପ୍ ଫର ଗଭର୍ଣ୍ଣମେଣ୍ଟ ସର୍ଭିସ ଯେମିତି ମୁଁ କହିଲି ୟୁନିଫାଏଡ ସର୍ଭିସ ପ୍ରୋଭାଇଡ ପାଇଁ। ତ ସେଇଟା ଗୋଟେ। ତାପରେ ଆଧାର ତ ଜାଣିଛନ୍ତି ଡିଜିଟାଲ ଆଇଡେଣ୍ଟିଟି ସେଟା ଦଉଛି। ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ୍ ଆମର ଭୀମ ଆପ୍। ତ ଆକୁ ବେସ୍ କରିକିରି ପେମେଣ୍ଟ ଆମର ଫୋନ ପେ ୟୁପିଆଇ ବେଷ୍ଟ କିନ୍ତୁ ଭୀମ ଆପ୍ ଯେମିତି ଆମ ଗଭର୍ଣ୍ଣମେଣ୍ଟର ସେ ୟୁପିଆଇ ବେଷ୍ଟ। ଓକେ, ତାପରେ ଗଭର୍ଣ୍ଣ ଇ ମାର୍କେଟ ପ୍ଲେସ୍ ଜେମ୍ ମାନେ ଆମର ଗଭର୍ଣ୍ଣମେଣ୍ଟରେ ଯୋଉ ଲୋକମାନେ ଅଛନ୍ତି ଆପଣ ଧର କାଲି ଏଏସଓ ହେବେ ଆପଣଙ୍କ ଡିପାର୍ଟମେଣ୍ଟରେ ରହିବେ ସେଠି ଆପଣଙ୍କ କମ୍ପ୍ୟୁଟରଟା ଲାଗିଛି ସେଟା କିଏ ପ୍ରୋକ୍ୟୁର କରୁଛି ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରୁଛି ଭେଣ୍ଡରଙ୍କ ଠାରୁ। ତ ସେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋକ୍ୟୁରମେଣ୍ଟ ସେଗୁରା ସବୁ ଜେମ୍ ଥ୍ରୁରେ ହବ ହେଲା। ସେଠି ଆପଣ ରହିଲେ ଜାଣିବେ। ତାପରେ ପିଏମ୍ ୱାନି ପବ୍ଲିକ ୱାଇଫାଇ ନେଟୱାର୍କ। ଆମର ଭୁବନେଶ୍ୱରରେ ଦେଖୁଛନ୍ତି ଆପଣ ଏବେ ୱାଇଫାଇ ଅନ୍ କରନ୍ତୁ ଦେଖିବେ ଗୋଟେ ଆପଣଙ୍କୁ ଭୁବନେଶ୍ୱର ୱାଇଫାଇ ନା କ'ଣ ଏମିତି ଗୋଟେ ଶୋ କରିବ। ତ ସିଏ ସବୁ ସେ ପିଏମ୍ ୱାନି ଅଣ୍ଡରରେ ଆସୁଛି। ସବୁ ଇମ୍ପୋର୍ଟାଣ୍ଟ ଜାଗାରେ ଫ୍ରି ୱାଇଫାଇ ଆକ୍ସେସ ଦେବା ପାଇଁ ଚାଲିଛି। କମନ ସର୍ଭିସ ସେଣ୍ଟର ଆପଣ ଗଭର୍ଣ୍ଣମେଣ୍ଟର ସେଟା କରିବେ। ତାପରେ ଡିଜିଟାଲ ହେଲ୍ଥ ମିଶନ ଏବିଡିଏମ୍ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ନ୍ୟୁଜରେ ଅଛି ଏଇଟାକୁ ମନେ ରଖନ୍ତୁ। ଡିଜିଟାଲ ହେଲ୍ଥ ଇକୋସିଷ୍ଟମ ପ୍ରୋଭାଇଡ କରିବା ପାଇଁ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ତାପରେ ଦୀକ୍ଷା ଏଇଟା ଏଜୁକେସନ। ତ ଆମେ ଯଦି ଏମିତି ଗୋଟେ କ୍ୱେଶ୍ଚିନ୍ ପଡିଲା କି ମେନ୍ସରେ ଖାସ କରି ଏଇଟା ଇମ୍ପୋର୍ଟାଣ୍ଟ ଆଉ ଇଣ୍ଡିଭିଜୁଆଲି ଏଗୁରା କ'ଣ କ'ଣ ପଡିଯାଇପାରେ ଫ୍ରିରେ। ତ କୋଉ ସେକ୍ଟରରେ ଡିଜିଟାଲ ଇଣ୍ଡିଆରେ କ'ଣ ଆପଣ ଏଇ ଟାଇପର ସେମିତି କହିବେ। ଦେନ୍ ଆମର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଏଇଟା ମୁଁ ଅଲରେଡି ବହୁତ ଥର ନ୍ୟୁଜରେ କହିଛି। ଆମର ଯେମିତି ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ରୋଡ ହେଲା ରେଲୱେ ହେଲା ଏଗୁରା ସବୁ ଗଭର୍ଣ୍ଣମେଣ୍ଟ ସବୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସେଥିରେ କାହାର ଅଧିକାର ମାନେ ହକ୍ ନାହିଁ ପ୍ରାଇଭେଟଲି ସମସ୍ତେ ତା ଉପରେ ଏନ୍ଜୟ କରିପାରିବେ। ସେମିତି ଡିଜିଟାଲ ସର୍ଭିସେସ୍ କିଛି ଅଛି ସେଟା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆଧାର ୟୁପିଆଇ ଡିଜି ଲକର ଫାଷ୍ଟାଗ ଏଇଟା ତମେ ଯେମିତି ଧର୍ମ ରିଲିଜିୟନ ଯାହା ବି ହଉ ସମସ୍ତଙ୍କ କ୍ଷେତ୍ରରେ
ସେଇଟା। ଦେନ୍ ଆସିଲା ନ୍ୟାସନାଲ୍ ଡକ୍ଟର୍ସ ଡେ 1 ଜୁଲାଇରେ ହୁଏ। ଓକେ, ଫାର୍ଷ୍ଟ ଡେ ଡକ୍ଟର୍ସ ଡେ। ଆଉ ଆର ଥିମ୍ ଅଛି ବିହାଇଣ୍ଡ ଦ ମାସ୍କ, ବିହାଇଣ୍ଡ ଦ ମାସ୍କ ଆଉ ଗୋଟେ କଣ ଏମିତି ଅଛି। ତ ଏଇଟା ଏମିତି ମନେ ରଖିଥିବେ, ବିହାଇଣ୍ଡ ଦ ମାସ୍କ, ମାସ୍କ ପିନ୍ଧିକି ଡକ୍ଟର ମାନେ ଥାନ୍ତି, ତ ସେଇଟା ଅଛି। ଦେନ୍ ଇନ୍ ଜାପାନ ଇଣ୍ଡିଆ ଏଆଇ କୋଅପରେସନ ଇନିସିଏଟିଭ, ଏଇଟା ମନେ ରଖିବେ, ଏମିତି ପକେଇଦେଲା କି ଇଣ୍ଡିଆ ଏବେ ରିସେଣ୍ଟଲି କାହା ସହିତ ଏଆଇ ଇନିସିଏଟିଭ ଗୋଟେ ନେଇଛି, କୋଅପରେସନ କରିଛି, ତ ସେଇଟା ହଉଛି, ଏଇଟା ଆମର ଇଣ୍ଟରନ୍ୟାସନାଲ ଆଫେୟାର୍ସ ଅଣ୍ଡରରେ ଆସିଯିବ ହେଲା। ତ ସେଥିରେ ମନେ ରଖିବେ ଜାପାନ ସହିତ ଆସିଛି। ତ ଏଆଇ କୁ ମ୍ୟାନେଜ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର କଣ ସବୁ ପ୍ରୋସେସ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଇଗଲା ତାର ପ୍ରୋସେସ। ଏଇଟା ଟାଇମ ଲାଇନ ଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ପ୍ରଥମେ ଏଇଠି ଦେଖନ୍ତୁ G20 ଏଆଇ ଇନିସିଏଟିଭ 2019 ରୁ G20 ଅଣ୍ଡରରେ ହେଲା। ଏଇଟା ହେଲା 2019 ରେ G20 କରିଛି। ତାପରେ OECD ଷ୍ଟାର୍ଟ କଲା ଏଆଇ ପ୍ରିନ୍ସିପଲ୍ସ, ଆ ଟାଇମ ଲାଇନ ଟା ମନେ କରୁ, ଏଇଟା 2019 ରେ କରିଛି। ଆମର 5 ପ୍ରିନ୍ସିପଲ ରହିଲା। ତ ଆପଣ ଜେନେରାଲି ଏଆଇ ଆମର ଗୋଟେ ଡିଜିଟାଲ ଟେକ୍ନୋଲୋଜି ଆସୁଛି ବା କଣ କଣ ହବା ଦରକାର, ଇନକ୍ଲୁସିଭ ହବା ଦରକାର, ଏଇଟା ଏଥିକାଲ ଗଭର୍ନାନ୍ସ ପଡି। ତ ଏଠି ଆପଣଙ୍କୁ ବୁଝିବାର ଅଛି ଟିପିଂ ପଏଣ୍ଟ ଟା କଣ। ତ ଏଇଟା ଗୋଟେ ଛୋଟ କନସେପ୍ଟ, ଏଇଟା ଆମେ ଡାଇରେକ୍ଟ ଷ୍ଟେଟମେଣ୍ଟ ପକେଇ ଦଉଛି, କନଫ୍ୟୁଜ କରି କିଛି କିଛି ପକେଇ ଦେଇଥିବ, ସେଟା ଦେଖି ଦିଅନ୍ତୁ। ଏଇଠି definition देला कि climate tipping point refer to the threshold beyond which Earth's climate system may undergo rapid self reinforcing and potential irreversible changes। माने तमे एबे हम क्लाइमेट चेंज पई हम ग्लोबल वार्मिंग पई चलीची कमिया पई बहुत सारा एफर्ट, माने हमर कार्बन स्टोरेज, कार्बन कैप्चरिंग विभिन्न जिंस चलची, किंतु साइंटिस्ट माने कहछन ए जो प्रोसेस टा रिवर्सिबल, माने पूर्व स्टेज फेरी आसीबो केवल किछिटा पॉइंट परे, ताठो अधिक हेगला आ फेरी परिबो नै। तो से पॉइंट को कोनती कोन हमर टिपिंग पॉइंट। तो एटा गोटे कनसेप्ट, एटा पकेई दी पारे, एटा मन रखि दियंतु। सिटी एग्जाम हल्ला ए जो सिटी एग्जांपल देइछि देखंतु, कोन ना अटलांटिक मेरिडियनल ओवरटर्निंग सर्कुलेशन, एटा बहुत इंपोर्टेंट न्यूज रे अछि, एटा मन रखि दियंतु हैला। कोन अटलांटिक मेरिडियनल ओवरटर्निंग सर्कुलेशन, अमेजन रेन फॉरेस्ट डाइबैक, माने अमेजन रेन फॉरेस्ट थॉइंग ऑफ परमाफ्रॉस्ट माने को परमाफ्रॉस्ट माने परमानेंट फ्रोस्ट, माने बरफ हेकरी जो मेरु अंचल रे सॉइल टा ऊपर टा पूरा बरफ हेक अछि परमानेंटली हैला। तो ताकसी जदी तरल त कोते थॉइंग हैला। तो से सब रिवर्स जदी एटा हेगला रिवर्सिबल इफेक्ट होई परिबो नाही, तार ताको रिकवरी हम करि परिबा नाही। तो बोन क्लाइमेट चेंज परफॉर्मेंस टा मु कहली। तो छडंतु नेक्स्ट जिबा क्वेश्चन ऑफ इंडियाज इंडस्ट्रियल प्रोडक्शन आईआईपी डाटा। तो ये बहुत इंपोर्टेंट, करंट अफेयर्स रे आपन करंट अफेयर सीरीज रे कहतिली, तो रिवाइज कर देबे। हमर जेंति जीडीपी अछि, जीएन और तमरो विभिन्न डाटा सेट सब अछि, विभिन्न जिंस शो करिया पे सीपीआई जीडीपी हमर कोन कंट्री रो पोजीशन इकोनॉमिक टर्म रो देखेबो, सेंति हमर सीपीआई हमर इन्फ्लेशन को शो करिवो। डब्ल्यूपीआई सेंति आईआईपी अछि हमर इंडस्ट्रियल प्रोडक्शन कोन होउची को स्टेट रो अछि, तो ताकू देखियो केते ईयर ऑन ईयर ग्रोथ होउची कोन सेटा सब। एबे देखले रिसेंटली शार्प राइज होउची इंडेक्स आईआईपी रो बढ़ीची। तो एटा कोन हैला, तो एबे हम जानिचे केतेटा रिवाइज कराइची। पूर्व क्लास रे कहतिली कोन जीडीपी आईआईपी एटा को केते कराइची 2022-23 कराइची, आ हमर सीपीआई 2024 कराइची, कोन बेस ईयर को चेंज कराइची। तो एठी से तारि ऊपर ही क्वेश्चन अछि, बेसी किछि हमर आदा दरकार नै। तो एठी देखंतु मंथली एटा इंपोर्टेंट, आईआईपी टा केते मंथली आना जाय, एटा मंथली बाय नेशनल स्टैटिस्टिकल ऑफिस एनएसओ काढे, ये कहा अंडर है मिनिस्ट्री ऑफ प्रोग्राम एंड स्टैटिस्टिक्स एंड प्रोग्राम इंप्लीमेंटेशन एमओएसपीआई। वॉल्यूम ऑफ प्रोडक्शन अक्रॉस कोठी माइनिंग मैन्युफैक्चरिंग एंड इलेक्ट्रिसिटी सेक्टर्स, माइनिंग एमएमई हाई फ्रीक्वेंसी इंडिकेटर फॉर असेसिंग इंडस्ट्रियल एक्टिविटी इकोनॉमिक मोमेंटम शॉर्ट टर्म क्वार्टर। तो एटा हेगला, एटा बहुत इंपोर्टेंट, एटा एतर पढी पारे बोली मते लागुची। देखंतु किए काढिला कोन एटा इंपोर्टेंट। तापर इंडस्ट्रियल डिफ्लेटर को हमें पढितले जीडीपी डिफ्लेटर, मोर इकोनॉमिक क्लास टा देखिबे निहाती। सेंती डिफ्लेटर इज ए प्राइस इंडेक्स यूज्ड टू कन्वर्ट नॉमिनल प्रोडक्शन values into real outlay by removing the effect of inflation। तो एटा इन्फ्लेशन रिमूव करिकि जदि हमें कहबा माने एबे नॉमिनल प्रोडक्शन को रियल को जदि प्रोडक्शन करबा, एटा जीडीपी डिफ्लेटर जो टर्म टा यूज करंती एखन डिफ्लेटर। ओके, तो एटा गोटे जिंस। देन 2 तारिख को आसीबा, 2 तारिख रे इंडियाज एविएशन सेक्टर with the approval of a country's first private point in service, এটা बहुत important, first private point in service instrument approach for helicopter operation। এটা কোठी हिची एमि पके दबो, country's first private point in service instrument approach कोठी उंदावली हेलीपोर्ट, कोठी कर्नाटक हैला, उंदावली हेलीपोर्ट। पिन्स कहउछन तको, ताले पिन्स रो माने को प्रोसीजर यूज
advanced satellite based navigation technology to enable helicopters to conduct safe and precise instrument approaches to heliports that do not have conventional instrument landing infrastructure. ମାନେ heliport ରେ heliport କୋଉଟା ଯୋଉଠି helicopter ସବୁ land ହୁଏ ତ ସେଠି କିଛି satellite based ଆମେ କିଛି technology use କରିବା ତାକୁ landing ରେ help ହବ ବାସ୍ ସେତିକି ଜିନିଷ ବେଶୀ କିଛି ବିଷୟ ଜାଣିବା ନାହିଁ ହେଇଛି କୋଉଠି ଉଣ୍ଡାବଲି heliport କର୍ଣ୍ଣାଟକା ତାପରେ ଆଉ ଗୋଟେ ନ୍ୟୁଜ 2 ନମ୍ବର ଏମପି ଲିଡ୍ ଫେଲୋସିପି ଆଣ୍ଡ ଇନିସିଏଟିଭ ଅଫ ରାଜ୍ୟସଭା ମେମ୍ବର ଡକ୍ଟର ଅଜିତ ମାଧବ ରାव ଗୋପଚାଦେ ହେଲା is a 2-month internship program that provides young people with first hand exposure to governance public policy and legislative process ମାନେ ଯୋଉ ଆମର କିଛି ୟଙ୍ଗ ପିପୁଲ ଅଛନ୍ତି ୟଙ୍ଗ ଜେନେରେସନ ଯୋଉ ଆମର ଧର କିଛି ଆସୁଛନ୍ତି ଆଉ ଆମର ଗଭର୍ଣ୍ଣାନ୍ସ ପ୍ରୋସେସ ଧର ଆପଣଙ୍କୁ ପାର୍ଲାମେଣ୍ଟ ଭିଜିଟ କରିବାକୁ ନିଆଗଲା ଆପଣ ଗୋଟେ ଦିନ ବସିକି ସେଠି ସେସନ ଚାଲିଛି ଦେଖିଲେ ତ ଆପଣ ମନରେ ଗୋଟେ ଆସିବ କ୍ୟୁରିଓସିଟି ଆସିବ ତ ସେଇ ସବୁ ଜିନିଷ ପାଇଁ ଏମପି ଲିଡ୍ ଫେଲୋସିପ ଗୋଟେ କରାଯାଇଛି କିଏ ରାଜ୍ୟସଭା ମେମ୍ବର ଡକ୍ଟର ଅଜିତ ମାଧବ ରାव ଗୁପ୍ଚାଦେ କରୁଛନ୍ତି ଏଇଟା ଭଲ ଗୋଟେ ଏମପି ଲିଡ୍ସ କଣ ତାକୁ ଜଣେ ରାଜ୍ୟସଭା ମେମ୍ବର ଗଭର୍ଣ୍ଣମେଣ୍ଟ କରିନି ବୋଲି ମନେ ରଖିବେ ହେଲା 3 ନମ୍ବର ନ୍ୟାସନାଲ ରେନଫେଡ୍ ଏରିଆ ଅଥରିଟି ଏଇଟା ଗୋଟେ ଷ୍ଟାଚୁଟୋରୀ ବଡି ତ ଏଇଟା ଆ ବିଷୟରେ ପକେଇ ଦେଇପାରେ ଗୋଟେ ଷ୍ଟେଟମେଣ୍ଟ ହଉ ଅନ୍ୟ କ୍ୱେଶ୍ଚିନ୍ ରେ ୟା ଫିର ଆ ବିଷୟରେ ଡାଇରେକ୍ଟ ତ ଏଇଟାକୁ ମନେ ରଖିବାର ଅଛି ଆମକୁ ଏଇଟା ମନେ ରଖିବେ ମିନିଷ୍ଟ୍ରି ଅଫ ଆଗ୍ରିକଲଚର ଆଉ ଫାର୍ମର ୱେଲଫେୟାର ଅଣ୍ଡରରେ ଅଛି significant milestone conversion India's wild rice କାଇଁ ନ୍ୟୁଜ ରେ ଅଛି genetic resources through its funded project titled in situ conservation and management of wild rice ଏଇଟା ହଉଛି ତା ସାଇଣ୍ଟିଫିକ ନା ଏଇଟା କିଛି ଦରକାର ନାହିଁ ଇନ୍ ସୋନିତପୁର ଡିଷ୍ଟ୍ରିକ୍ଟ ଅଫ ଆସାମ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଟର୍ମ ଏଇଟାକୁ ଏକ୍ସାମିନର ମାନେ ସବୁ ଖୋଜୁଛନ୍ତି ଏମିତିଆ କ୍ୱେଶ୍ଚିନ୍ କୁ ହେଲା ଆସାମରେ ଏଇଟା ଜେନେଟିକ ରିସୋର୍ସ ମାନେ କଣ ଆମର ଆମର ମଞ୍ଜିକୁ ସେ ଆମେ ସବୁ ଦେଖୁଛନ୍ତି ଆମର ଆଗୁଆ ସବୁ ଲୋକମାନେ ତାଙ୍କର ମାଟି ଭିତରେ ମାଟି ନୁହଁ ମଞ୍ଜିକୁ ସେ ସୁରକ୍ଷିତ କରି ରଖିଥିବେ ଶୁଖେଇକି ତାକୁ ରଖିଥିବେ ବର୍ଷ ବର୍ଷ ଧରି ମଞ୍ଜି କାହିଁକି ନା ଆମେ ଗଛର ଭେରାଇଟିକୁ ଆମେ ଷ୍ଟୋର କରୁ ଗଛ ମେ ବି ଲୋପ ହେଇପାରେ କି କଣ ସେ ଭେରାଇଟି ରହିଲେ କେବେ ନା କେବେ ସେ ଗଛ ହବ ତ ଏଠି ତାଠାରୁ ବି ଆଉ ସାଇନ୍ସ ମାନେ ଆଡଭାନ୍ସ ଗଲେଣି ତ ମାନେ କଣ ଗଛର ମଞ୍ଜିରୁ ତା ସେଲକୁ କାଢିକି ସେଲ ଭିତରେ ଯୋଉ ଡିଏନଏ ଅଛି ଯୋଉଟା ଆମର ଗୁଣକୁ ପରିବହନ କରେ ବାପା ମାଙ୍କ ଠାରୁ ତାଙ୍କ ଛୁଆଙ୍କ ଠାରୁ ତ ସେଇଟାକୁ ସେ ପ୍ରିଜର୍ଭ କରି ରଖୁଛନ୍ତି ହେଲା ନ୍ୟାସନାଲ ରେନଫେଡ୍ ଏରିଆ ଅଥରିଟି ଗୋଟେ ଅଛି ବୋଲି ମନେ ରଖିବେ ଓକେ ନ୍ୟାସନାଲ ରେନଫେଡ୍ ଏରିଆ ଅଥରିଟି ଏଇ ମିନିଷ୍ଟ୍ରି ଅଣ୍ଡରରେ ଅଛି ଷ୍ଟାଚୁଟୋରୀ ବଡି ସୋନିତପୁର ଡିଷ୍ଟ୍ରିକ୍ଟ ଆସାମରେ ହେଇଛି ବୋଲି ମନେ ରଖିବେ କିଛି ବି କ୍ୱେଶ୍ଚିନ୍ ହେଇପାରେ ୱାନ୍ ଲାଇନର ହଉ ଷ୍ଟେଟମେଣ୍ଟ ବେସ୍ଡ ଏଇଟା ଇମ୍ପୋର୍ଟାଣ୍ଟ ଓକେ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ ଟିକେ ଡେସ୍କ୍ରାଇବ କରିକି ଦେଇଛି 2022 ପ୍ରୋଜେକ୍ଟ ଅଛି ଆଇସିଏଆର ଦେଖନ୍ତୁ ନ୍ୟାସନାଲ ବ୍ୟୁରୋ ଅଫ ପ୍ଲାଣ୍ଟ ଜେନେଟିକ ରିସର୍ଚ୍ଚ ଏଇଟା କୋଉଠି ଅଛି ଆଇସିଏଆର ଅଣ୍ଡରରେ ଇଣ୍ଡିଆନ କାଉନସିଲ ଅଫ ଆଗ୍ରିକଲଚରାଲ ରିସର୍ଚ୍ଚ ଆମର ଦେଖ ଆଇସିଏଆର ତାପରେ ତମର ସିଏସଆଇଆର ये सब रिसर्च इन्स्टिट्यूट यार बहुत सारा संस्थार माने इन्स्टिट्यूट बहुत जगह अच्छी है विभिन्न जिनस को नहीं जेनेटिक रिसोर्स ऊपर प्लांट जेनेटिक रिसोर्स ऊपर एटा कोट अछि न्यू दिल्ली एटा पके न्यूज को बेसिस करी मैच करके आउ तीनटा प्लस एटा पके दियो तो एटा जेनेटिक रिसोर्स सेंती आईसीएआर रो सीएसआईआर रो ओडिसा रे कोन अछि एटा आपन को रहला टैक्स डायरेक्ट पकांत गूगल रे चैट जीपीटी रे सीएसआईआर इंस्टीट्यूट इन ओडिसा आईसीएआर इंस्टीट्यूट इन ओडिसा जोटा देबे ताको टिके मन रखिबे एटा पके दी पारे आउ एतिरे कोन रहला देखନ୍ତୁ बोरजोली साइट इन सोनितपुर डिस्ट्रिक्ट आसाम रो तो एठी मन रखिबे कि एटा आसाम रो एटा को करा हैछि और बायोडायवर्सिटी हेरिटेज साइट एठी आपन को टैक्स रहला ओडिसा रो चारटा साइट को दिया हैछि आ गोटे साइट प्रपोज्ड अछि हैला आ एटा को ईयर रे मो हिंट दे दोछि माने मंडासारू हमरो महेंद्रगिरी ए सब एमती हे कि चारटा साइट को करा हैछि एटा टैक्स रहला आपन एटा अपडेट करिवे डोंट थिंक कि मु सब किछि गोटे वीडियो प्रोवाइड कर देबी आ आपन को किछि करिया पड़िबनी सेटा भूल एटा आपन टी सर्च करिकि अपडेट करिवे तो चारटा बायोडायवर्सिटी साइट फ्रॉम ओडिसा विथ ईयर को ईयर हैला रहला तापरे इंडियन नावल शिप ट्रिकंड मिशन डिप्लॉयड स्टील्थ फ्रैगेट ऑफ इंडियन नेवी ऑपरेटिंग गल्फ ऑफ एडेन कोठी देखिबे रेस्पोंडेड स्विफ्टली टू पायरेसी अटेम्प्ट टू एमवी गोल्डन आर्सेनल एते दरकार नै तो कथा लाइव कि स्टील्थ फ्रैगेट होची इंडियन नावल शिप एटा डिफेंस रो न्यूज़ हमरो डिफेंस पूरा सिलेबस रे अछि तो एटा मन रखिबे ट्रिकंड गल्फ ऑफ एडेन कोटा हमें जानि छे मिडिल ईस्ट एटा हला अफ्रीका एटा हॉर्न आछि अफ्रीका रो एमती हैला तापरे एमती सॉरी एंड अफ्रीका रो हॉर्न एठी आसिला अरब कंट्रीज आसिला एठी एमती आसिकरी इंडिया एमती आसी हां कि नै तो एठी हमर एटा कोन चलछि स्टेट ऑफ हॉर्मुज बा पर्शियन गल्फ एटा अछि पर्शियन गल्फ तो एठी आसीबो एटा होछि गल्फ ऑफ एडेन हैला तो एपटटा तो रेड सी सेठी अछि गल्फ ऑफ एडेन अछि तो एटा टिके मैप वर्क टा करिवे ता साइड रे के कंट्रीज तो सेटा गल्फ ऑफ एडेन
ସେଠି ନାଭାଲ ସିପ୍ ତ୍ରିକନ୍ ସେ ତାକୁ ସକ୍ସେସଫୁଲି ଇଏ କରିଛି। ଏଇଟା ଗୋଟେ ଗଲା। ଦେନ୍ ଡିଜିଟାଲ ଇଣ୍ଡିଆ ଭାସିନି ଡିଭିଜନ। ଭାସିନି ଏଟା ଏସବୁ ପୂର୍ବ ଥର ପଡିଥିଲା ଭାସିନି ଉପରେ। ଏଇଟା କଣ ପାଇଁ? ଭାସିନି ଆମର ଏଆଇ ସହିତ ଜଡିତ, ଇ ଗଭର୍ନାନ୍ସ ସହିତ ଜଡିତ। ତ ସେଥିପାଇଁ ଆମର ଯେହେତୁ ସିଲାବସରେ ଅଛି ଇ ଗଭର୍ନାନ୍ସ, ତ ଏଇଟା ପଡିଗଲା। ତ ଏଇଟା ସେଥିପାଇଁ ଏମିତିଆ ଉପରେ ଦେଉଥିବେ ହେଲା। ତ ସେମିତି ଆମର କିଛି ଆଦିବାନୀ, ଆଦିବାନୀ କଣ ନ୍ୟୁଜରେ ଏଇଟା ପଡିବ ବୋଲି ମତେ ଲାଗୁଛି। ଓସିଏସ୍ ରେ ଭାବୁଥିଲି ପଡିବ, ପଡିନି। ତ ଏଥିରେ ଏସ୍ ରେ ପଡିଯାଇପାରିବ। ହ୍ୱାଟ ଇଜ ଆଦିବାନୀ ସେଟା ଟିକେ ଦେଖନ୍ତୁ। ମାନେ ଆଦିବାସୀ ମାନଙ୍କର ଟ୍ରାଇବାଲ ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କ ଲାଙ୍ଗୁଏଜ ପ୍ରିଜର୍ଭ ପାଇଁ ଇଏ ଗୋଟେ ଏଆଇ ଟୁଲ। ଆଉ ସେମାନଙ୍କର ଲାଙ୍ଗୁଏଜ ଅଲଗା ଲାଙ୍ଗୁଏଜ ବୁଝିବା ପାଇଁ ତ ଏଇଟା କରାହେଇଛି। ଏଇଟା ଦେଖନ୍ତୁ ଏଆଇ ର ଆପ୍ଲିକେସନ। ନ୍ୟାସନାଲ କନଫରେନ୍ସ ଅନ ଇ ଗଭର୍ନାନ୍ସ ରେ ଡିଜିଟାଲ ଇଣ୍ଡିଆ ଅଧିକାଂଶ ଷ୍ଟ୍ରଙ୍ଗ ପ୍ରେଜେନ୍ସ କଲା। ତ ନ୍ୟାସନାଲ କନଫରେନ୍ସ ଅନ ଇ ଗଭର୍ନାନ୍ସ କୋଉଠି ହଉଛି ସେଇଟାକୁ ଦେଖିବାର ଅଛି। ଓକେ, କୋଉଠି ହଉଛି? ରାଜସ୍ଥାନରେ। ଇ ଗଭର୍ନାନ୍ସ ନ୍ୟାସନାଲ କନଫରେନ୍ସ ରାଜସ୍ଥାନରେ ହେଇଛି। ତ ସେଥିରେ ଭାସିନି ଡିଭିଜନ ଡିଜିଟାଲ ଇଣ୍ଡିଆର କରୁଛି। ତ ଡିଜିଟାଲ ଇଣ୍ଡିଆ ଆମର କୋଉ ଏଇଟା ଆମେ ଦେଖିଲେ 15 ବର୍ଷ ହେଇଯାଇଛି। ତାର କୋଉଠି କଣ ଫାଷ୍ଟ ରୁ ଏଟା ଷ୍ଟାର୍ଟ କରି ଏଟା ମନେ ପକେଇଦେବେ। ମିନିଷ୍ଟ୍ରି ଅଫ ଇନଫରମେସନ ଆଣ୍ଡ ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫରମେସନ ଟେକ୍ନୋଲୋଜି ଏଇ ଅଣ୍ଡରରେ ଅଛି। ଏଇଟା ଶ୍ରୁତ ଲେଖ ଭାସିନି ଏଆଇ ପାୱାର ରିଅଲ ଟାଇମ ସ୍ପିଚ ଟୁ ଟେକ୍ସଟ ସଲ୍ୟୁସନ ମିସ୍ ଆଉ ମାନେ ମ୍ୟାଚ୍ କରିକି ଦେଇପାରେ। ସୂତ୍ର ଲେଖ ତାପରେ ଅମିତାଭ ନାଗ ସିଇଓ ଅଫ ଡିଜିଟାଲ ଇଣ୍ଡିଆ ଭାସିନି ଡିଭିଜନ ହେଲା। ଅମିତାଭ ନାଗ ଏଇଟା ମନେ ରଖିବା କି ଦରକାର ନାହିଁ, ବଟ୍ ଦିସ୍ ଇଜ ସୂତ୍ର ଲେଖ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ କନଫରେନ୍ସ ଅନ ଇଲେକ୍ଟ୍ରିକ ମୋବିଲିଟି, ଇଲେକ୍ଟ୍ରିକ ମୋବିଲିଟି କୋଉଟା? ଇଭି ଗାଡି ଯୋଉଟା ଆମର। ଓକେ, ସେ ତାରି ଅଣ୍ଡରରେ ସବୁ ଆସୁଛି। ବିଲ୍ଡିଂ ଇଣ୍ଡିଆ ଆଣ୍ଡ ଇଲେକ୍ଟ୍ରିକ ମୋବିଲିଟି ହବ୍ ଫର ବିକଶିତ ଭାରତ, ତା ଥିମ୍ ଟା ହଉଛି ଏଇଟା। ଦିଲ୍ଲୀରେ ହେଇଛି ଏଇଟା ଗଲା। ତାପରେ ନ୍ୟାସନାଲ ଗ୍ରୀନ ହାଇଡ୍ରୋଜେନ ମିଶନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେତେଟା ମିଶନ ସେଟା ମନେ ରଖିବେ, ଇୟର ସହିତ ତାର ଟାର୍ଗେଟ ବଗେରା କଣ ଦେଖନ୍ତୁ। ଏଇଟା ଆପଣ ଟିକେ ଏଇଟା ଦେଖିବେ କଣ ହାଇଡ୍ରୋଜେନ ମିଶନ, ଏଇଟା ଗଲା ମୁଁ କହିଲି। ତାପରେ ହେଲା ଆମର ଏଆଇ ମିଶନ କଣ ଅଛି। ତାପରେ ଆଉ ଗୋଟେ ହବ ଆମର କ୍ୱାଣ୍ଟମ କମ୍ପ୍ୟୁଟିଂ ମିଶନ କଣ ଅଛି। ଆଉ ଏତିକି ହିଁ ଅଛି। ଆଉ କିଛିଟା ଯାହା ଅଛି ମୁଁ କହିଦେବି ହେଲା। ତ ଏଇଗୁରା ସବୁ ଆମର ରହିଲା ତାର ମିଶନ ଉପରେ ଟିକେ ଦେଖିଦିଅନ୍ତୁ। ଆପ୍ରୁଭଡ ଜାନୁଆରୀ 2023 ରେ ଆସିଛି। ଏଇଟା ମନେ ରଖିବେ, ଜାନୁଆରୀ 2023 ରେ। ଆଉଟଲେଟ 19,744 କ୍ରୋର। ଓକେ, ଇଣ୍ଡିଆର ଗ୍ଲୋବାଲ ହବ୍ ଫର ଏଇଟା କରିବା ପାଇଁ ଆଜି। ଏଥିରେ ମାନେ ଇଣ୍ଡିଆକୁ ହାଇଡ୍ରୋଜେନ ପ୍ରଡକ୍ସନ, ୟୁଟିଲାଇଜେସନ ଆଉ ଏକ୍ସପୋର୍ଟ, ଏଇଟା ତିନିଟା ପ୍ରଡ୍ୟୁସ କରିବା। ଯାହା ପ୍ରଡ୍ୟୁସ କରିବା ତାକୁ ନିଜେ ୟୁଟିଲାଇଜ କରିବାର କାପାସିଟି, ଆଉ ତା ସହିତ କିଛି ବଞ୍ଚେଇକି ତାକୁ ଏକ୍ସପୋର୍ଟ କରିବା ଚକ୍କରରେ ଗ୍ଲୋବାଲ ହବ୍ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ ରିଗାର୍ଡିଂ କିଛି ବି ନ୍ୟୁଜକୁ ଆଖି ଆଗରେ ରଖିଦେବେ। ଓକେ, ସେଇଟାକୁ କଭର କରିବେ। ଏଥିରେ ଗୋଟେ ସାଇଟ ପ୍ରୋଗ୍ରାମ ଅଛି ଦେଖନ୍ତୁ, ଷ୍ଟ୍ରାଟେଜିକ ଇଣ୍ଟରଭେନ୍ସନ୍ସ ଫର ଗ୍ରୀନ ହାଇଡ୍ରୋଜେନ ଟ୍ରାନଜିସନ। ହାଇଡ୍ରୋଜେନ ତ ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କଣ ଦେଖନ୍ତୁ। ଯାହା ବି ଆମେ ପ୍ରଡ୍ୟୁସ କରୁଛେ ହାଇଡ୍ରୋଜେନ, ତା ପଛରେ ପାୱାର ଦରକାର। କେମିତି? ହାଇଡ୍ରୋଜେନ କୋଉଠୁ ପ୍ରଡ୍ୟୁସ ହଉଛି? ଆମର H2O ୱାଟରକୁ ଭାଙ୍ଗିଲେ ହାଇଡ୍ରୋଜେନ ହବ। O2 ଟା ଆମେ ଆଟମୋସ୍ଫିୟରକୁ ଛାଡିଦବା। ତ ଡୁଆଲ ବେନିଫିଟ, ଆମେ ହାଇଡ୍ରୋଜେନ ବି ପାଇଲେ, ତାକୁ ଫୁଏଲ ଭାବେ ୟୁଜ କରିପାରିବା। ଅକ୍ସିଜେନ ଆମର ମାନେ ବଢିଲା ଏୟାରରେ ତ ଗଲା। ତ ଏଇ H2O ଯୋଉ ବଣ୍ଡକୁ ଭାଙ୍ଗିବା ପାଇଁ ଆକୁ ଦରକାର କଣ? ଇଲେକ୍ଟ୍ରିସିଟି। ଏଇ ଇଲେକ୍ଟ୍ରିସିଟି ଟା କୋଉଠୁ ଆଣିବା? ଯଦି ଆମେ ଗ୍ରୀନ ସୋର୍ସ ରୁ ଆଣିବା ବା ରିନ୍ୟୁଏବଲ ଏନର୍ଜି, ତାକୁ କହିବା ଏଇଟା ଗ୍ରୀନ ହାଇଡ୍ରୋଜେନ। ଯଦି ଏଇଟା ଆମେ ସେ ଫସିଲ ଫୁଏଲ କୋଇଲା ଜାଳିକିରି ଇଲେକ୍ଟ୍ରିସିଟି କୋଲରୁ ଆଣିବା, ତାହେଲେ ଏଇଟା ହେଇଯିବ ଗ୍ରେ ହାଇଡ୍ରୋଜେନ। ଏଇଟା ଆମକୁ ଦରକାର ନାହିଁ, ଆମକୁ ଗ୍ରୀନ ହାଇଡ୍ରୋଜେନ ଦରକାର। ଓକେ, ତ ସେଥିପାଇଁ ଏଇଟା ଆମକୁ ଗ୍ରୀନ ହାଇଡ୍ରୋଜେନ କହୁଛନ୍ତି। ଏଇଟାକୁ ଦେଖନ୍ତୁ, ଏଇଟା ଟ୍ରାନଜିସନ ସାଇଟ୍ ପ୍ରୋଗ୍ରାମ ଅଛି। 2023 ରେ ଏଇଟା ଲଞ୍ଚ କରାହେଇଛି। ଆଉ ଷ୍ଟ୍ରାଟେଜିକ ପ୍ରୋଗ୍ରାମ ପ୍ରୋଭାଇଡ ଫାଇନାନ୍ସିଆଲ ସପୋର୍ଟ ଫର ଏଇଟା ଏସିଏମଇ। ଏଇଟା ଆମର କିଛି ଦରକାର ନାହିଁ। ଆମର ଏଇ ଦିଟା ଭିତରେ ଗୋଟେ ଚୁକ୍ତି ହେଇଛି ଏବେ, ଏସିଏମଇ ଇଣ୍ଡିଆ ଆଉ ଆଇଏଚଆଇ ଜାପାନ ଭିତରେ। ସେ ଗ୍ରୀନ ହାଇଡ୍ରୋଜେନ ସପୋର୍ଟ କରିବେ ସେଥିରେ। ତ ଏସବୁ ବେଶୀ ଦରକାର ନାହିଁ। ତ ଏଇଟା ବେସିକଟା ମନେ ରଖନ୍ତୁ ହେଲା। ତାପରେ ନେସନ ୱାଇଡ ଲଞ୍ଚ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ, ଏଇଟା ମୁଁ ପୂର୍ବ ଭିଡ଼ିଓରେ କରିଛି। ବିକଶିତ ଭାରତ ମାନେ ଭିବିଜି ରାମଜି, ଭିବିଜି ରାମଜି ହେଲା। ଏଇଟା ମନରେଗା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ଏ ସ୍କିମ୍କୁ ଏଇଟା କରୁଛି ରିପ୍ଲେସ୍। ଏଇଟା ଇମ୍ପୋର୍ଟାଣ୍ଟ। ଆର କଣ ସବୁ ଫୋକସ୍ ଏଇଟା ଦେଖନ୍ତୁ, ଏଇଠି ଟିକେ ଡିଟେଲଟା ଦେଇଛି ହେଲା। ଏଇଟା ଏକ୍ଜାମରେ ପଡ଼ିଯାଇପାରେ। ଆନ୍ଧ୍ରପ୍ରଦେଶରୁ ଏଇଟା ଲଞ୍ଚ ହେଲା। ପୁରା ଅଲ୍ ଓଭର ଇଣ୍ଡିଆରେ ହବ, କିନ୍ତୁ ତାକୁ ଇନାଗୁରେଟ୍ କଲେ ଯାଇକି ଆନ୍ଧ୍ରପ୍ରଦେଶରୁ ତିରୁପତି ଡିଷ୍ଟ୍ରିକ୍ଟ, ଏଇଟା ମନେ ରଖିବେ। ତାପରେ ଏଇଟାର ବେସିକ ହେଲା 1.51 ଲାख କ୍ରୋର ଫାଷ୍ଟ ଇୟର ପାଇଁ ଟାର୍ଗେଟ କରାଯାଇଛି। ଆଉ ତା ଦେହରୁ ଟୋଟାଲ ଟାର୍ଗେଟ 7.5 ଲାख କ୍ରୋର 5 ବର୍ଷରେ। ଆଉ ଏଇ ବର୍ଷ 1.51 ଲାख କ୍ରୋର ହେଲା, 1.5 ଲକ୍ଷ ପାଖାପାଖି। ଏଇଟା ମନେ ରଖିଲେ। ତାପରେ ଦେଖନ୍ତୁ 5 ବର୍ଷ ପାଇଁ 1.5, 15 ଇଣ୍ଟୁ 5 କେତେ? 7.5 କି ନାହିଁ, ପ୍ରତି ବର୍ଷ 1.5 ଲେଖା ସେ ଦେବେ, ତାର ଅର୍ଥ ହେଲା। ଲିଗାଲ ଗ୍ୟାରେଣ୍ଟି, ଏଇଟା ଆମର ୱାର୍କ ୱିଦିନ 15 ଡେ। ତମେ ଧର ଏଇଟା କୋଉ ଆମର ୱାର୍କ ଯୋଉ ଏମ୍ପ୍ଲୟ ବା ଏମ୍ପ୍ଲୟମେଣ୍ଟ ଦି ପ୍ରକାର ଥାଏ। ଗୋଟେ ହଉଛି ସାଲାରୀ ଆଉ ଗୋଟେ ହଉଛି ୱେଜ।
ୱେଜ୍ ମାନେ ମଜୁରୀ, ଦିନ ମଜୁରୀ, ସାଲାରୀ ହେଉଛି ଦରମା। ତମେ ଗୋଟେ ଫର୍ମାଲ ଜବ୍ କଲ, ପ୍ରାଇଭେଟରେ ଜବ୍ କଲ, ଦରମା ପାଇବ। କିନ୍ତୁ ଜଣଙ୍କ ଜାଗାରେ ଯେ ଖଟିବ ସେଇଟା ହେଉଛି ୱେଜ୍ ହେଲା। ତ ସେଇଟା ମନେକର ଏଇଟା ୱେଜ୍ ବାଲା ହେଲା, ଏଇଟା ସାଲାରୀ ବାଲା ନୁହେଁ, ଏଠି ଯାହା ପାଇବ ୱେଜ୍ ବାଲା କହିବେ। ତ ଏଇଟାକୁ ଯଦି ଜଣେ ଗୋଟେ ବେରୋଜଗାର ଅଛି, ସିଏ ଚାହୁଁଛି ମନରେଗା ଅଣ୍ଡରରେ ଜବ୍ ପାଇବା ପାଇଁ, ସେ ଆପ୍ଲାଏ କଲା, 15 ଦିନ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଜବ୍ ନ ଦବ, ତାକୁ ଅନଏମ୍ପ୍ଲୟମେଣ୍ଟ ଆଲାଉଏନ୍ସ ଦିଆଯିବ। ଓକେ, ସେଥିପାଇଁ କୁହାହଉଛି ଏଇଟା ରାଇଟ୍ ବେସ୍ଡ ହେଲା। ଏଇଟା କୋଉ ଡିପିଏସ୍ପି ଅଣ୍ଡରରେ ଆସୁଛି, ଏଇଟା ଆପଣ କହିକିରି ମତେ ବତେଇବେ ଆର କମେଣ୍ଟରେ। ଓକେ, ଏଇଟା ଗୋଟେ ଆପଣଙ୍କୁ ଟ୍ୟାକ୍ସ, ଦୁଇଟା ଟ୍ୟାକ୍ସ ଦିଆହେଲା, ସେଟା କରନ୍ତୁ। ତାପରେ ଏକ୍ସପେଣ୍ଡିଚର ଆଜି ଇନକ୍ରିଜ 6% to 9%। ଆର ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଯୋଉ ଅଫିସିଆଲ ଲେବୁଲରେ ଆର କାମ ହଉଛି, ଆକୁ 9% ଗଭର୍ଣ୍ଣମେଣ୍ଟ ଆକୁ ଦେଲା। ତାପରେ ଭିଲେଜ ଡିସିସନ ଇନ ଦ ଭିଲେଜେସ୍ ଡିସିସନ ଗ୍ରାମ ସଭା ନବ। ଆମ ଗାଁରେ କୋଉ କାମ ହବ, କୋଉ କାମ ହବ, ସେଟା ଗ୍ରାମ ସଭାକୁ ପାୱାର କରାଯାଇଛି, ଏଇଟା ଗୋଟେ। ଆଉ ପଞ୍ଚାୟତ ଇଣ୍ଟୁ ଏ ବି ସି କାଟେଗୋରୀ ଡିଭାଇଡ କରିକି ମୋର ଫଣ୍ଡକୁ, ଯିଏ ବ୍ୟାକୱାର୍ଡ ଅଛନ୍ତି ତାକୁ ସି ଏ କାଟେଗୋରୀରେ ଅଧିକ ପଇସା ଦବା, ଏମିତି ସବୁ ପ୍ରୋଭିଜନ ଅଛି ହେଲା। ତାପରେ 100 ଦିନ ବଦଳରେ ମନରେଗାରେ ଥିଲା 100 ଦିନ, ଏଟା 125 ଡେ ର ୱାର୍କ ପ୍ରୋଭାଇଡ କରାଯିବ 365 ଗୋଟେ ବର୍ଷ ଭିତରେ ହେଲା, ଏଇଟା ଗୋଟେ। ତାପରେ ଇନ୍ 9 ନମ୍ବର, ଇନ୍ ଏରୋସ୍ପେସ୍ ସେକ୍ଟର ବାଇ ମେଟାଲିକ ଷ୍ଟ୍ରକ୍ଚର କ୍ୟାନ୍ ବି ୟୁଜ୍ଡ with a steel side serving as the load bearing component while the Inconel side provides high temperature resistance। ଏତେ ଡିଫିକଲ୍ଟ ଯେ ପିଲାଙ୍କୁ କିଛି ବୁଝାପଡୁନଥିବ, କିଛି ଦେଖନ୍ତୁ କେତେ ଇଜି ନ୍ୟୁଜ୍। ଆମେ ଦେଖିଛେ ଗୋଟେ ରକେଟ ଯାଉଛି ଆମର କୋଉଠି ସ୍ପେସ୍ କୁ ଯାଉଛି, ଠିକ ଅଛି। ସେ ବାହାର ସାଇଡ୍ ପୁରା ଜଳି ଯାଉଛି ନିଆଁ ଲାଗିକି ହେଲା। ତ ଏଇଟା ଆମର ଆଲୁମିନିୟମ ଷ୍ଟିଲରେ ତିଆରି ହେଇଥାଏ ଖାସ କରି ବଡିଟା, କିନ୍ତୁ ବାହାରେ ଯୋଉ ଜିନିଷଟା ଜଳେ ସେଟା ବେସିକ ଆଲୁମିନିୟମ ବି ତରଳେଇ ଦବ। ସେଥିପାଇଁ ଗୋଟେ କମ୍ପାଉଣ୍ଡ ଦିଆଯାଏ ଇନକୋନେଲ। ମୁଁ ବି ଜାଣିନଥିଲି, ମୁଁ ନ୍ୟୁଜରୁ ମନେ ରଖିଲି, କିନ୍ତୁ ମୁଁ ଯଦି ବୁଝିଛି, ମୁଁ ରକେଟରେ ମୋ ମାଇଣ୍ଡକୁ ଆସିଲା କି ଏତେ ହିଟ୍ ରେଜିଷ୍ଟାନ୍ସ କେମିତି କରୁଛି। ଟଙ୍ଗଷ୍ଟନ ବଗେରା ୟୁଜ କରିପାରିବ, ବଟ୍ ଟଙ୍ଗଷ୍ଟନ ହେରିକା ୱେଟ୍ ବଢେଇ ଦବ, ସେଥିପାଇଁ ଆମେ ୟୁଜ କରିପାରିବାନି। ଇଏ ଲାଇଟ୍ ୱେଟ୍ ହେଇଥିବ ଆଉ ହାଇ ହିଟ୍ ରେଜିଷ୍ଟାନ୍ସ ହେଇଥିବ, ତ ସେଥିପାଇଁ ଏଇଟା ହେଲା ଇନକୋନେଲ, ଆମେ ଗୋଟେ ମନେ ରଖିଦବା, ଠିକ ଅଛି। ଏରୋସ୍ପେସ୍ ସେକ୍ଟରରେ ଇନକୋନେଲ ୟୁଜ ହଉଛି ବାଇ ମେଟାଲିକ, ଦିଟା ମେଟାଲର ମିଶ୍ରଣ। କଣ, ଗୋଟେ ହେଲା ଷ୍ଟିଲ ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ଇନକୋନେଲ। ଷ୍ଟିଲ ଲୋଡ ନବ, ହେଭି ଲୋଡ, ଯୋଉ ପ୍ରେସର, ଯୋଉ ଏୟାର ପ୍ରେସରକୁ ବିୟର କରିଦବ। ଇନକୋନେଲ ଟେମ୍ପରେଚରକୁ ବିୟର କରିଦବ, ସରିଲା। ତାପରେ ଭାରତ ଟେକ୍ସ 2026, ଇଣ୍ଡିଆର ଲାର୍ଜେଷ୍ଟ ଗ୍ଲୋବାଲ ଟେକ୍ସଟାଇଲ ଇଭେଣ୍ଟ। 14ରୁ 17 ଜୁଲାଇ ହବ, ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ ହବାର ଥିଲା। ଏଇଠି ଗୋଟେ ଜିନିଷ ଆମର ପ୍ରାଇମ ମିନିଷ୍ଟର କହିଛନ୍ତି 5F ଭିଜନ ଫର ଟେକ୍ସଟାଇଲ୍ସ ହେଲା, ସେ ଆଣିଛନ୍ତି। ଏଥିରେ ସେ କହିଛନ୍ତି, ଦେଖ 5F କଣ କଣ, ଏଇଟା ଭଲ ମାନେ ଟର୍ମ ଶୁଣିବାକୁ ଭଲ ଲାଗେ। ଦେଖ, ଫାର୍ମ ରୁ ପ୍ରଡ୍ୟୁସ ହେଲା ଫାଇବର, ଫାଇବର ଟୁ ଗଲା, ଫାଇବର ପ୍ରଡ୍ୟୁସ ହେଇଗଲା ଫ୍ୟାକ୍ଟ୍ରିକୁ, ଫ୍ୟାକ୍ଟ୍ରିରେ ଡ୍ରେସ୍ ତିଆରି ହେଇକି ସେ ଗଲା ଫ୍ୟାସନକୁ, ଫ୍ୟାସନ ଗଲା ଫରେନକୁ ଏକ୍ସପୋର୍ଟ। 5F ହେଇଗଲା ଭିଜନ ହେଲା। ଏଇଟା ବାସ୍ ଖାଲି କାଳେ ପଡିଯାଇପାରେ, କୋଉ ଗୋଟେ 5F ଭିଜନର ପାର୍ଟ ନୁହେଁ କରି ପକେଇ ଦେଇପାରେ, ତ ସେଇଟା ଟିକେ ଦେଖିଦେବେ ହେଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଆୱାର୍ଡ, ବାଲ ପୁରସ୍କାର এটা ଆୱାର୍ଡ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସଟ୍ରାଅର୍ଡିନାରୀ ଆଚିଭମେଣ୍ଟ ଅଫ ଚିଲଡ୍ରେନ୍ ଏଜ୍, କେତେ ଏଜ୍ ଭିତରେ ବାଲ ପୁରସ୍କାର, କାହାକୁ ଏଠି ବାଲ କାହାକୁ କହିବା, ଛୁଆ 5 ରୁ 18 ଇୟର, 0 ରୁ 4 ଇନକ୍ଲୁଡ ନାହାନ୍ତି ହେଲା, 0 ରୁ 5, 5 ରୁ 18 ଇନକ୍ଲୁଡ ଅଛନ୍ତି। ଏକ୍ସିଲେନ୍ସ ଇନ୍ ଦ ଫିଲ୍ଡ ଅଫ ସ୍ପୋର୍ଟସ, ସୋସିଆଲ ସର୍ଭିସ, ସାଇନ୍ସ ଟେକ୍ନୋଲୋଜି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଏନଭାରନମେଣ୍ଟ, ଆର୍ଟ ଆଣ୍ଡ କଲଚର। 1 2 3 4 5ଟା କାଟେଗୋରୀ ଥିଲା, 5 ରୁ 18। who have exhibited an extreme degree of bravery ପାଇଁ ବି ଗୋଟେ ଅଛି, 6ଟା କାଟେଗୋରୀ ହେଲା। ଏନି ସିଟିଜେନ, ସ୍କୁଲ, ଇନଷ୍ଟିଟ୍ୟୁସନ, ତାକୁ କିଏ ନୋମିନେଟ କରିପାରିବ, ତାଙ୍କ ନାଁ ସିଟିଜେନ ନିଜେ ଦେଇପାରିବେ। ସ୍କୁଲ, ଇନଷ୍ଟିଟ୍ୟୁସନ ଅର ଅର୍ଗାନାଇଜେସନ କ୍ୟାନ୍ ନୋମିନେଟ, ଦେଇପାରିବ, ତାଙ୍କ ଅଣ୍ଡରରେ ଯୋଉ ଯାହାକୁ ନଲେଜ ଅଛି ସେ ଦେଇପାରିବ। ଚିଲଡ୍ରେନ ନିଜେ ବି ଆପ୍ଲାଏ କରିପାରିବେ ନିଜ ପାଇଁ ହେଲା, ଏଇଟା ମନେ ରଖିଲେ, ଏଇଟା ଇମ୍ପୋର୍ଟାଣ୍ଟ, ପକେଇ ଦେଇପାରେ। ତାପରେ ମାନସ, ମାନସ ମତେ ପଢୁ ପଢୁ ଲାଗୁଛି କି ଏଇଟା କିଛି ଗୋଟେ ଥିବ, ଆମର ମାନସ ରିଲେଟେଡ ନ୍ୟୁଜଟା ପୂର୍ବ ଇଏରେ କହିଥିଲି। ଏଠି କିନ୍ତୁ ମାନସ ହଉଛି ମାଦକ ପଦାର୍ଥ ନିଷେଧ ଆସୂଚନା କେନ୍ଦ୍ର। ମାଦକ ପଦାର୍ଥ ଏମ ରହିଲେ ମାଦକ ପଦାର୍ଥ ନିଷେଧକ ଆସୂଚନା କେନ୍ଦ୍ର। ଆର ମାନେ କଣ, ମାଦକ ପଦାର୍ଥ ମାନେ 18 ଜୁଲାଇ 2024 ରୁ ଆସିଲାଣି। ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଆମର ଅଛି, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଅଣ୍ଡର ହେଲା, ସିଏ ଏଟାକୁ କରେ, ଆଉ କରିଛି ଡିଜିଟାଲ ଇଣ୍ଡିଆ କର୍ପୋରେସନ ସହିତ ମିଶିକି ମାଦକ ପଦାର୍ଥକୁ, ଡ୍ରଗ୍ସକୁ କଣ୍ଟ୍ରୋଲ କରିବା ପାଇଁ। ଏଥିରେ ଡିଜିଟାଲି ସବୁ ଯିଏ ପାଇଛନ୍ତି ତାଙ୍କ ନାଁ ରହିବ, କରିବ, ଏସବୁ ଜିନିଷ ପ୍ରୋଭାଇଡ କରିବା ପାଇଁ ହେଇଛି ମାନସ, ଏଇଟା ମନେ ରଖନ୍ତୁ ହେଲା। କଣ ସବୁ ହେଲା ଦେଖନ୍ତୁ, ଡ୍ରଗ ରିଲେଟେଡ ଆକ୍ଟିଭିଟିଜ ପାଇଁ ଇଣ୍ଡିଆର ଫାର୍ଷ୍ଟ କମ୍ପ୍ରେହେନ୍ସିଭ ରିପୋର୍ଟ ଅନ୍ ମାଗ୍ନିଚ୍ୟୁଡ ଅଫ ସବଷ୍ଟାନ୍ସ ଆବ୍ୟୁଜ ଇନ୍ ଇଣ୍ଡିଆ 2019, ହେଲ୍ପଲାଇନ ନମ୍ବର 1933। ଏତେ ସବୁ ଏତେ ନ୍ୟୁଜ ଦରକାର ନାହିଁ, ବାସ୍ ମୁଁ ଖାଲି ଦେଇଦେଇଛି ଗୋଟେ ଇନଫର୍ମେସନ ପାଇଁ। ଥାର୍ଡ ଗ୍ଲୋବାଲ କନଫରେନ୍ସ କନକ୍ଲେଭ ଅନ୍ ପ୍ଲାଷ୍ଟିକ ରିସାଇକ୍ଲିଂ ଆଣ୍ଡ ସଷ୍ଟେନେବିଲିଟି, এটা এনভায়রনমেন্ট নিউজ, এটা ইম্পর্টান্ট ସେଥିପାଇଁ। ସଷ୍ଟେନେବିଲିଟି, ପ୍ଲାଷ୍ଟିକର ରିସାଇକ୍ଲିଂ ସଷ୍ଟେନେବଲ ଉପରେ ହେଇଛି ହେଲା।
থার্ड ग्लोबल कन्फरेन्स एटा कोठी हिची तो एटा मन रखिबे हमर न्यू दिल्ली रे हिची भारत मंडपम सेठी हिची ସେଥିରେ ବେଶୀ କିଛି ଜାଣିବାର ନାହିଁ ଆମର ଗୋଟେ ଖାଲି ମନେ ରଖିବାର ଅଛି ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଆମର ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ କେବେ ଆସିଛି 2016 ଆସିଛି 2022 ତାକୁ ରିଭାଇଜ କରାଯାଇଛି ପୁଣି 2026 ଏବେ ରିସେଣ୍ଟଲି ଆସିଛି ଏଇ ସବୁ ଜିନିଷ ଅଛି ତ ସେଥିରେ ଗୋଟେ ମନେ ରଖିବାର ଅଛି ୟୁଏନ୍ ଗ୍ଲୋବାଲ ପ୍ଲାଷ୍ଟିକ ଟ୍ରିଟି ଗୋଟେ ଅଛି ଏଇଟା 2022 ଆସିଛି ହେଲା ମାର୍ଚ୍ଚ 2022 ଆସିଛି ଏଇଟା ଲିଗାଲି ବାଇଣ୍ଡିଂ ମାନେ ଯିଏ ତାକୁ କଲା ରାଟିଫାଏ କଲା ଯିଏ ସାଇନ୍ କଲା ତାର ଯାହା ଟାର୍ଗେଟ ବାଇଣ୍ଡ ହେଲା ଏଇଟା କରିବାକୁ ପଡିବ ଆଉ ଇଏ ପ୍ଲାଷ୍ଟିକ ର ଲାଇଫ ସାଇକେଲ ଉପରେ ଫୋକସ କରେ ଲାଇଫ ସାଇକେଲ ମାନେ ପ୍ରଡକ୍ସନ ଗଲା ୟୁଜ ଗଲା ରିସାଇକ୍ଲିଂ ବା ୱେଷ୍ଟ ଗଲା ରିସାଇକ୍ଲିଂ ପ୍ରଡକ୍ସନ ଏମିତି ଫୁଲ ଲାଇଫ ସାଇକେଲ ଉପରେ ଫୋକସ କରେ ହେଲା ଏଇଟା ଗୋଟେ ମନେ ରଖିବେ ଦେନ୍ ରହିଲା ଆମର ସର୍କୁଲାର ଇକୋନୋମି ମାନେ କଣ ମାନେ ଆମେ ୱେଷ୍ଟ କୁ କମେଇବା ମାନେ ଗୋଟେ ପ୍ରଡକ୍ସନ ହେଲା ପ୍ରଡକ୍ସନ ୟୁଜ ରୁ ଗଲା ୟୁଜ ରୁ ହେଲା ଯାହା ୟୁଜ ହେଇସାରିଲା ସେଟା ଗଲା ୱେଷ୍ଟ କୁ ଆମେ ରିସାଇକେଲ କରିବା ଏମିତି ଯେ ଚାଲିବ ଉପରେ ତାକୁ ସର୍କୁଲାର ଇକୋନୋମି କହିଲେ ତାର ଅର୍ଥ ୱେଷ୍ଟ କମିଲା ଓକେ ୱେଟ୍ ଗହମ ନ୍ୟୁଜ ଟା ଦେଇଛି ୱେଟ୍ ପ୍ରୋକ୍ୟୁରମେଣ୍ଟ ରୋଜ 70% ଏଗୁରା ଆମର କିଛି ଦରକାର ନାହିଁ ଦରକାର କଣ ଏଇଟା ଗୋଟେ ରବି କ୍ରପ ଆମର କ୍ରପ ଆମର ତିନିଟା ଗୋଟେ ହଉଛି ଖରିଫ ଆଉ ଗୋଟେ ହଉଛି ରବି ଆଉ ଗୋଟେ ହଉଛି ଜେଦ୍ ଟା ମନେ ରଖିବେ ଏଇଟା ହଉଛି ଆମର ହର୍ଟିକଲଚର ମୋଷ୍ଟଲି ଏଇଟା ହଉଛି ମାନେ ବର୍ଷା ଦିନିଆ ଯୋଉ ମଝି ଖରା ଦିନିଆ ଏଥିରେ କୁକୁମ୍ବର ପାଣି ଜାତୀୟ ଯେତେକ ଆମେ ଜାଣିଛେ ଯୋଉ ତମର ୱାଟରମେଲନ ଏସବୁ ଆଧରେ ଆସେ ଆଉ କିଛିଟା ଫ୍ଲୋରିକଲଚର ଏଇ ସବୁ ଯୋଉ ହର୍ଟିକଲଚର ଏସବୁ ଆସିବ ରବି ହଉଛି ଶୀତ ଦିନରେ ଯୋଉଟା ହୁଏ ସେଇଟା ହଉଛି ୱେଟ୍ ହଉଛି ମୁଖ୍ୟ ଆଉ କଣ ସବୁ ଅପଡେଟ କରିବେ ଖରିଫରେ ଧାନ ମେଜ ଏସବୁ ଆସିବ ଓକେ ସେଇଟା ଗଲା ତାର କଣ୍ଡିସନ କଣ ନା ସିଏ 16 ରୁ 21 ଡିଗ୍ରୀ ରବି ମାନେ ଟେମ୍ପରେଚର କମ 16 ରୁ 21 ଡିଗ୍ରୀ ହେଲା ତ 25 ଡିଗ୍ରୀ ଫର ରାଇପେନିଂ ଯେତେବେଳେ ପାଚିବା ବେଳକୁ ଖରା ଟିକେ ଏଇଟା ଅମଳ ହବ ଏଠି ମାନେ ସରି ବୁଣା ହବ ଅମଳ ହେଲା ବେଳକୁ ଟିକେ ଖରା ଫିଟି ଆସିବନି 25 ଡିଗ୍ରୀ ହେଇଯାଇଥିବ ସେତିକି ପାଖାପାଖି ଏଇଟା ଜାଣିଲେ ମଡରେଟ ରେନଫଲ ଶୀତ ଦିନ ତ ଏମିତିରେ ବି ରେନଫଲ ଆଣିଥିବ ଯେହେତୁ ଆରି ଭିତରେ ଇଏ ଅମଳ ଭିତରେ ଯୋଉ ଟିକେ ଖରା ଆସିଯାଇଥିବ ତ ମଡରେଟ ରେନଫଲ 75 ରୁ 100 ସେଣ୍ଟିମିଟର ଏଇଟା ଗଲା then thrives in well drained ଏଇଟା ଟିକେ important ହେଇଥିବ clay loam soil ଏଇଟା ଏଇଟା ଗଲା ପ୍ରଡକ୍ସନ ଏଇଟାକୁ ମନେ ରଖିବେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାର୍ଲଡ ର ହେଲା ଚାଇନା ଫାଷ୍ଟ ଆମର ଆଉ ଇଣ୍ଡିଆରେ ଉତ୍ତରପ୍ରଦେଶ ଫାଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ହିଁ ମୁଁ ନ୍ୟୁଜଟା ଇନକ୍ଲୁଡ କରିଥିଲି ଓକେ ଉତ୍ତରପ୍ରଦେଶ ହେଇଗଲା आर्मी चीफ अनवेल्स रोड मैप फॉर विजय फॉर फ्यूचर रेडी एटा बहुत इंपोर्टेंट डिफेंस न्यूज विजय रोड मैप फॉर फ्यूचर रेडी फोर्स विजय रो कौन फुल फॉर्म कौन विजन फॉर ट्रांसफॉर्मिंग इटसेल्फ इनटू ए टेक्नोलॉजिकली इनेबल्ड एजाइल तो ये सब होजी माने कि हमें ट्रांसफॉर्म करबा एजाइल और इंटीग्रेटेड फ्यूचर रेडी फोर्स तो एटा ଆମେ ଜାଣିଲେ ତ ଏଟା ବିଜୟର ରୋଡ ମ୍ୟାପ ଖାଲି ମନେ ରଖିଦେବେ ଆସିଛି ବୋଲି ହେଲା ଇଣ୍ଟିଗ୍ରେଟେଡ ମାନେ କଣ ଡିଫେନ୍ସରେ ମୁଁ ଏଟା କଭର କରିବି ଆମେ ଜାଣିଛେ ଆମର ଡିଫେନ୍ସ ରିଲେଟେଡ କଣ ଅଛି ସୁରକ୍ଷା ଫୋର୍ସ ଗୋଟେ ହଉଛି ଆର୍ମି ସ୍ଥଳଭାଗ ନେଭି ଜଳଭାଗ ଏୟାର ଫୋର୍ସ ଅଛି ଆଉ ଗୋଟେ ହେଲା ଆମର କୋଷ୍ଟ ଗାର୍ଡ ଅଛି ଏଇଟା ଆମେ ଜାଣିଲେ ତ ଇଏ ସବୁ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି କିନ୍ତୁ ଆମର ଏମିତି ଗୋଟେ ଜିନିଷ ଆସୁଛି ତାକୁ ବିଭିନ୍ନ ମାନେ ଫୋର୍ସ ଯଦି ମିଶିକି ଟ୍ୟାକେଲ କରନ୍ତେ ହୁଅନ୍ତା ଯଦି ଆର୍ମି ଯୁଦ୍ଧ କରୁଛି ଏୟାର ଫୋର୍ସ ତାକୁ ଏୟାର ରୁ ଆସିକି ପ୍ରୋଟେକ୍ଟ କରିବେ ତ ଆମ ପାଇଁ ବେନିଫିଟ ତାକୁ ମିଶେଇକି ଆଙ୍କ ଭିତରେ କୋଅର୍ଡିନେଟ କରିକି କାମ କରିବାକୁ କୁହନ୍ତି ଇଣ୍ଟିଗ୍ରେଟେଡ ଷ୍ଟ୍ରକ୍ଚର ହେଲା ବା ଡିଫେନ୍ସ ତ ସେଇଟା ଉପରେ ଇଣ୍ଡିଆ ଏବେ କାମ କରୁଛି ସେଥିପାଇଁ ତାଙ୍କର ସବୁ ତ ହେଡ ଅଛନ୍ତି ତାଙ୍କ ଉପରେ ଗୋଟେ ହେଡ ରଖା ହେଇଛି କଣ ତାକୁ କୁହନ୍ତି ଚିଫ ଅଫ ଡିଫେନ୍ସ ଷ୍ଟାଫ ଏଇଟା କୋଷ୍ଟ ଗାର୍ଡ ପାଇଁ ନୁହେଁ ଏଇ ତିନିଟା ପାଇଁ ଆର୍ମି ନେଭି ଏୟାର ଫୋର୍ସ ତାପରେ ଚିଫ ଅଫ ଡିଫେନ୍ସ ଏଇଟା ତ ଏଇଟା ଗଲା ଦେନ୍ ଏଇଟା ଗଲା ଦେନ୍ in case of building India's coal chemistry capacity ଏଥିରେ କିଛି ଦେଖା ନାହିଁ କୋଲ କେମିଷ୍ଟ୍ରି ବିଷୟରେ ଆମେ କିଛି ପଢିବାର ନାହିଁ ଏଇଟା ଖାଲି ଡେଲି ସାଇନ୍ସ ର କ୍ୱେଶ୍ଚିନ୍ ଟା ପଡେ ଏଇଠି ଦେଖନ୍ତୁ କୋଲ ଗ୍ୟାସିଫିକେସନ
ଆମେ ଯୋଉ ହାର୍ଡ କୋଲ କଳା ୟୁଜ କରୁଛେ ତାକୁ ଆହୁରି ଆଡଭାନ୍ସ କରିକି କୋଲ ରୁ ଗ୍ୟାସ ସୃଷ୍ଟି କରୁଛନ୍ତି, ଗ୍ୟାସ କୁ ୟୁଜ କରୁଛନ୍ତି। ସେଥିରେ ଗ୍ୟାସ ତାକୁ କୁହନ୍ତି, ସିନ୍ଥେଟିକ ଗ୍ୟାସ। ତା ଦେହରୁ କାର୍ବନ ମନୋକ୍ସାଇଡ ଆଉ ହାଇଡ୍ରୋଜେନ କୁ କୁହନ୍ତି ସିନ୍ଥେଟିକ ଗ୍ୟାସ, ମନେ ରଖିବେ ହେଲା। ତା ଦେହରେ ଯଦି H2O ମିଶିକି ରହିଲା ତାକୁ କହିବେ ୱାଟର ଗ୍ୟାସ। ୱାଟର ର ଗୋଟେ ଗ୍ୟାସ, ତାମାନେ ୱାଟର ପ୍ଲସ ସିନ୍ଥେଟିକ ଗ୍ୟାସ ଇକ୍ୱାଲ ଟୁ ୱାଟର ଗ୍ୟାସ, ଏମିତି ମନେ ରଖନ୍ତୁ ହେଲା। କେମିକାଲ ଫୁଏଲ ରେ ଏଇଟା ୟୁଜ ହୁଏ। ତ ଏଇଟା ଗୋଟେ ଗଲା। ୟେସ୍ ଆଣ୍ଡ ନୋ, ଗ୍ରାମ ସଭା ଆଣ୍ଡ ରୁରାଲ ଗଭର୍ନାନ୍ସ। କାହିଁକି ନା ଗଭର୍ନାନ୍ସ ରିଲେଟେଡ କିଛି ନ୍ୟୁଜ ଅଛି, ସେଠି ମୁଁ ଆଣିଛି, ସେଠି ଦେଖିଦିଅନ୍ତୁ। ତ ଗ୍ରାମ ସଭା ବିଷୟରେ ଦେଖନ୍ତୁ, 73rd କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ରେ ଏଇଟା ଆସିଛି 1992 ରେ ଆମର ଗ୍ରାମ ସଭାକୁ କନଷ୍ଟିଟ୍ୟୁସନାଲ ଟାର୍ଗେଟ ଦିଆଯାଇଛି, କରାହେଇଛି। ତ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆଯାଇଛି। ସେଇ ଜାଗାରେ ପଞ୍ଚାୟତ ବା ପେସା ଆକ୍ଟ କଣ? ପଞ୍ଚାୟତ ଏକ୍ସଟେନସନ ପଞ୍ଚାୟତ ଏକ୍ସଟେନସନ ଅଫ ସିଡ୍ୟୁଲ୍ଡ ଏରିଆଜ ଆକ୍ଟ, ମାନେ ପଞ୍ଚାୟତ ଏକ୍ସଟେନସନ ଟୁ ସିଡ୍ୟୁଲ ଏରିଆ। ପୁଣି ଏକ୍ସଟେନସନ କଣ ହବ ପଞ୍ଚାୟତ? କାରଣ ଆମର ଯୋଉ ଏଠି 73rd କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆସିଲା, ଇଏ ନର୍ମାଲ ଏରିଆ ପାଇଁ ଥିଲା। କିନ୍ତୁ ଆମର 5th ଆଉ 6th ସିଡ୍ୟୁଲ ଦେଖିବେ କନଷ୍ଟିଟ୍ୟୁସନ ର, ଏଥିରେ କିଛିଟା ଏରିଆ ଅଛି ଯୋଉଟା ଟ୍ରାଇବାଲ ଡୋମିନେଟେଡ ଏରିଆ। ସେଠି ଟ୍ରାଇବାଲ ମାନଙ୍କର ନିଜର ଗଭର୍ନାନ୍ସ ଅଲଗା, ତା ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରୁନଥିଲା। କିନ୍ତୁ ଇନ ଦ ମିନ୍ ଟାଇମ୍ 4 ବର୍ଷ ଭିତରେ ପାସ୍ ହେଇଗଲା, ସେ ଦେଖିଲା ନାଇଁ ସେଠି ବି ଗ୍ରାମ ସଭାର ଦରକାର ପଡୁଛି, ପଞ୍ଚାୟତି ରାଜ ଦରକାର ପଡୁଛି। ତ ତା ପାଇଁ ସ୍ପେଶାଲ ଲେଜିସ୍ଲେସନ ହେଲା ପେସା ଆକ୍ଟ ହେଲା। ଏଇଟା ତା ମାନେ ଏଇ ପଞ୍ଚାୟତି ରାଜ ନର୍ମାଲି ସିଡ୍ୟୁଲ ଏରିଆ 5th ଆଉ 6th ସିଡ୍ୟୁଲ ଆଣିବା ପାଇଁ ଆକ୍ଟ କରାଯାଇଛି। ତ ଏଇଟା ଟ୍ରାଇବାଲ କମ୍ୟୁନିଟି ପାଇଁ। ତ ଏଇଟା ଜାଣିଲେ 1996 ରେ ଆସିଛି। ଓକେ। ଏଇଠି ସବୁ କଣ ପ୍ରୋଭିଜନ ଦେଇଛି ଦେଖନ୍ତୁ, ଆର୍ଟିକଲ 243 M, ଏକ୍ସକ୍ଲୁଡେଡ ସିଡ୍ୟୁଲ ଏରିଆ ଫ୍ରମ ପାର୍ଟ 9। ଏଇଠି ସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ସବୁବେଳେ ଏକ୍ସାମ ରେ ପଡେ। ଆମର ଯୋଉ ପଞ୍ଚାୟତି ରାଜ ପାର୍ଟ 9 ରେ ଅଛି। ତାପରେ 73rd ଆଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ରେ ପଞ୍ଚାୟତି ରାଜ, 74th କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ରେ ୟୁଏଲବି, ଗଭର୍ଣ୍ଣମେଣ୍ଟ ସହରୀ ଏରିଆ ପାଇଁ। ତାପରେ ଆର୍ଟିକଲ 243M ରେ ଏକ୍ସକ୍ଲୁଡ କରାଗଲା। ଆର୍ଟିକଲ 243M ର ସ୍କେଡ୍ୟୁଲ 4B ରେ ପାର୍ଲାମେଣ୍ଟ ଲେଜିସ୍ଲେଟ କରିପାରିବ ବୋଲି କୁହାଗଲା। ଏକ୍ସକ୍ଲୁଡ ତ କରିଦେଲୁ, କିନ୍ତୁ ପାର୍ଲାମେଣ୍ଟ କୁ କହିଦେଲା କି ତମେ ବେଳ ପଇଲେ କରିପାରିବ। ତ ସିଏ ପେସା ଆକ୍ଟ ଆଣିଲା ପାର୍ଲାମେଣ୍ଟ ଏଇ ଆକୁ ରେଗୁଲେଟ କରିବା ପାଇଁ ହେଲା। ଏଇଟା ବୁଝିପାରିଲେ? 5th ସିଡ୍ୟୁଲ ଆଉ 6th ସିଡ୍ୟୁଲ ଆମ ସିଡ୍ୟୁଲ ଏରିଆରେ ଯାଉଛି। ଏଇଟା ରହିଲା ଗଭର୍ଣ୍ଣମେଣ୍ଟ। ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି, ଦେଖନ୍ତୁ ଭୁରିଆ କମିଟି। ଭୁରିଆ କମିଟି ଟୁ ରେକମେଣ୍ଡ ଲ ପଞ୍ଚାୟତ ରାଜ ସୁପ୍ ଫଙ୍କସନ ଆସ୍ ଟ୍ରାଇବାଲ ଏରିଆ। ତ ପେସା ଆକ୍ଟ ଆସିବା ପାଇଁ ଭୁରିଆ କମିଟି, ତ କମିଟି ଇମ୍ପୋର୍ଟାଣ୍ଟ, ତ ଏଇଟା ମନେ ରଖନ୍ତୁ ପେସା ଆକ୍ଟ। ତାପରେ 3 ତାରିଖର ଭବ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍କିମ୍। ଭବ୍ୟ ସ୍କିମ୍ କଣ ପାଇଁ? $1 ଟ୍ରିଲିୟନ ଇନ୍ ଏକ୍ସପୋର୍ଟ କମ୍ପାଇଜିଂ ଆପ୍ରୋକ୍ସିମେଟଲି 530 ବିଲିୟନ ଇନ୍ ମର୍କାଣ୍ଡାଇଜ, 470 ସର୍ଭିସେସ୍। ଏକ୍ସପୋର୍ଟ ପାଇଁ ଆମର ଏଇଟା ଟାର୍ଗେଟ ରଖାଯାଇଛି ଭବ୍ୟ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍କିମ୍। ତ ଏଇଟା ମନେ ଇଣ୍ଡଷ୍ଟ୍ରିଆଲ ପାର୍କ ଏଥିପାଇଁ ଡେଭଲପମେଣ୍ଟ କରାଯିବ ବୋଲି କୁହାଯାଇଛି। डिफेंस एक्विजिशन काउंसिल, रक्षा मंत्री राजनाथ सिंह अंडर रे एक्सेप्टेंस ऑफ नेसेसिटी इन प्रिंसिपल एडमिनिस्ट्रेटिव अप्रूवल टू वेरियस एक्विजिशन प्रिंसिपल। एठी आमे कोन कोन किनिबा कंट्राक्टर एई बॉडीटा कहबो डिफेंस एक्विजिशन काउंसिल। स्टैट्यूटरी बॉडी अछि, से कहबो आमे कोन कोन किनिबा। देखो ता माने एइटु मु देखौछि कि आम आर्मी अंडर रे कोन सब दरकार, तापरे नेवी अंडर रे कोन सब दरकार, एयर फोर्स रे कोन, एरा सब पढले हमर इजी होबो जते आमे डिफेंस क्लास ता करिया। सेठी मु किछि एतिरे एतिरे पढिबोनी। मैं ऑलरेडी डिफेंस एक्विजिशन काउंसिल विषय टिके कहली। तो एठी मु बेसी किछि विषय जीवाक चाहुनी। ओके, सेटा मु डिफेंस क्लास रे कहदेबी। तापरे पशुजन्य युद्ध अभ्यास, एटा गोटे देखंतु हमर युद्ध अभ्यास तो जो आर्मी रो एक्सरसाइज तो हुए सब एयर फोर्स रो, किंतु पशुजन्य तांकर गोटे युद्ध अभ्यास हेछि, भालुएबल युद्ध अभ्यास।
ଇନଫର୍ମ ଫ୍ୟୁଚର ଷ୍ଟ୍ରାଟେଜି ଫର ଷ୍ଟ୍ରେନ୍ଥେନିଂ ଇଣ୍ଡିଆସ୍ ପ୍ରିପାରନେସ୍ ଆଣ୍ଡ ରେସ୍ପଣ୍ଡ ଟୁ ଜୁନୋଟିକ୍ ଡିଜିଜ୍ ଆଉଟବ୍ରେକ୍। ଏଇଟା ଆକ୍ଚୁଆଲି ଜୁନୋଟିକ୍ ଡିଜିଜ୍କୁ କରିବା ତ ପଶୁଜନ୍ୟ ତାକୁ କହୁଛନ୍ତି। ୱାନ୍ ନେସନ୍ ହେଲ୍ଥ ମିଶନ, ଏଇଟା ମନେ ରଖିବେ। ତାପରେ ସେଭେନ୍ଥ ନ୍ୟାସନାଲ ୱାଟର ଆୱାର୍ଡସ, ଜଳ ରିଲେଟେଡ୍ ଆୱାର୍ଡ ସେଭେନ୍ଥ ଟାଇମ୍ ପାଇଁ ଦିଆଗଲା। ତାର ଥିମ୍ ହଉଛି ଡ୍ୟାମ୍ ସେଫ୍ଟି, ଏଇଟା ମନେ ରଖିବେ ଇମ୍ପୋର୍ଟାଣ୍ଟ। ତ ଡ୍ୟାମ୍ ସେଫ୍ଟି 5ଟା କାଟେଗୋରୀରେ ଦିଆହଉଛି। ଷ୍ଟେଟ୍ ମାନଙ୍କୁ, ଡିଷ୍ଟ୍ରିକ୍ଟ ମାନଙ୍କୁ, ୟୁଏଲପି ମାନଙ୍କୁ, ୟୁଏଲପି 5ଟା ଜୋନରେ ଦିଆହଉଛି, ମାନେ ଇଣ୍ଡିଆକୁ 5ଟା ଜୋନରେ ଡିଭାଇଡ୍ କରାଯାଇଛି। ତାପରେ ତାପରେ ପ୍ରୋଜେକ୍ଟ ବେଷ୍ଟ ପ୍ରୋଜେକ୍ଟ ୱାଟର ମ୍ୟାନେଜମେଣ୍ଟ ପାଇଁ ତାକୁ ଦିଆଯିବ। ଆଉ ଇଣ୍ଡଷ୍ଟ୍ରି ଯଦି କିଛି କାମ କରୁଛନ୍ତି ସିଏସ୍ଆର୍ ଆକ୍ଟିଭିଟିରେ ତାଙ୍କୁ ଦିଆଯିବ ହେଲା, ଏଇଟା ମନେ ରଖିଲେ। ଆଉ ସବୁଥିରେ ଷ୍ଟେଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ପ୍ରୋଜେକ୍ଟ ଗୋଟେ ପାଇବ। ୟୁଏଲବି ସେମିତି 5ଟା ଜୋନରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ତାପରେ ଇଣ୍ଡଷ୍ଟ୍ରି ଗୋଟେ ହେଲା। ଇଏ ଫାର୍ଷ୍ଟ 2018 ଦିଆଯାଇଛି। 18, 19, 20, 21, 22, 23, 25, 26, ତ ଏଇଟା 8 ହବା କଥା, ଗୋଟାଏ ବର୍ଷ ବନ୍ଦ ଅଛି, ତ 7ତମ ଥର ହବ ହେଲା। ତାପରେ ଏଇଟା ବାନିୟାନ ଟ୍ରି, ଏଇଟା କଣ ବରଗଛ, ମୁଙ୍ଗେର ବିହାର, ଏଷ୍ଟିମେଟେଡ ଟୁ ବି ଆରାଉଣ୍ଡ 700 ବର୍ଷ ହେଲା। ଫିକସ୍ ବେଙ୍ଗାଲିନିସ୍ ତାକୁ କହୁଛନ୍ତି। ଫିସସ୍ ବେଙ୍ଗାଲିନିସ୍ ତାକୁ କହୁଛନ୍ତି, ତା ନାଁଟା ଟିକେ ମନେ ରଖିଦିଅନ୍ତୁ। ଏଇଟା ହେଲା ବୀରବଲ ସାହାନୀ ଇନଷ୍ଟିଚ୍ୟୁଟ ଅଫ ପାଲିଓ ସାଇନ୍ସ, ଏଇଟା ଅଛି ଲକ୍ଷ୍ନୌରେ, ଏଇଟା ମନେ ରଖିବେ। ବୀରବଲ ସାହାନୀ ଇନଷ୍ଟିଚ୍ୟୁଟ ଅଫ ପାଲିଓ ସାଇନ୍ସ, ପାଲିଓ ମାନେ ମୁଁ କହିଛି ପୁରୁଣା, ଓଲ୍ଡ, ସାଇନ୍ସ ମାନେ ଓଲ୍ଡ ଇଏ ଉପରେ। ତ ଏଇଟା ଗଲା। ତାପରେ ସିଏସ୍ଆଇଆର ର ଦେଖନ୍ତୁ ଆଉ ଗୋଟେ ନ୍ୟାସନାଲ କେମିଷ୍ଟ୍ରି ଲାବୋରେଟୋରୀ, ଏଇଟା ସିଏ ପଢିଦେଲେ ଆଇସିଏଆର ର ହେଲା। ଏଇଟା ହଉଛି କେମିଷ୍ଟ୍ରି ଲାବୋରେଟୋରୀ ପୁନେରେ ଅଛି। ତାପରେ ଇଣ୍ଟିଗ୍ରେଟେଡ୍ ସ୍କିଲ୍ ଇନିସିଏଟିଭ ଗାଜିଆବାଦରେ ଅଛି ହେଲା ଏଇଟା। ଦେନ୍ ଫାଷ୍ଟ ଏକ୍ସପୋର୍ଟ ଇମ୍ପୋର୍ଟ ସିପିଂ କଣ୍ଟେନର ମ୍ୟାନୁଫ୍ୟାକ୍ଚରିଂ ଇନ୍ ଇଣ୍ଡିଆ ଫର ଗ୍ଲୋବାଲ ସିପିଂ ମେଜର ଏପି ମୋଲର ମାର୍ସେକ ଆଟ୍ ମାର୍ସେକ କର୍ଣ୍ଣର ଇନଲାଇନ୍ କଣ୍ଟେନର, ଦାଦ୍ରି ଉତ୍ତରପ୍ରଦେଶରେ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ ହେଲା, ଏଇଟା ମନେ ରଖିବେ। ତାପରେ 3 ଇଣ୍ଡିଆନ୍ ports now ranked among the global top 30 in the container port performance, ଏଇଟା ଇମ୍ପୋର୍ଟାଣ୍ଟ। କଣ୍ଟେନର ପୋର୍ଟ ପରଫରମାନ୍ସ ରେ ଇଣ୍ଡିଆର 3ଟା ଟପ୍ 3ରେ ଅଛନ୍ତି, ଟପ୍ 30ରେ ଅଛନ୍ତି, ଏଇଟା ଗଲା। ତାପରେ ଅଟଲ ବୟୋ ଅଦ୍ଭୁତ ଯୋଜନା, ବୟୋ ମାନେ ମନେ ରଖିବେ ଆମର ଓଲ୍ଡ ଏଜ୍ ହେଲା, ବୁଢା ଲୋକମାନେ, ଅଦ୍ଭୁତ ଯୋଜନା ମାନେ ତାଙ୍କର ଉନ୍ନତି। ଫୋଷ୍ଟରିଂ ଆନ୍ ଇନକ୍ଲୁସିଭ ସୋସାଇଟି ଫର ସିନିୟର ସିଟିଜେନ୍, ଏପଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ କମିଟମେଣ୍ଟ ଫର ଏଜିଂ ୱିଥ୍ ଡିଗ୍ନିଟି, ଏଜିଂ ଆଟ୍ ପ୍ଲେସ୍, ତ ଏଇଟା ଗୋଟେ। ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ଅଛି। ଜୀବନ ଜଏଣ୍ଟ ଏଲ୍ଡରଲି ଏମ୍ପାୱାରମେଣ୍ଟ ଆଣ୍ଡ ଭର୍ଚୁଆଲ ଆସିଷ୍ଟାଣ୍ଟ ନେଟୱାର୍କ ମୋବାଇଲ ଆପ୍ ଗୋଟେ ଅଛି ଜୀବନ। ଦେନ୍ ଶତାୟୁ ସିନିୟର ହୋଲିଷ୍ଟିକ କେୟାର, ଇଣ୍ଟରନ୍ୟାସନାଲ ଡେ ଫର ୟୋଗା ଅନ୍ 21 ଡେ, ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ଆର ଥିମ୍ ଥିଲା ୟୋଗା ଫର ହେଲ୍ଦି ଏଜିଂ, ବୟସ୍କ ଲୋକଙ୍କ ଉପରେ ଏଇଟା ଫୋକସ କରାଯାଇଛି ହେଲ୍ଦି ଏଜିଂ ପାଇଁ ହେଲା। ତାପରେ ଓମେନଙ୍କର ଯୋଉ 24x7 ହେଲ୍ପଲାଇନ୍ ନମ୍ବର କେତେ 14490 ହେଲା। ଆଉ ଗୋଟେ କନସେପ୍ଟ ବେସିକ ଡିଫଲ୍ଟ ବେଲ୍ ଉପରେ ଅଛି concept. Supreme Court recently said that accused person cannot claim default bail for non-filing of additional copies of the charge sheet. ଏତେ ଜିନିଷ ଆମ ଦରକାର ନାହିଁ। ଡିଫଲ୍ଟ ବେଲ୍ କହିବାକୁ ଗଲେ ଷ୍ଟାଚୁଟୋରି ଅର୍ କମ୍ପଲସରି ବେଲ୍ସ। ଆମେ ଜାଣିଛେ ଯୋଉ ଆମର ଏଇ ସବୁ ଏମିତିଆ ସବୁ ସାଇଡ୍ ଟପିକରେ ଓପିଏସସି ଟିକେ ଫୋକସ କରେ। ଡେଲିଗେଟେଡ୍ ଲେଜିସ୍ଲେସନ ଉପରେ କ୍ୱେଶ୍ଚିନ୍ ପଚାରି ଦଉଛି, ସେମିତି ବେଲ୍ ଉପରେ ସେ ପିଲା କଭର କରନ୍ତି ନା, କ୍ୱେଶ୍ଚିନ୍ ପଚାରି ଦିଏ। ତ ଡିଫଲ୍ଟ ବେଲ୍କୁ ଷ୍ଟାଚୁଟୋରି ଅର୍ କମ୍ପଲସରି ବେଲ୍ କୁହନ୍ତି ହେଲା, ଏଇଟା ମନେ ରଖିବେ। ଇନଡିଫିଜିବୁଲ ରାଇଟ୍, it arises if the charge sheet is not filed within the statutory period. ଚାର୍ଜ ସିଟ୍ କିଏ କରେ? ପୋଲିସ କରେ। ମାନେ ତମକୁ ଧର ପୋଲିସ ଆରେଷ୍ଟ କଲା, କୌଣସି କାରଣ ଉଠେଇଲା, ତାପରେ ସେ ଚାର୍ଜ ସିଟ୍ ବନାଉ କଣ ପାଇଁ ତମକୁ ଉଠେଇଛି, ଏଇ ଦଣ୍ଡ ତମେ କରୁଛ ବୋଲି। ଯଦି ସେଇଟା ନ କରୁଛି ସେଇ ପିରିୟଡ ଭିତରେ, ଦେନ୍ ତମକୁ ଇନଡିଫିଜିବୁଲ ରାଇଟ୍ସ,
ତମେ ରାଇଟ୍ ଅଛି ତମେ ଖାଲି ହେଇକି ଯିବାର। ଷ୍ଟାଚୁଟୋରୀ ଡେଡଲାଇନ୍ କେତେ? 60 ରୁ 19 ଡେ ଅଫ୍ ଇନଭେଷ୍ଟିଗେସନ୍। 60 ରୁ 90 ଦିନ ଭିତରେ ବା 2 ରୁ 3 ମାସ ଭିତରେ ହିଁ ପୋଲିସକୁ ବନେଇବାର ଅଛି, ତାଠୁ ଲେଟ୍ କଲେ ହବନି। ୱାନ୍ସ ଚାର୍ଜ ସିଟ୍ ଇଜ୍ ଫାଇଲ୍ଡ, ରାଇଟ୍ ଟୁ ଡିଫଲ୍ଟ ବେଲ୍ ଏଣ୍ଡସ୍। ଏଇଟା ଯୋଉ ଇନଡିଫିଜିବୁଲ ରାଇଟ୍, ଯଦି ଷ୍ଟାଚୁଟୋରୀ ଡେଡଲାଇନ୍ ଭିତରେ ନହେଲା ଦେନ୍ ତମର ରାଇଟ୍ ଅଛି। ଯଦି ବନେଇଦେଲା ତମର ଷ୍ଟାଚୁଟୋରୀ ବେଲ୍ ରାଇଟ୍ଟା ଏଣ୍ଡ ହେଇଗଲା। ଏଇଟା ଗଲା ସେକ୍ସନ 183 187(3) ଅଫ ଭାରତୀୟ ନ୍ୟାୟ ଆକ୍ଟ, ଏଇଟା କହିଛି ମନେ ରଖିବ। ଦେନ୍ ଶ୍ରୀଲଙ୍କା ଅପର ମିଡିଲ୍ ଇନକମ୍ ଇକୋନୋମି ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତିଆ ନ୍ୟୁଜ୍ ଏକ୍ସାମିନର ମାନଙ୍କର ଫୋକସ୍। ପ୍ରଥମେ ହେଲା ମିଡିଲ୍ ଇନକମ୍, ଲୋଅର ଇନକମ୍, ଲୋ ଇନକମ୍ ଗ୍ରୁପ, ହାଇ ଇନକମ୍, ଏଇଟା କରେ କିଏ? ୱାର୍ଲଡ ବ୍ୟାଙ୍କ। ମନେ ରଖିବେ। ସେ ଶ୍ରୀଲଙ୍କାର ଅପଡେଟ୍ କଲା, ଏଇଟା ପକେଇଦବ କୋଉ ରିସେଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା। ତାପରେ ରିଜନ ଫର ରିକଭରି କେମିତି? ରିଭାଇଭାଲ ଅଫ ଟୁରିଜିମ୍। ଶ୍ରୀଲଙ୍କା ମେନ୍ ଟୁରିଜିମ୍ ବେସ୍ଡ ଗୋଟେ ଇଏ, ଆଉ ମେରାଇନ୍ ଫିସେରୀ, ତାର ଇକୋନୋମି କହିଲେ ଏତିକି ବୁଝାଏ ହେଲା। ତ ଟୁରିଜିମକୁ ରିଭାଇଭ୍ କଲା। ଷ୍ଟ୍ରଙ୍ଗର ୱାର୍କ ରେମିଟେନ୍ସେସ୍। ରେମିଟେନ୍ସେସ୍ ମାନେ ବାହାରେ ଯାଇକି ତମ ସିଟିଜେନ୍ ଯୋଉ ପଇସା ପଠାନ୍ତି ଘରକୁ, ତାକୁ ରେମିଟେନ୍ସେସ୍ କହନ୍ତି ହେଲା। ତ ଏଇଟା ଗୋଟେ ଇମ୍ପ୍ରୁଭିଂ ଏକ୍ସଟର୍ନାଲ ସେକ୍ଟର ପରଫର୍ମାନ୍ସ କରି କଲା। ୱାର୍ଲଡ ବ୍ୟାଙ୍କ ଇନକମ୍ କ୍ଲାସିଫିକେସନ କେମିତି କରେ? ବେସ୍ଡ ଅନ୍ ଗ୍ରସ୍ ନ୍ୟାସନାଲ ଇନକମ୍। ଏଇଟା ମୁଁ ପୁରା ଜିଡିପି ଜିଏନପି ସିରିଜରେ ବୁଝେଇଛି। ଗ୍ରସ୍ ମାନେ ଟୋଟାଲ, ତା ଦେହରେ ଯୋଉ ଡେପ୍ରିସିଏସନ ବଗେରା କନସିଡର ଆମେ କରୁଛେ ସବୁ, ସେଥିରେ ମାନେ କନସିଡର କରୁନେ ପୁରା ଟୋଟାଲ। ନ୍ୟାସନାଲ ମାନେ ବାय ସିଟିଜେନ୍ସ ଓନ୍ଲି ହେଲା। ତାପରେ ଇନକମ୍ ମାନେ କେତେ କଣ ପଇସା ଆଣୁଛନ୍ତି, ତ ମାନେ ଉତ୍ପାଦନ କରୁଛନ୍ତି ଲାଇଭ୍ରୁ। ତ ସିଏ 4ଟା କ୍ୟାଟେଗୋରୀରେ ଡିଭାଇଡ୍ କରିଛି। ଲୋ ଇନକମ୍ ମାନେ, ତ ଏଇଟା ମନେ ରଖିବେ, ଏଇଟା ପର ଇୟର, ଓକେ। ଆନୁଆଲ ଏଇଟା କେତେ? ଏଇଟା ବର୍ଷକୁ ବର୍ଷ ସେ ରିଭାଇଜ କରେ। ଏଇଟା ଓଲ୍ଡ ଡାଟା ହେଇଗଲାଣି, 2025 ଅନୁସାରେ ଏଇଟା ରିଭାଇଜ କରାହେଇଛି। କଣ ଏଇଟା? ଲେସ୍ ଦେନ୍ $1175, ଓକେ। ଏଇଟା ଗୋଟେ, ଏଇଟା 1176 ରୁ $4635। ତାପରେ ଏଇଟା 4636 ରୁ 14375, ତ ଗ୍ରେଟର ଦେନ୍ 14375 ରୁ ହେଲେ ଏଇଟା। ତ ଏଇଟା ହଉଛି ଆମର କ୍ଲାସିଫିକେସନ, ଏଇଟା ଲୋ ଇନକମ୍ କଣ୍ଟ୍ରି ମାନଙ୍କ ପାଇଁ। ସେମିତି ପୋଭର୍ଟି ପାଇଁ ବି କ୍ଲାସିଫିକେସନ ଅଛି, ଏଇଟା ଓପିଏସସି ପଡିଥିଲା ଏସଓରେ। ତ ଏଇଟା ଦେଖନ୍ତୁ ତାର କେତେ କଣ ବେସିସ୍, କାହାକୁ କହିବା ପୁଅର, କାହାକୁ କହିବା ଏଭବ ପୁଅର। ୱାର୍ଲଡ ବ୍ୟାଙ୍କ ଗ୍ରୁପ କଣ? ୱାଶିଂଟନ ଡିସିରେ ହେଡକ୍ୱାର୍ଟର, 189 ମେମ୍ବର୍ସ ଅଛନ୍ତି ହେଲା। ତ ଏଇ ଗ୍ରୁପ ହଉଛି 5ଟା ଇନଷ୍ଟିଚ୍ୟୁସନ ନେଇକି, ସେଥିପାଇଁ ୱାର୍ଲଡ ବ୍ୟାଙ୍କ ଗ୍ରୁପ କହନ୍ତି। କଣ କଣ? IBRD, ବ୍ୟାଙ୍କିଂ ଫର ରିକନଷ୍ଟ୍ରକ୍ସନ ଆଣ୍ଡ ଡେଭଲପମେଣ୍ଟ, IDA, ଡେଭଲପମେଣ୍ଟ ଆସୋସିଏସନ, IFC, ଫାଇନାନ୍ସ କର୍ପୋରେସନ, ମିଗା, ମଲ୍ଟିଲାଟରାଲ ଇନଭେଷ୍ଟମେଣ୍ଟ ଆଣ୍ଡ ଗ୍ୟାରେଣ୍ଟି ଏଜେନ୍ସି, ଆଉ ICSID, ସେଣ୍ଟର ଫର ସେଟଲମେଣ୍ଟ ଅଫ ଇନଭେଷ୍ଟମେଣ୍ଟ ଡିସ୍ପ୍ୟୁଟ। ଇଣ୍ଡିଆ ଇଜ ନଟ୍ ଏ ମେମ୍ବର, ଏଇଟା ନୁହେଁ, ଏ 4ଟାର ଇଣ୍ଡିଆ ମେମ୍ବର। ତ ଏମିତି ମନେ ରଖିଦେଲେ ୱାର୍ଲଡ ବ୍ୟାଙ୍କ ଗ୍ରୁପ ବଗେରା ଟିକେ ଦେଖି ଦିଅନ୍ତୁ, କ୍ୱେଶ୍ଚିନ୍ କରିଦିଅନ୍ତୁ, କିଛିଟା ହେଇଯିବ, ଓକେ। IBRD ଆଣ୍ଡ IDA ଏଇଟା ମନେ ରଖନ୍ତୁ, ଏଇ ଦିଟା ମିଶିଲେ ଏଇଟା ହଉଛି ୱାର୍ଲଡ ବ୍ୟାଙ୍କ। ଏ ୱାର୍ଲଡର ବ୍ୟାଙ୍କ ତା ମାନେ ଏଇ ଦିଟା ହିଁ, କିନ୍ତୁ ସବୁ ଯାକ ମିଶିଲେ ଏଇଟା ହଉଛି ୱାର୍ଲଡ ବ୍ୟାଙ୍କ ଗ୍ରୁପ। ଗ୍ରୁପରେ 5ଟା ସଂସ୍ଥା ଅଛନ୍ତି। ଇଣ୍ଡିଆ ଜାପାନ ଇଣ୍ଡୋ ପାସିଫିକ ଷ୍ଟାଣ୍ଡ ଆଣ୍ଡ ଚାଇନା's ଅବଜେକ୍ସନ। ଏଥିରେ ବେଶୀ କିଛି ନ୍ୟୁଜ ନାହିଁ, ତ ଏଇଟା ଦରକାର ନାହିଁ। 4 ତାରିଖ 250ତମ ଆନିଭର୍ସରୀ ଅଫ ୟୁନାଇଟେଡ ଷ୍ଟେଟ୍ସ। ୟୁନାଇଟେଡ ଷ୍ଟେଟ୍ସର 250 ବର୍ଷ ହେଇଗଲା। କଣ ଇମ୍ପୋର୍ଟାଣ୍ଟ ପଢିଗଲେ ଅନଲାଇନରେ କରିଦେଉଥିବେ ହେଲା, ବେଶୀ କିଛି ପଡିବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ। ଇ ଜାଗୃତି addresses multiple challenges by digitalizing the entire life cycle of consumer complaint। ତମେ କନଜ୍ୟୁମର କୌଣସି ଜାଗାରେ ୟୁଜ କରୁଛ କିଛି ପ୍ରଡକ୍ଟ, ପ୍ରୋବ୍ଲେମ ହେଲା, କମ୍ପ୍ଲେନ କରିବ। ସେତିକି କରିକି ବସି ପଡିଥିଲେ, ତମେ ଜାଣିପାରୁନଥିଲ କଣ ହେଲା। କିନ୍ତୁ ସେ ପୁରା କୋଉଠି ପଡିଛି, କଣ ପଡିଛି, ଗଭର୍ଣ୍ଣମେଣ୍ଟର କୋଉ ଲେଭେଲରେ ପଡିଛି, ସବୁ ଜାଣିବ। ଇ ଜାଗୃତି, ଏଇଟା ଇମ୍ପୋର୍ଟାଣ୍ଟ। ମିସ୍ କେଇକୋ ଫୁଜିମୋରି, ପେରୁଭିଆନ ପ୍ରେସିଡେଣ୍ଟ ଇଲେକ୍ସନ ଜିତିଛନ୍ତି। ଫୁଜିମୋରି, ଏଇଟା ମନେ ରଖିବେ, ଓକେ। ତ ଫୁଜିମୋରି, ମିସ୍ କେଇକୋ ଫୁଜିମୋରି। ଦେନ୍ ଉଡାନ ସ୍କିମ୍, ଏଇଟା ଉଡେ ଦେଶ କେ ଆମ୍ ନାଗରିକ, ଆମେ ଜାଣିଛେ ଅକ୍ଟୋବର 2016ରେ ଆସିଥିଲା। ତ ଆମର ଏକ୍ସାମ ପୂର୍ବରୁ ଏଇଟା 10 ବର୍ଷ ପୁରୀ ଯିବ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଏଇଟାକୁ ଏବେ ରିଭାଇଭ୍ କରାହେଇକି ଆଣୁଛି, ଏଟାର ନାଁ କଣ? ବିକଶିତ ଉଡାନ। ତ କ୍ୱେଶ୍ଚିନ୍ ପଡିବ ଏବେ ନ୍ୟୁ ଫେଜ୍ ଅଫ ଉଡାନ 2.0 କଣ କହୁଛନ୍ତି? ବିକଶିତ ଉଡାନ, ମୋଡିଫାଏଡ ଉଡାନକୁ ନାଁ କଣ ହେଲା? ତାପରେ 100 ଏରୋଡ୍ରୋମ କରିବାକୁ ପଡିବ, ଏକ୍ଜିଷ୍ଟିଂରେ ଏଇଟା କରିଛନ୍ତି। ଆଉ ସେଥିରେ କଣ ହେଲା? 619 ଅଣସ୍ତରୀ ରୁଟ୍ସ ପୁରା ସକ୍ସେସ ରେଟ୍ ଉଡାନର। ତ ଏଥିପାଇଁ ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରେ ବୋଲି ମୁଁ କହିଦେଲି। ଦେଖନ୍ତୁ ଲୋକ ଓଏସ୍, ଲୋକ ମାନେ ପିପୁଲ, ଓଏସ୍ ମାନେ ଅପରେଟିଂ ସିଷ୍ଟମ, ଏଇଟା ଇମ୍ପୋର୍ଟାଣ୍ଟ, ଓକେ। ଗଭର୍ନାନ୍ସ ପଏଣ୍ଟ ଅଫ ଭ୍ୟୁ, ୱେବ୍ ଆଣ୍ଡ ମୋବାଇଲ ପ୍ଲାଟଫର୍ମ ଅଣ୍ଡର ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ। ଏଟା ପୋଭର୍ଟି ସହିତ ବି ଜଡିତ, ଏଥିପାଇଁ ଇମ୍ପୋର୍ଟାଣ୍ଟ।
एंड टू एंड डिजिटाइज सेल्फ हेल्प ग्रुप मानकर देखो मिशन शक्ति वुमेन रिलेटेड भी अच्छी एटा बहुत ही इंपोर्टेंट लोक ओएस पकई दी पारे रिलेटेड कोटा कौन डेभलप कराई लोक ओएस तक कहते डिजिटल सॉल्यूशन फॉर मैनेजिंग सेल्फ हेल्प ग्रुप ପାଇଁ अच्छी आउ गला तापर एठी गोटे अछि सी लिप्स डिजिटल प्लेटफॉर्म फॉर रूरल एंटरप्रेन्योरशिप सेल्फ हेल्प एंटरप्रेन्योर्स रूरल रे जो गाँ एरिया रे सेल्फ हेल्प जो जदि किसी एंटरप्रेन्योर अछन तांको पय लाइवलीहुड एंड एंटरप्राइज एप्लीकेशन प्रॉस्पेरिटी एंड सस्टेनेबिलिटी तो एटा को मन रखिबे सी लिप्स एटा मन रखिबे तापरे एटा किछि स्ट्रगलिंग टाइगर रिजर्व जोटा अछि तांको रिवाइव ପାଇଁ गवर्नमेंट प्लान करियो स्ट्रगलिंग कोन देखले देखो 18 ईयर ऑफ टाइगर रीइंट्रोडक्शन सरीक्षा प्लान टू रिवाइव स्ट्रगलिंग रिजर्व कौन इंडिया रे 58 टा टाइगर रिजर्व अछि कोन कोन एटा देखिबे रिसेंट वन कोन सब देखिबे सेवरल रिपोर्ट लो डेंसिटी नॉन प्रॉम्प्टिंग पुश फॉर साइंटिफिक बैकग्राउंड इंटरव्यू तांकर डेंसिटी ही टाइगर ही नाहंती बस खाली ना गो मात्र ଏଇଟା ଜାଣିଲେ ତ ସେଥିରେ ନାମେରୀ ଟାଇଗର ରିଜର୍ଭ କୋଉଠି କଣ ଅଛି ସହ ଟାଇଗର ପପୁଲେସନ କ୍ୱାଡ୍ରୁପଲ୍ ଇନ୍ 3 ଇୟର୍ସ ତ ଏଇ ସବୁ ଏଇ ସବୁକୁ ଟିକେ ନଜରରେ ରଖିକିରି ଆମକୁ ଏଇଟା ଟିକେ ଏନଭାରନମେଣ୍ଟ ପଏଣ୍ଟ ଅଫ ଭ୍ୟୁରୁ ଟିକେ ଦରକାର ଇଣ୍ଡିଆ ଟାଇଗର ପପୁଲେସନ ଆମର 2022 ଏଷ୍ଟିମେଟ୍ ହେଇଥିଲା ଏବେ ଆଉ ଥରେ ଏଷ୍ଟିମେସନ ଚାଲିଛି 58 ଟାଇଗର ରିଜର୍ଭରେ 3682ଟା ଅଛନ୍ତି ହେଲା ତ 36 ଆଉଟ୍ ଅଫ୍ 58 ବିଗ୍ କ୍ୟାଟ୍ ନମ୍ବରସ୍ ବିଲୋ 20% ପୋଟେନ୍ସିଆଲ ଯେତିକି ତାଠୁ କମ୍ ଅଛି 20% ରୁ ବି କମ୍ कवाल कामालंग ଆଉ ଦମସା ଦାମତା ଜିରୋ ଟାଇଗର ରିଜର୍ଭ ତମ ଟାଇଗର ହିଁ ନାହାନ୍ତି ତ ଏଇଟା ଦେଖିବା ସରିକ୍ସାରେ ରିଇଣ୍ଟ୍ରୋଡ୍ୟୁସ କଲା 2008 ରେ ଏଇଠି ଇଣ୍ଡିଆ ଓଡିଶା ପଏଣ୍ଟ ଅଫ ଭ୍ୟୁ ସାତକୋଶିଆ इंडिया से सेकेंड टाइगर इंट्रोडक्शन फेल होता फास्ट टा गोटा सरिक्सा राजस्थान एटा होची सातकोशिया नामेरी टाइगर रिजर्व होची आसाम एठी सब भलो डायग्राम टा देछि देखंतु एटा होची रायमना नेशनल पार्क आसाम रो पूरा लेफ्ट रे तापर होची मानस बायोस्फीयर रिजर्व यूनेस्को रो एटा होची देन ओरांग नेशनल पार्क बा टाइगर रिजर्व ये सब एठी ब्रह्मपुत्र जाइछि तारो डाहाण पटे सब अछि बाम पटे गोटे हेगला काजीरंगा काजीरंगा मानस भीतर डिफरेंस देखंतु मानस टा डाहाण पटे काजीरंगा टा बाम पटे आ गोटा दिहांग पातकाई नेशनल पार्क आ गोटा होची दिब्रु सिकोआ नेशनल पार्क सब आसाम रे ହେଲା ତ 1 2 3 ଏଇଠି ହେଇଗଲା ଆମର 1 2 3 4 5 6 7 ସାତଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ପ୍ରୋଜେକ୍ଟ ଟାଇଗର 1973 ଏନଟିସିଏ 1972 2006 ରେ ଆସିଲା ଆଉ टाइगर रिजर्व तो जानले रीइंट्रोडक्शन की स्टोन और अम्ब्रेला स्पीसीज एटा मो एनवायरनमेंट क्लास रे मो कवर करछि एटा देखिबे फोर्थ क्लास रे एटा गोटे देला इंडिया फ्रांस कोऑपरेशन क्रिटिकल मिनरल तो एथर इंडिया बहुत सारा न्यूजीलैंड सहित करिछि गोटे चुक्ति बायलैटरल ट्रीटी आउ तापर यूके सहित तापर यूएई सहित तो एमिति मैच करी पकई दी पारे इंडिया का सहित कोन करछि हैला क्रिटिकल मिनरल ऊपर फ्रांस सहित कला मन रखंतो तो व्हाट आर क्रिटिकल मिनरल तो ସେଇଟା ପଡି ଯାଇପାରେ ତ ଏଠି ଦେଖନ୍ତୁ କ୍ରିଟିକାଲ ମିନେରାଲ ଲାଇକ୍ ଲିଥିୟମ କୋବାଲ୍ଟ ନିକେଲ ରେୟାର ଆର୍ଥ ମନେ ରଖିବେ କ୍ରିଟିକାଲ ମିନେରାଲ ଅଣ୍ଡରରେ ରେୟାର ଆର୍ଥ ଯାଉଛି ଯୋଉଠି କି ବ୍ୟାଟେରୀ ଇଲେକ୍ଟ୍ରିକ ଭେହିକିଲ ସେମିକଣ୍ଡକ୍ଟର ଡିଫେନ୍ସ ଇକ୍ୱିପମେଣ୍ଟ ସେଥିରେ ଏସବୁର ନିହାତି ଦରକାର ତ ସେଥିପାଇଁ ଏଟାକୁ କ୍ରିଟିକାଲ କୁହାଯାଉଛି କ୍ରିଟିକାଲ କାହିଁକି ନା କ୍ରିଟିକାଲ ଫର ଦ ସିକ୍ୟୁରିଟି ଆଣ୍ଡ ଗ୍ରୋଥ ଅଫ ଆୱାର ସିକ୍ୟୁରିଟି ଅଫ ଆୱାର ନେସନ ଆଣ୍ଡ ଗ୍ରୋଥ ଅଫ ଆୱାର ଇକୋନୋମି ପାଇଁ ଦରକାର ମନେ ରଖିଲେ କୋଉ କୋଉ ସବୁ ଇଣ୍ଡଷ୍ଟ୍ରି ଏଥିରେ ରିଲାଇ କରନ୍ତି ଏଇଠି ଲେଖିଛି ଟେଲିକମ୍ୟୁନିକେସନ ଏନର୍ଜି ଡିଫେନ୍ସ ଏରୋସ୍ପେସ ଟ୍ରାନ୍ସପୋର୍ଟେସନ ବୁଝିଲା ତ ସେଥିପାଇଁ ଆଉ ଇଣ୍ଡିଆ ହାଜ ନ୍ୟାସନାଲ କ୍ରିଟିକାଲ ମିନେରାଲ ମିଶନ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ କାବିଲ ଖଣିଜ ବିଦେଶ ଇଣ୍ଡିଆ ଲିମିଟେଡ ନା ଅନୁସାରେ ଆମେ ବାହାର ଯାଇକିରି ସବୁ ଦେଶରେ ମାନେ ଖୋଜିବା ଖଣିଜ ପଦାର୍ଥ ତାକୁ କହୁଛନ୍ତି କାବିଲ ସଂସ୍ଥା ଆମର ଗୋଟେ ଅଛି ଓଭରସିଜ ଆକ୍ୱିଜିସନ ପାଇଁ ଅଛି ହେଲା ଆଉ ଏଭ୍ରିୱେୟାର ଏଗୁରା ସବୁ ଅଛନ୍ତି ହେଲା ତ ଏଇଟା ଭାବିବେନି ଇଣ୍ଡିଆରେ କମ ଅଛନ୍ତି ଇଣ୍ଡିଆରେ ଅଛନ୍ତି ବଟ୍ ତାକୁ ଟିକେ ମାଇନିଂ କରିବା ଆମ ପାଇଁ ଡିଫିକଲ୍ଟ ତାପରେ ଆଇସିଏମଆର ସେମିତି ଅଛି ଇଣ୍ଡିଆର ଯେମିତି ଆଗ୍ରିକଲଚର ରିସର୍ଚ୍ଚ ମେଡିକାଲ ରିସର୍ଚ୍ଚ ବି ସଂସ୍ଥା ଅଛି ତାର ଫ୍ଲାଗସିପ୍ ଇନିସିଏଟିଭ ହଉଛି ଆଇସିଏମଆର ମାଇନ୍ସ ମାନେ ନ୍ୟାସନାଲ ହେଲ୍ଥ ରିପୋଜିଟୋରୀ ପ୍ରୋଜେକ୍ଟ ଗୋଲ୍ଡ ଆୱାର୍ଡ ପାଇଲା କାଟାଗୋରୀ 2 ରେ ଇନୋଭେସନ ବାଇ ୟୁଜ ଅଫ ଏଆଇ ଆଉ ଅଦର ନ୍ୟू ଏଜ ଟେକ୍ନୋଲୋଜି କରିକି ସିଟିଜେନ ସେଣ୍ଟ୍ରିକ ସର୍ଭିସ ଦେବା ପାଇଁ ମାଇନ୍ସ ହେଲା ଏଇଟା ମନେ ରଖିବେ ଆଇସିଏମଆର ମାଇନ୍ସ ପାଇଲା ଗୋଲ୍ଡ ଷ୍ଟାଣ୍ଡାର୍ଡ ଆୱାର୍ଡ
ତାପରେ ବ୍ରିକ୍ସ ର ହେଡ୍ସ ଅଫ୍ ଆଣ୍ଟି ଡ୍ରଗ୍ ଏଜେନ୍ସି, ବ୍ରିକ୍ସ ର ଯୋଉଟା ଚେୟାର ଥାଏ ତା ସାଇଡ ରେ ବହୁତ ସାରା ମିଟିଂ ହୁଏ ହେଲା। ଡ୍ରଗ୍ ପାଇଁ କୋଉଠି ହେଇଛି, ଗୌହାଟୀ ଆସାମ, ଏଇଟା ମନେ ରଖିବେ ହେଲା। ଇଣ୍ଡିଆନ୍ ହୋଷ୍ଟ ବ୍ରିକ୍ସ ଓମେନ୍ ୱାର୍କିଂ ଗ୍ରୁପ, କୋଚି କେରଳରେ ହେଇଛି। ତାପରେ ଲାର୍ଜେଷ୍ଟ ୟୁଥ୍ ପପୁଲେସନ ଇନ୍ ଦ ୱାର୍ଲଡ 65% ଅଛି। ତ ଡେମୋଗ୍ରାଫିକ ଡିଭିଡେଣ୍ଡ ତାଙ୍କର ଇକୋନୋମିକ ବେନିଫିଟ ନେବାକୁ ଡେମୋଗ୍ରାଫିକ ଡିଭିଡେଣ୍ଡ ମାଇ ଭାରତ ମେରା ୟୁବା ଭାରତ, ତ ଏଇଟା ମିନିଷ୍ଟ୍ରି ଅଫ ୟୁଥ ଆଫେୟାର୍ସ କହିଛି। ତ ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇଣ୍ଡିଆନ୍ ନେଭି ସେଟୁ କମିଶନ ସିକ୍ସ ପ୍ରୋଜେକ୍ଟ 17A, ହେଲା କି ଇଣ୍ଡିଆନ୍ ନେଭିର 17A ପ୍ରୋଜେକ୍ଟ 17A ର ସିକ୍ସ ଇଣ୍ଡିଜିନିୟସ୍ ଷ୍ଟିଲ୍ଥ ଫ୍ରାଇଗେଟ୍, ଏଗୁଡ଼ା ସବୁ ମୁଁ କହିବି ସବୁବେଳେ କହୁଛି ଏଇ ଷ୍ଟିଲ୍ଥ ଫ୍ରାଇଗେଟ୍ ମାନେ କଣ। ଷ୍ଟିଲ୍ଥ ମାନେ କଣ, ଯିଏ ଗୋଟେ ଜିନିଷକୁ ପ୍ରୋଟେକ୍ସନ ଦବ ସେ ହଉଛି ଷ୍ଟିଲ୍ଥ। ଫ୍ରାଇଗେଟ୍ କଣ ନା ଯିଏ ଆମର ଧର ଗୋଟେ ଆଇଏନଏସ୍ ଅଛି, ଇଣ୍ଡିଆନ୍ ନେଭି ସିପ୍, ବଡ ବଡ ସିପ୍ ସବୁ ଅଛି, ସିଏ ଯୋଉ ଯାଉଛନ୍ତି ଆମର ଓସେନ ରେ ଯାଉଛନ୍ତି ଗୋଟେ ଜାଗାକୁ କଣ, ଇଏ ତା ଚାରିପଟରେ ତାକୁ ପ୍ରୋଟେକ୍ସନ ଦେଇ ଦେଇକା ଯିବେ। ଓକେ, ତ ଏମିତିଆ ସବୁ ଷ୍ଟିଲ୍ଥ ଫ୍ରାଇଗେଟ୍ ଥାନ୍ତି। ତ ଏଇଟା ଗୋଟେ କୋଉଟା ମହେନ୍ଦ୍ରଗିରି ଲଞ୍ଚ ହେଲା ବିଶାଖାପାଟନମରେ। ତ ଏବେ ସିକ୍ସଟା କୋଉଟା ହେଲା ମହେନ୍ଦ୍ରଗିରି, ଏଇଟା ମନେ ରଖିବେ। ଓକେ, ତ ଏଇଟା ଦେଖନ୍ତୁ 17A କୁ କହନ୍ତି ନୀଳଗିରି କ୍ଲାସ କହୁଛନ୍ତି। ତ କ୍ଲାସ ସବୁ ନାଁ ଦିଆ ହେଇଛି ହେଲା। ତ ଏଇଟା ମନେ ରଖିବ, ଦିଆହେଇଛି ସାତଟା ଦିଆହେଇଛି ବନେଇବ ଏଇ ନୀଳଗିରି କ୍ଲାସ ବା ଇଏ ସେଟା ସାତଟା। କାହାକୁ ଦିଆହେଇଛି, ମାଜାଗାଓଁ ଡକ୍ ସିପୟାର୍ଡ ଲିମିଟେଡ କୁ, ଆଉ ଗାର୍ଡେନ ହେଇଛି, ଏଇଟା ହଉଛି ଗୋଆରେ ଅଛି ହେଲା। ତାପରେ ଇଏ କେତେଟା କରିସାରିଲାଣି ଦେଖନ୍ତୁ, ନୀଳଗିରି ତାର ଫାଷ୍ଟ ଯୋଉଟା ତା ନାଁ ଅନୁସାରେ ଏଟା ଦିଆ ହୁଏ ସେଇ କ୍ଲାସ, ନୀଳଗିରି କ୍ଲାସ। ଓକେ, ତାପରେ ଉଦୟଗିରି, ତାରାଗିରି, ଏ ତିନିଟା ହେଇସାରିଲାଣି। ତାପରେ ଗାର୍ଡେନ ରିଚ୍ ଦେଇ ସାରିଲାଣି କେତେଟା, ହିମଗିରି, ଦୁନାଗିରି, ହେଲା ପାଞ୍ଚଟା ହେଇଗଲା। ଏବେ ମହେନ୍ଦ୍ରଗିରି ଟା ଇଏ କଲା, ଏବେ ଡେଲିଭର କଲା ଏଠି ହେଲା। ଆଉ ଇଏ ବିନ୍ଧ୍ୟଗିରି ଟା ଚାଲିଛି, ଲଞ୍ଚ ହେଇଛି, ସେଟା ଡେଲିଭର ହବ। ଓକେ, ତ ଏବେ ଏଇଟା ବିନ୍ଧ୍ୟଗିରି ଟା ହବ 7 ନମ୍ବର, ତ ଏଇଟା ହେଲା ସିକ୍ସଥ, ଜାଣିପାରିଲେ। ତ ଏଇଟା ମନେ ରଖିବେ ପ୍ରୋଜେକ୍ଟ 17A ର ଏଗୁରା ସବୁ ପାର୍ଟ। ତ ଏଇଟା ହେଇଗଲା। ଦେନ୍ ତ ଏଇଟା, ତାପରେ ଆମର ଡକୟାର୍ଡ ସବୁ କଣ ଅଛନ୍ତି, ମାନେ ଡକ୍ ବିଲ୍ଡ ସିପ୍ ବିଲ୍ଡର ସବୁ କିଏ ଅଛନ୍ତି, ମାଜାଗାଓଁ, ଏଇଟା ହଉଛି କୋଉଠି, ମୁମ୍ବାଇ। ଓକେ, ଏଇଟା ମନେ ରଖିବେ ସବୁଠାରୁ ଓଲ୍ଡ 1774 ରେ ହେଇଥିଲା ହେଲା। କମ୍ପାନୀ ହେଲା ସେଟା 1934 ରେ, 1770 ପାଇଥିଲା, କମ୍ପାନୀ ହେଲା 1934 ରେ କମ୍ପାନୀ ହେଲା ହେଲା। ତାପରେ ଗାର୍ଡେନ ରିଚ୍, ଏଇଟା ହଉଛି କୋଉଠି, ଗୋଆ, ଏଇଟା 1884 ରେ। ତାପରେ ସରି, ଗାର୍ଡେନ ରିଚ୍ ଟା କୋଲକାତା। ତାପରେ ହଉଛି ଗୋଆ ସିପୟାର୍ଡ ଲିମିଟେଡ, ଗୋଆ ସିପୟାର୍ଡ ଟା ହେଇଥିଲା ଆମର 1957 ରେ। ତାପରେ ହଉଛି ହିନ୍ଦୁସ୍ତାନ ସିପୟାର୍ଡ 1941 ରେ। ତାପରେ କୋଚିନ୍ ଶିପୟାର୍ଡ, ଏଇଟା ହଉଛି 1972 ରେ। ସବୁଠୁ ଲାଟେଷ୍ଟ ହଉଛି ଏଇଟା, ମାନେ କୋଚିନ୍ ଟା, ଏଇଟା ହଉଛି ଏତିକି ହଉଛି ମୁଖ୍ୟ। ଆଉ ସବୁ ପ୍ରାଇଭେଟ ରେ କେତେଟା ଅଛି ଏଇଟା ଆମର ଇଏ ନାହିଁ, ମନେ ରଖିବେ ମାଜାଗାଓଁ ଟା ହଉଛି ଓଲ୍ଡେଷ୍ଟ ହେଲା। ଫାଷ୍ଟ ମଡର୍ନ ହଉଛି ଏଇଟା ମଡର୍ନ। ତାପରେ ଯେମିତି ଆମର ଆଇଏନଏସ୍ ବିକ୍ରାନ୍ତ ଇଣ୍ଡିଆର ଇଣ୍ଡିଜିନିୟସ ନାଭି, ଏଇଟା କିଏ କରିଛି, କୋଚିନ୍, ମନେ ରଖିବେ ଆଇଏନଏସ୍ ବିକ୍ରାନ୍ତ। ଏଇଟା କଣ, ଏଇଟା ଇଣ୍ଡିଆନ ନେଭି ସିପ୍, ଏଇଟା ମୁଁ କହିବି। ଓକେ, ଦେନ୍ ଏ ସବୁ ଏମିତି ଜିନିଷ ଅଛି, ସେଇଟା ହେଇଗଲା। ବାକି car T cell therapy shows, ତ shows promise against solid tumors। ଏଇଟା ଟ୍ୟୁମର ଜାଣିଛନ୍ତି, ଯୋଉଗୁଟା ସେଲ ଗ୍ରୋଥ ହୁଏ, ମାଂସପେଶୀ ବଢେ, ଇଏ ସେଇଟା ଗୋଟେ ଟାଇପ ଅଫ କ୍ୟାନ୍ସର ହେଲା। ତ ତାକୁ ଟ୍ରିଟମେଣ୍ଟ କରିବା ପାଇଁ କାର ଟି ସେଲ ଥେରାପି କହୁଛନ୍ତି। ତ କାର ଟି ସେଲ ଥେରାପି କଣ, ତ ଏଇଟାକୁ ମନେ ରଖିବା ଆମେ, এটা ବହୁତ ଜିନିଷ ଆ ଦେହରେ ଅଛି। ମୁଁ ଖାଲି ଏକ ସିମ୍ପଲ ୱେରେ ଯୋଉଠି ଦେଇଛି ତାକୁ ବୁଝିବାକୁ ଦେଉଛି। ଦେଖନ୍ତୁ ଏଇଠି କାର ଟି ସେଲ ଥେରାପି ରିପ୍ରେଜେଣ୍ଟ ପର୍ସନାଲ ଇମ୍ୟୁନୋଥେରାପି approach in which patient immune cell are genetically engineered to recognize and destroy cancer cells। ଏଇ ସବୁ ଟର୍ମ ସହିତ ମୁଁ ଆକ୍ୱେଣ୍ଟ କରିବାକୁ ଚାହୁଁଛି। ଜେନେଟିକାଲି ଇଞ୍ଜିନିୟର ମାନେ କଣ ନା, ଆମର ଗୋଟେ ସେଲ ରେ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ରେ ଆମର ଜିନ୍ସ ଅଛି, ଜିନ୍ସ କମ୍ପୋଜ୍ଡ ଅଫ ଡିଏନଏ
বা ଆମର କ୍ରୋମୋଜୋମ୍ସ ଥାଏ, କ୍ରୋମୋଜୋମ ରେ ଜିନ୍ସ, ଜିନ୍ସ ରେ ଡିଏନଏ, ତାପରେ ଜିନ୍ସ ରେ ଡିଏନଏ ଏଇ ଡିଏନଏ କୁ ଚେଞ୍ଜ କରିବାକୁ କହନ୍ତି ଆମର ଜେନେଟିକାଲି ମୋଡିଫାଏଡ, ଜିଏମଓ, ଜେନେଟିକାଲି ମୋଡିଫାଏଡ ଅର୍ଗାନିଜମ ବା ଜେନେଟିକାଲି ଇଞ୍ଜିନିୟରିଂ କରିବା ହେଲା। ସେଥିରେ ଗୋଟେ ଟୁଲ ହଉଛି କାର୍ ଟି ସେଲ୍ ଥେରାପି, ମାନେ ତା ଦେହରେ ଆମେ ଥେରାପି ଏଇଟା ଗୋଟେ, ସେଇଟା କଣ କାର୍ ଟି ସେଲ୍ ଥେରାପି, ଏଇଟା ଖାଲି ମନେ ରଖ। ତା ଦେହରେ ଆଉ ସବୁ ବିଭିନ୍ନ ଜିନିଷ ଅଛି ଆମର ନ୍ୟୁଜରେ ଅଛି, ସେଇଟା ଆମେ କରି। ତ ଏଥିରେ ଖାଲି ମନେ ରଖିବା ଅଛି ଫୁଲ ଫର୍ମ ଟା ପଡେ ହେଲା, କାର୍ ମାନେ ଚିମେରିକ ଆଣ୍ଟିଜେନ ରିସେପ୍ଟର। ଏଇ କେମିଷ୍ଟ୍ରି ଚିମେରିକ ମାନେ ମିରର, ମନେ ରଖିବେ, ମିରର ଇମେଜ, ଅବିକଳ ନକଲ, ମିରର ଇମେଜ। ଆଣ୍ଟିଜେନ ଆଣ୍ଟିବଡି ଆମେ ପଢିବା ବାୟୋଲୋଜିରେ। ରିସେପ୍ଟର ଯିଏ ରିସିଭ୍ କରେ, ସେଟା ଏତେ ମୁଁ ଏବେ ଲୋଡ ଦେବାକୁ ଚାହୁଁନି, ଯୋଉମାନେ ସାଇନ୍ସ ପିଲା ଏଇଟା ବୁଝି ଯାଇଥିବେ, ଏଇଟା ଖାଲି ଏତିକି ଜାଣିଥାନ୍ତୁ। ଓକେ, ଏ ଲେଜିସ୍ଲେଟିଭ ଟ୍ରାଙ୍ଗେଲ ଇନ୍ ମହାରାଷ୍ଟ୍ରରେ କଣ ହେଲା, ଗ୍ରେ ଏରିଆଜ ଇନ୍ 10 ସେଡ୍ୟୁଲ, 10 ସେଡ୍ୟୁଲରେ ଲୁପ୍ ହୋଲ ବା ତାର ଡ୍ରବ୍ୟାକ୍ ସବୁବେଳେ ମେନ୍ ସ୍ପ୍ରିରେ ସବୁବେଳେ ପଡୁଛି। ତ ମୁଁ ସବୁବେଳେ କହିଛି ଗୋଟେ ନ୍ୟୁଜ ଏମିତି ଧର ଦ ହିନ୍ଦୁରେ ଆସିଛି, ଓପନ ଏଟାରେ ଆସିଛି, ତ ମୁଁ ଯେତେବେଳେ ପ୍ରିପେୟାର କରୁଛି ସେତେବେଳେ ମୁଁ କହିବି କି ଏ ନ୍ୟୁଜଟା ଆସୁ ଆସୁ କିଛିଟା ବେସିକ ମିନିମମ ଜିନିଷ ମୋ ମାଇଣ୍ଡରେ ଆସିବା କଥା। କଣ, ପ୍ରଥମ କଥା ହେଲା 10th ସେଡ୍ୟୁଲ ଆସିଲା ମାନେ ଆଣ୍ଟି ଡିଫେକ୍ସନ ଆସିଲା ମାନେ ଏଇଟା ଆସିବ ମାଇଣ୍ଡରେ 10th ସେଡ୍ୟୁଲ, ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଛି 52nd ଆମେଣ୍ଡମେଣ୍ଟରେ। କେମିତି ମନେ ରଖିବେ, 52 ମାନେ 5 ଗୁଣନ 2 ଇକ୍ୱାଲ ଟୁ 10, 10th ସେଡ୍ୟୁଲ ହେଲା 52ତମ, 5 into 2 ବା 52nd ଆମେଣ୍ଡମେଣ୍ଟ। ଓକେ, କେବେ 1985, 5 ଦେଖନ୍ତୁ ସବୁ 5 ରେ ହେଲା, 5 ଗୁଣନ 2 ତ 85, ଏମିତି ମନେ ରଖିଲେ। ତାପରେ ପାରାଗ୍ରାଫ କିଛି ସେମିତି ମନେ ରଖିବା ଦରକାର ନାହିଁ। ତା ଦେହରେ ଗୋଟେ ମନେ ରଖିବା କି କିହୋଟୋ ହୋଲୋହାନ କେସ୍ 1992, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କେସ୍ କୁ ସେ ସବୁବେଳେ ସାଇଟ୍ କରେ। ତ କିହୋଟୋ ହୋଲୋହାନରେ ସେ ଅପହେଲ୍ଡ ଦ ଲ, ତାକୁ ତ ଚ୍ୟାଲେଞ୍ଜ ହେଲା, ସୁପ୍ରିମକୋର୍ଟ ତାକୁ ଅପହେଲ୍ଡ ତ କଲା, କିନ୍ତୁ କହିଲା ସ୍ପିକର ଯୋଉ ଫାଇନାଲ ଡିସକ୍ୱାଲିଫିକେସନ ପାୱାର କାହା ପାଖରେ ଥାଏ, ସ୍ପିକରଙ୍କ ପାୱାର, ସିଏ ଜୁଡିସିଆଲ ରିଭ୍ୟୁକୁ ଯାଇପାରେ ହେଲା। ତ ସେଥିପାଇଁ ସ୍ପିକର ମାନେ ଯୋଉ ରିମୁଭ୍ କରିଦଉଛନ୍ତି ସେମାନେ ସବୁ ସୁପ୍ରିମକୋର୍ଟକୁ। ଆଉ ଗୋଟେ ହଉଛି 91st ଆମେଣ୍ଡମେଣ୍ଟ, ଆମେଣ୍ଡମେଣ୍ଟ 2003 ହେଲା, ଏଥିରେ ମୋଡିଫାଏ କରାହେଇଥିଲା। ସେଥିରେ ତ ଏଠି ମୋଡିଫାଏ କରାହେଇକି ତାକୁ ମର୍ଜର ଗୋଟେ ଆଣା ହେଇଥିଲା, ମାନେ ଯଦି ଏଥିରେ ମାନେ 2/3 ମେମ୍ବର ଯଦି ପଳଉଛନ୍ତି ଦେନ୍ ସେଟାକୁ ଗୋଟେ ମର୍ଜର ବୋଲି କୁହାହବ। ତ ଏଇଟା ମନେ ରଖିବେ, 91st ଆମେଣ୍ଡମେଣ୍ଟ 2003 ଏମିତି ହେଇଥିଲା। ତ ଏତିକି ଜିନିଷ ଆପଣଙ୍କ ମାଇଣ୍ଡରେ ପୁରା ଆସିବା ଦରକାର, ଆଉ ତା ଛଡା ବାକି ଆସିବ ନାହିଁ। ତ ଏତିକି ଆମର ଏ ପାଇଁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ସରିଲା। ତାପରେ ଇଣ୍ଡିଆ ନିଡ୍ସ ଏ ସେକେଣ୍ଡ ହୋମ ଫର ଏସିଆଟିକ ଲାୟନ। ଆମେ ଆରମ୍ଭରୁ ସବୁବେଳେ ଜାଣିଛେ, ମୁଁ ମୋର ଏନଭାରମେଣ୍ଟାଲ କ୍ଲାସରେ କହିଛି, ଆମର ଓନ୍ଲି ହୋମ କୋଉଟା ଏସିଆଟିକ ଲାୟନ ପାଇଁ, ଗିର୍ ନ୍ୟାସନାଲ ପାର୍କ ଗୁଜୁରାଟରେ। ଏଇଟା ମ୍ୟାପ ୱାର୍କ ଟିକେ କରିଦିଅନ୍ତୁ, ଦେଖନ୍ତୁ ଏଇଟା ଯଦି ଆମର ଏଇ ଯୋଉଟା ଇଣ୍ଡିଆର ଏଇଭଳିଆ ଷ୍ଟ୍ରକ୍ଚର, ଏଇ ଯୋଉ ପାର୍ଟଟା ଏଇଟା ହଉଛି ଗିର୍ ନ୍ୟାସନାଲ ପାର୍କ, ଏଇଟା ଅଛି ହେଲା। ତ ଏଇଠି ହେଲା ଦେଖନ୍ତୁ ଗିର୍ ନ୍ୟାସନାଲ ପାର୍କ ଏଇଠି। ଓକେ, ତ ଏଇଠି ଗିର୍ ସୋମନାଥ, ଏଇଟା ସୌରାଷ୍ଟ୍ରରେ ଯାଉଛି। ଟିକେ ଡିଟେଲରେ ଭିତରୁ ପକେଇ ଦେଇପାରେ କୋଉ ଡିଷ୍ଟ୍ରିକ୍ଟ ଅଫ ଗୁଜୁରାଟ। ତ ପପୁଲେସନ ଲାଇନ ଗୁଜୁରାଟ ଗ୍ରୋନ୍ ରାପିଡଲି ଓଭର ଫାଷ୍ଟ ଟିକେ, ଯେହେତୁ ପପୁଲେସନ ଭଲ ବଢିଲେଣି ତ ତାକୁ ସେଥିପାଇଁ ଅଧିକା ଘର ଦରକାର ହଉଛି। ତ ଏତେ ସବୁ ସେ ଦେଇଛି 2025 2015 ଅନୁସାରେ, ଏତେ ଆମର ଦରକାର ନାହିଁ। 891 ହେଇଗଲାଣି। ତ ଟାଇଗରର ଆମେ ଦେଖିଥିଲେ ପପୁଲେସନ 2022 ଅନୁସାରେ ପୁରା। ସେଠି ଆପଣଙ୍କୁ କରିବାର ଅଛି କଣ ନା, ଟିକେ ଡିଟେଲ ଯାଇକିରି ଆମର କୋଉ ଷ୍ଟେଟ ର ସବୁଠୁ ଅଧିକ ଅଛି, ଏମପି ରେ କି କଣ ସେଟା ଟିକେ ଦେଖିବେ। ଓକେ, କୋଉ ଓଡିଶାରେ କେତେଟା ଅଛି। ତାପରେ ଆମର ଏଇଟା ସେମିତି ସୁପ୍ରିମକୋର୍ଟ ଟ୍ରାନ୍ସଲୋକେସନ ଅର୍ଡର ବି ସେଥିରେ ଫାଷ୍ଟ ସାରିକ୍ସା ଟାଇଗର ରିଜର୍ଭ ହେଇଥିଲା, ତାପରେ ସାତକୋଶିଆରେ ଟାଇଗର ଟ୍ରାନ୍ସଲୋକେସନ ହଉଛି। ତ ଏଠି ଆମର 891 ଅଛନ୍ତି। ସେକେଣ୍ଡ ଟା କୋଉଟା ସେଇଟା ଚାଲିଛି, ଏଇଟା ନ୍ୟୁଜ ହେଲା। ତ ସେ ଗୋଟେ ହେଲା ଗୋଟେ ଜାଗାରେ ଅସୁବିଧା ହେବ କଣ ନା, ଯଦି ଗୋଟେ କିଛି ଡିଜିଜ ହେଉଛି ତାହେଲେ ସମସ୍ତେ ଆଫେକ୍ଟେଡ। କରୋନା ଭଳିଆ ହେଲା, ଯଦି କରୋନା ଭଳିଆ ଗୋଟେ ଜାଗାରେ ମଣିଷ ସବୁ ଥାନ୍ତେ ମରିଯାଇଥାନ୍ତେ ନା ନାଇଁ ସବୁ ଆଫେକ୍ଟେଡ ହେଇକି। ତ ସେମିତି ଯଦି ଗୋଟେ ଜାଗାରେ ହିଁ ରହିବେ ତାହେଲେ ଗୋଟେ ଡିଜିଜ ହେଇଗଲା, ଯେମିତି 2018ରେ କାନାଇନ୍ ଡିଷ୍ଟେମ୍ପର ଭାଇରସ ଆଉଟ ବ୍ରେକ୍, ଗୋଟେ ଭାଇରସ ଆଉଟ ହେଇଥିଲା, ସେଥିରେ ବହୁତ ଗୁଡେ ଇଏ ମରିଯାଇଥିଲେ। ତ ସେ ତାପରେ 2013 ମାନେ ଏଇଟା 2013 ସୁପ୍ରିମକୋର୍ଟ ଗୋଟେ ଦେଇଥିଲା କୁନୋ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶ, ଯୋଉଠି ଟାଇଗର ରିଲୋକେସନ ହଉଛନ୍ତି, ତାକୁ ସୁପ୍ରିମକୋର୍ଟ କହିଥିଲା ସେଠି କରିବା, ବଟ ତାକୁ ଗୁଜୁରାଟ ମନା କରିଥିଲା। ଲାୟନ ପାଇଁ କୁନକୁ ପ୍ରିପେୟାର କରାଯାଇଥିଲା, କିନ୍ତୁ ସେ ମନା କଲା ଗୁଜୁରାଟ, ସେଥିପାଇଁ ଚିତାକୁ ସେଠି କରାଗଲା। ତ ପ୍ରୋଜେକ୍ଟ ଲାୟନ 2020 ଟାଇମ ଟା ମନେ ରଖନ୍ତୁ ହେଲା। ରିଭାଇଭ ଦ ହାବିଟାଟ ଏକ୍ସପାନସନ ଡିସ୍କସନ ପୁଣି ଚାଲିଛି 20ରୁ। ନ୍ୟାସନାଲ ହେରିଟେଜ ନଟ୍ ଏନି ସିଙ୍ଗଲ। ତାପରେ ସୁପ୍ରିମକୋର୍ଟ କହିଲା, ଯେମିତି ଗୁଜୁରାଟ ଏମିତି କିଛି କହିଲା, ତ ସୁପ୍ରିମକୋର୍ଟ କହିଲା ଏଇଟା ନ୍ୟାସନାଲ ଜିନିଷଟା, ତମେ ଗୁଜୁରାଟ ଗୋଟେ ଆଜି ଷ୍ଟେଟ ତମେ ମନା କରିପାରିବ ନାହିଁ। ତ ତାପରେ ନ୍ୟାସନାଲ ହେରିଟେଜ ହିସାବରେ ଚାଲିଛି ପ୍ରୋଜେକ୍ଟ ଲାୟନ ହେଲା। ମେଟା ପପୁଲେସନ ଆପ୍ରୋଚ, ମେଟା ପପୁଲେସନ ଆପ୍ରୋଚ କଣ, ଡିଷ୍ଟ୍ରିବ୍ୟୁଟିଂ ଲାୟନ୍ସ ଆକ୍ରସ୍ ମଲ୍ଟିପୁଲ ହାବିଟାଟ୍ସ ଟୁ ରିଡ୍ୟୁସ ରିସ୍କ। ତ ତାପରେ ତାକୁ ମେଟା ପପୁଲେସନ ଆପ୍ରୋଚ ମାନେ
ଛୋଟ ଛୋଟ ପପୁଲେସନରେ ଏମିତି ଗୋଟାଏ ଜାଗାରେ ବଡ ପପୁଲେସନ କରିବା ଅପେକ୍ଷା ତାକୁ ଛୋଟ ଛୋଟ କରି ଡିଭାଇଡ କରିଦେବା ଇଜ ବେଟର। ତ ଏଇଟା ହଉଛି ତାର କନଜରଭେସନିଷ୍ଟ ମାନେ କହୁଛନ୍ତି ହେଲା। ତ ଏତିକି ହେଇଗଲା ଆମର ଏସିଆଟିକ ଲାୟନ ର ପାନ୍ଥେରା ଲିଓ ପର୍ସିସ୍କା ଆଉ ଏର ଷ୍ଟାଟସ ହଉଛି ଏଣ୍ଡେଞ୍ଜର୍ଡ ମନେ ରଖିବ। LION ଲାୟନ ଏଣ୍ଡେଞ୍ଜର୍ଡ ହେଲା। ଆମର ଯୋଉ ଷ୍ଟାଟସ IUCN ର ଷ୍ଟାଟସ ଅନୁସାରେ ଏଣ୍ଡେଞ୍ଜର୍ଡ ମନେ ରଖିଦିଅନ୍ତୁ। ଏଣ୍ଡେଞ୍ଜର୍ଡ ଏସିଆଟିକ ଲାୟନ ପାନ୍ଥେରା ଲିଓ ତାକୁ କହୁଛନ୍ତି। ପର୍ସିକା ମନେ ରଖିଲେ ନାହିଁ ବସ୍ ପାନ୍ଥେରା ଲିଓ। ଦେନ୍ ଆସିଲା 6 ତାରିଖର ଇଣ୍ଡିଆର ଷ୍ଟିଲ୍ ସେକ୍ଟର ରେକର୍ଡ ଗ୍ରୋଥ ଏତିକି। ତ ଏଥିରେ କିଛି ମୁଁ ଦରକାର ନାହିଁ ଜାଣିବା। ଏଇଠି ଖାଲି ଗୋଟେ ନ୍ୟୁଜ ଅଛି ତା ଦେହରେ ଦେଖନ୍ତୁ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେଲ୍ ଅଛି ଲଞ୍ଚ CO2 ଡ୍ୟାଶବୋର୍ଡ a first of kind digital platform with 100% ERP SAP based data integration to strengthen decarbonization effort। ଏଇଠି ଗୋଟେ ପକେଇ ଦେଇପାରେ ଟେକ୍ନିକାଲ ଡିଟେଲ୍ସ ଆମର ଏକ୍ସାମ ରେ ଆଗରୁ ପଢିଛି ଡିକାର୍ବନାଇଜେସନ ଅଫ ଷ୍ଟିଲ୍ ମାନେ ଷ୍ଟିଲ ରୁ କାର୍ବନ କମେଇବା ତାର ଅର୍ଥ ସେଇଆ କି ନାଇଁ ସେଇଆ ନୁହେଁ କଣ ନା ଆମ ଷ୍ଟିଲ ସେକ୍ଟରରେ ଯୋଉ ଫୁଏଲ ୟୁଜ ହଉଛି ମୁଁ ସେଇଆ କହୁଛି ବାରମ୍ବାର ଯୋଉ ଗ୍ରୀନ ହାଇଡ୍ରୋଜେନ କଣ ତା ଦେହରେ ହାଇଡ୍ରୋଜେନ ଯୋଉ ପ୍ରଡ୍ୟୁସ କରିବାର ଯୋଉ ଇଲେକ୍ଟ୍ରିସିଟି ଟା କୋଉଠୁ ଆସିବ ଗ୍ରୀନ ରିନ୍ୟୁଏବଲ ମେଥଡ ସେମିତି ଏଠି ଷ୍ଟିଲ ପ୍ରଡକ୍ସନ ରୁ ଆସିବ ଏନର୍ଜି ଟା କୋଉଠୁ ଆସିବ ରିନ୍ୟୁଏବଲ ଏନର୍ଜି ବା ଯୋଉ ଆମର ୟୁଜ କରୁଛେ ଯୋଉ ଫୁଏଲ କୋଲ ହେଲା କି ଥର୍ମାଲ ପାୱାର ପ୍ଲାଣ୍ଟ ତା ପାଇଁ ୟୁଜ ହଉଛି ସେଥିରେ କାର୍ବନ ଏମିସନ ଯେମିତି କମିବ ତ ସେଥିପାଇଁ ବିଭିନ୍ନ ଟେକ୍ନୋଲୋଜି ୟୁଜ କରିବାକୁ ଡିକାର୍ବନାଇଜେସନ ସେଥିରେ ଆମେ ଫ୍ଲୁ ଗ୍ୟାସ ରିମୁଭାଲ ଏସବୁ କରିବା ତ ସେଇଟା ସବୁ ମେଥଡ ଅଛି ସେଇଟା ଖାଲି ମନେ ରଖିବା। ତାପରେ ବ୍ରିକ୍ସ ଓମେନ ୱାର୍କିଂ ଗ୍ରୁପ କୋଚିରେ ହଉଛି ବୋଲି ମୁଁ କହିଛି ଏଗୁରା ସବୁ ମନେ ରଖିବା ଏଗୁରା ସବୁ ଆସିବ ଟାଇମ ଟୁ ଟାଇମ। ବ୍ରିକ୍ସ ବିଲ୍ଡିଂ ଫର ଆର ଥିମ୍ ହଉଛି କଣ ବିଲ୍ଡିଂ ଫର ରେଜିଲିଏନ୍ସ ଇନୋଭେସନ କୋଅପରେସନ ଆଣ୍ଡ ସଷ୍ଟେନେବିଲିଟି ଏଇଟା ମନେ ରଖିବା RICS ବିଲ୍ଡିଂ ଫର ରେଜିଲିଏନ୍ସ ଇନୋଭେସନ କୋଅପରେସନ ଆଣ୍ଡ ସଷ୍ଟେନେବିଲିଟି। ଥାର୍ଡ ବ୍ରିକ୍ସ ଟ୍ରାନ୍ସପୋର୍ଟ ସମିଟ କୋଉଠି ହେଇଛି ନାଗପୁର ମହାରାଷ୍ଟ୍ର এটা ମନେ ରଖିଦିଅନ୍ତୁ ସବୁ ହେଲା। 2026 ପଇସା ଇଣ୍ଡିଆ ହୋଷ୍ଟେଡ ଆଗରୁ ବ୍ରିକ୍ସ କୋଉଠି ଇଣ୍ଡିଆରେ କେତେ ସବୁ ହେଇଛି 2012ରେ 2016ରେ ଗୋଆରେ 2021ରେ 12 16 21 ଏବେ 26ରେ ହବ ଇଣ୍ଡିଆରେ ଚାରିଥର ଆକୁ ମିଶେଇକି ହବ ହେଲା। ତ ଆମର ଜାଣିଛେ ବ୍ରିକ୍ସ ଆମର ଅରିଜିନାଲ 2009 ରୁ 10 BRIC ଥିଲେ ଫାଷ୍ଟ ବ୍ରିକ୍ ଥିଲେ ତାପରେ ସାଉଥ ଆଫ୍ରିକା ହେଲା 2010ରେ ତାପରେ କରେଣ୍ଟ ମେମ୍ବର 2026 ଅନୁସାରେ ଦେଖନ୍ତୁ BRICS ଏତିକି ହେଇଗଲା। ଇଜିପ୍ଟ ଇଥିଓପିଆ ଇରାନ UAE ଇଣ୍ଡୋନେସିଆ ଏଇଟା ବଢିଲାଣି ଆହୁରି ଦିଟା ଇ ତାପରେ ଦିଟା ଆଇ ଆଉ ୟୁ 2 2 4 କି 5ଟା ଅଧିକା ମେମ୍ବର ତ 1 2 3 4 5 5 10 ତ ଟୋଟାଲ 10ଟା ମେମ୍ବର ଏବେ ହେଲା ଏଇଟା ମନେ ରଖନ୍ତୁ। ତାପରେ ଫାଷ୍ଟ ବ୍ରିକ୍ସ ସମିଟ୍ 2009ରେ ହେଇଥିଲା ଆଫ୍ରିକା ତାପରେ ଜଏନ ହେଲା। ଆର ହେଡକ୍ୱାର୍ଟର କିଛି ନାହିଁ ଯଦି ପଢିବ ଆର ହେଡକ୍ୱାର୍ଟର ଚାଇନା କି କୋଉଠି ଅଛି ଏଟା ମନେ ରଖିବ ହେଡକ୍ୱାର୍ଟର ଆର ନାହିଁ ଅଫିସିଆଲ ଲାଙ୍ଗୁଏଜ କିଛି ନାହିଁ। ଆର ଗୋଟେ ବ୍ୟାଙ୍କ ଅଛି ନ୍ୟାସନାଲ ଡେଭଲପମେଣ୍ଟ ବ୍ୟାଙ୍କ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଇଏ ଆମର ସବୁ କଣ୍ଟ୍ରିକୁ ଲୋନ ଦବ ହେଲା। ଆର କଣ୍ଟିଜେଣ୍ଟ ରିଜର୍ଭ ଆରେଞ୍ଜମେଣ୍ଟ କଣ୍ଟିଜେଣ୍ଟ ମାନେ କଣ ଏମର୍ଜେନ୍ସିରେ ବି କିଛିଟା ଆଦ୍ରୁ ପଇସା ନେଇପାରିବେ ଏମର୍ଜେନ୍ସି ଏଇଟା ଗୋଟେ ଅଛି। ଆର ଆନୁଆଲ ସମିଟ୍ ହୁଏ ୱାନ୍ସ ଇନ୍ ଏଭ୍ରି ଇୟର। ତାପରେ ଆଉ ମିଲିଟାରୀ ଏଇଟା ନୁହେଁ ଏତିକି ମନେ ରଖିବାର ଅଛି ବାସ୍। ତାପରେ ଅଟଲ ଇନୋଭେସନ ମିଶନ AIM ଇଣ୍ଡିଆର ଇନୋଭେସନ ଇକୋସିଷ୍ଟମ ଏମ୍ ସମ୍ବାଦ ଇଷ୍ଟ ଚାପ୍ଟର 2026 ଓ ହବ ଭୁବନେଶ୍ୱର ହେଇଛି ବୋଲି ଏଟାକୁ ମୁଁ ଲେଖିଛି ଏଟା ଖାଲି ଜଷ୍ଟ ଏତେ ଇମ୍ପୋର୍ଟାଣ୍ଟ ନା। ଅଟଲ ଇନୋଭେସନ ମିଶନ ନୀତି ଆୟୋଗର ଗୋଟେ ପାର୍ଟ ଓକେ ଏଟା ମନେ ରଖିବେ। ତ ଓ ହବରେ ହେଇଥିଲା ତାର ଭାରତ ଟ୍ୟାକ୍ସି ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଯାଉଛି ଓକେ ଭାରତ ଟ୍ୟାକ୍ସି ଏଇଟା କଣ କୋଅପରେଟିଭ ଫାଷ୍ଟ କୋଅପରେଟିଭ ବେସ୍ଡ ମୋବିଲିଟି ପ୍ଲାଟଫର୍ମ କୋଅପରେଟିଭ ମାନେ କଣ ଆମର ଯୋଉ ଡ୍ରାଇଭର ସଂଘ ହେଲେ କି ଟ୍ରାନ୍ସପୋର୍ଟ ସେକ୍ଟରରେ ଯୋଉମାନେ ଅଛନ୍ତି କୋଅପରେଟିଭ ସେମାନେ ଫର୍ମ କରିକି ନିଜେ ତାଙ୍କୁ ଗୋଟେ ମୋବିଲିଟି ପ୍ଲାଟଫର୍ମ କରିଛନ୍ତି ଭାରତ ଟ୍ୟାକ୍ସି ସେମାନେ ତାକୁ ମ୍ୟାନେଜ କରିବେ ଚଲେଇବେ ତ ସେଇଟା ଟିକେ ତ ଏଇଟା ହେଲା। ତାପରେ ଇଣ୍ଡିଆ ଇଣ୍ଡିଆ ହ୍ୟାଣ୍ଡମେଡ୍ ଏଇଟା କଣ ଡିଜିଟାଲ ପ୍ଲାଟଫର୍ମ ଫର ଇଣ୍ଡିଆ କ୍ରାଫ୍ଟ ହେରିଟେଜ ଯୋଉ ହ୍ୟାଣ୍ଡିକ୍ରାଫ୍ଟ ସବୁ କରାହଉଛି ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଇଣ୍ଡିଆ ହ୍ୟାଣ୍ଡମେଡ୍ ନା ପକେଇଦବ ଇଣ୍ଡିଆ କ୍ରାଫ୍ଟ ଇଣ୍ଡିଆ ଇଏ କନଫ୍ୟୁଜ କରିକି ତ ଇଣ୍ଡିଆ ହ୍ୟାଣ୍ଡମେଡ୍ ଏ ଭାରତ ଟ୍ୟାକ୍ସି ଏଟା ମନେ ରଖିବେ। ପ୍ରାଇମ ମିନିଷ୍ଟର ବିନ୍ତାଗ ଆଦିପୂର୍ଣ୍ଣ ଅଫ ଦ ରିପବ୍ଲିକ ଅଫ ଇଣ୍ଡୋନେସିଆରେ ତାକୁ ହାଏଷ୍ଟ ଆୱାର୍ଡ ଦେଇଛି। ପ୍ରାଇମ ମିନିଷ୍ଟର ଏବେ ଇଣ୍ଡୋନେସିଆ ଗଲେ ଇଣ୍ଡୋନେସିଆରୁ ଅଷ୍ଟ୍ରେଲିଆକୁ ଯାଉଛନ୍ତି ତ ସେଠି ଗୋଟେ ଟେମ୍ପୁଲ କୁ ଯାଇଛନ୍ତି
সেটা ମୁଁ କୋଶ୍ଚିନ୍‌ରେ ଦେଇଛି, ସେଟା ମନେ ରଖିବେ କୋଉ ଟେମ୍ପଲ୍‌କୁ ଯାଇଛନ୍ତି ହେଲା, କୋଶ୍ଚିନ୍‌ରେ ଦେଖିଦେବେ। ଇଣ୍ଡିଆ କୋଷ୍ଟାରିକା ଫାର୍ଷ୍ଟ ଜଏଣ୍ଟ ଇକୋନୋମିକ୍ ଆଣ୍ଡ ଟ୍ରେଡ୍ କମିଟି ଜେଟ୍କୋ କାହା ସହିତ? ଇଣ୍ଡିଆ କୋଷ୍ଟାରିକା ସହିତ। କୋଷ୍ଟାରିକାଟା କୋଉଠି ଅଛି? ଆମର ଆଫ୍ରିକାରେ ଅଛି। ଏଟାକୁ ଟିକେ ଦେଖିବେ ତାର ବର୍ଡର କଣ୍ଟ୍ରି କଣ, ଏତେ ଡିଟେଲ ନ ଗଲେ ବି ଖାଲି କୋଷ୍ଟାରିକା ଯାଇଥିଲେ ବୋଲି ମନେ ରଖିବେ। ତାପରେ ଇଣ୍ଡିଆନ୍ ଏଜୁକେସନ ରିଲିଜେସ୍ ରିପୋର୍ଟ ଅନ୍ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ 2.0 ଫର ଷ୍ଟେଟ୍ PGIS ତାକୁ କହୁଛନ୍ତି, ଆଣ୍ଡ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ଫର ଡିଷ୍ଟ୍ରିକ୍ଟ PGID। ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ଫର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ପାଇଁ ଲଞ୍ଚ ହେଲା 2025-26 ପାଇଁ। स्टेट स्ट्रक्चर कंपनी टोटल वेटेज 1000 पॉइंट रे दिया होची 70 टा इंडिकेटर रे, ग्रुप इन टू कैटेगरीज आउटकम एंड गवर्नेंस मैनेजमेंट। 6 टा डोमेन रे लर्निंग आउटकम आ क्वालिटी एक्सेस इंफ्रास्ट्रक्चर इक्विटी गवर्नेंस आ टीचर एजुकेशन ट्रेनिंग रे। एटा बेसी किछ इंपोर्टेंट नाही बस। तापर हाई लेवल मीटिंग टू स्ट्रेंथेन सपोर्ट फॉर टीबी मुक्त भारत अभियान, अनेमिया मुक्त भारत अभियान हमर लॉन्च हेतिला। अनेमिया मुक्त भारत को अनेमिया मुक्त भारत अभियान करा हेतिला पूर्व क्लास रे हम कहितली। तो एटा टीबी मुक्त भारत अभियान एटा केबे मन रखिबे, डिसेंबर 2024 रे लॉन्च हेछि। एबे एटा बहुत इंपोर्टेंट ओके, ए बहुत न्यूज रे अछि। इंडिया को टीबी हाउस माने स्टोर हाउस को आउछि, इंडिया रे सबुठु अधिक टीबी वर्ल्ड रे। तो से गोटे तापरे ट्यूबरकुलोसिस एलिमिनेट टू एक्टिव केस फाइंडिंग एनहांस पेशेंट सपोर्ट ए सब तो खाली 2024 रे बोली मन रखिबा। तापरे कमराजर पोर्ट इंडिया सेकेंड मेजर पोर्ट विथ 18 मीटर ड्राफ्ट कैपेसिटी। ड्राफ्ट कैपेबिलिटी 18 मीटर माने तार गभीरता जोटा हैला, तो बूस्टिंग इंडियाज मैरिटाइम कॉम्पिटिटिवनेस। ऑन द बेसिस ऑफ लोकेशन हमर पोर्ट सब कोन कोन देखंतु, इनलैंड पोर्ट लोकेटेड अवे फ्रॉम सी माने लैंड भीतर लिंक टू सी थ्रू रिवर और कैनाल। एग्जांपल पोर्ट कोलकाता पोर्ट और हुगली पोर्ट, एटा बहुत भीतर अछि किंतु हुगली रिवर थ्रू समुद्र को जड़ित हैला। तो एटा गोटे आउट पोर्ट, पोर्ट सर्विंग एज पेरेंट पोर्ट एंड जनरली डीप वाटर पोर्ट, एटा जनरली नॉर्मल पोर्ट। इंडस्ट्रियल पोर्ट किछटा इंडस्ट्री को जदि सपोर्ट करूची एटा इंडस्ट्रियल पोर्ट। कमर्शियल पोर्ट जदि हमर एक्सपोर्ट पई यूज होची कमर्शियल पोर्ट। चेन्नई पोर्ट टा होची कमर्शियल पोर्ट हैला। जेएनपीटी महाराष्ट्र इंडस्ट्रियल पोर्ट। कॉम्प्रिहेंसिव पोर्ट जे सब कार्गो हैंडलिंग ये सब मुंबई पोर्ट होची सेटा। एटा हमर जाम हैला बोली हमर जेएनपीटी करा होची, एटा जानथिबे। ऑन द बेसिस ऑफ फंक्शन पोर्ट ऑफ कॉल सर्व एज कॉलिंग पॉइंट्स ऑन सी रूट्स फॉर रिफ्यूलिंग एंड वाटरिंग। मानकर एठी हमर इंडिया अछि, एठू हमर साउदी अरेबिया इठी मिडिल ईस्ट अच्छा, तो एठू इठी श्रीलंका अच्छी। तो एठी से माने एठू को जाउछन बुली कर मझिरे धर सरी जाउछि तांकर फुएल सरी जाउछि, तो एठी पोर्ट ऑफ कॉल आमे ओटा करिया से एठी आसीबे, एठी फुएल फुल करिवे तापर जिवे। तो हमर एठी रेस्टिंग पई तांकर पैसा नै परिबा, फुएल पई पैसा नै परिबा। तो एठी हमर बहुत लाभ होबो। दैट्स व्हाई ताको टैकल करिया पई जो अंडमान निकोबर रे जोटा हमर करूछंती सेटा पोर्ट ऑफ कॉल ए सब डेवलपमेंट करिया पई हला। ट्रांसशिपमेंट हो माने सेठी आसी तांकर बहुत कंटेनर रहिबो ए रहिबो सेटा। ऑयल पोर्ट्स ऑयल पई आ पैकेट स्टेशन ए सब किछि बेसी दरकार नै। हमर ओल्डेस्ट पोर्ट श्यामप्रसाद मुखर्जी पोर्ट ट्रस्ट कोलकाता जोटा ताको एबे ना दिया श्यामप्रसाद मुखर्जी पोर्ट। एटा न्यूएस्ट पोर्ट बर्धवन महाराष्ट्र। लार्जेस्ट पोर्ट मुंबई पोर्ट। डीपेस्ट विशाखापट्टनम पोर्ट आंध्र प्रदेश। बिजिएस्ट पोर्ट जवाहरलाल नेहरू पोर्ट महाराष्ट्र। प्राइवेट मेजर पोर्ट मुंद्रा पोर्ट अदानी पोर्ट लिमिटेड। तो एटा हमर पारादीप पोर्ट अछि जानथिबे, हम 13टा मेजर पोर्ट 14टा एबे डेवलप करा होछि बर्धवन को जोटा हैला। तो एतिकी हमर जानियर अछि, लोकेशन जानियर अछि। एठी सब पोर्ट रो मु दे दिछि देखंतु। कांडला गुजरात रे कहउछन दीनदयाल पोर्ट, एटा गोटे टाइडल पोर्ट माने नेचुरल पोर्ट ओके, एटा जानले। मुंबई पोर्ट लार्जेस्ट नेचुरल पोर्ट हार्बर, बिजीएस्ट भी सेटा। जवाहरलाल नेहरू पोर्ट लार्जेस्ट आर्टिफिशियल, कोटा आर्टिफिशियल वर्सेस एति मु लिखिले आर्टिफिशियल एटा नेचुरल। एठी आपण लिखिबे एटा आर्टिफिशियल एटा नेचुरल पूरा लिखंतु। जवाहरलाल नेहरू एटा हला आर्टिफिशियल, मुंबई एटा ए सॉरी भूल कहिली, एटा होची जेएनपीटी, एटा मुंबई, देन कांडला, देन मुर्मुगांव गोवा रे इस्टुआरी रिवर सिग्निफिकेंट एक्सपोर्ट आयरन ओर, एटा भी नेचुरल मुर्मुगांव। तापर न्यू मंगलोर डील्स विथ आयरन ओर एक्सपोर्ट। जो भीमबानंद लेक एटा कोची रे अछि, आ सॉरी न्यू मंगलोर एटा भी नेचुरल। तापर कोची एटा भी केरल रे भीमबानंद लेक रे, तो बैक वाटर एटा कहउजंती। क्वीन ऑफ अरेबियन सी याको कहउजंती। ए सब जिंस रो इंपोर्टेंट थाए सेति पे मु देइची टुटी करे। এটা ମୁଁ କନସେପ୍ଟ ପୁରା ମେଜର ପୋର୍ଟ ଟା ଏଠି କଭର କରିଦେଇଛି, ସେଥିପାଇଁ ଆପଣ ଟିକେ ଦେଖିବେ ହେଲା। ଭିଓ ଚିଦାମ୍ବରମ ପୋର୍ଟ ନା ମଧ୍ୟ ଚେଞ୍ଜ କରାଯାଇଛି ତାମିଲନାଡୁ, ଏଇଟା ଇଷ୍ଟର୍ନ କୋଷ୍ଟ କୁ ପଳେଇଲା। ତ ୱେଷ୍ଟର୍ନ କୋଷ୍ଟ ଆମର କେତେଟା ହେଲା 1 2 3 4 5 6, ତ 6ଟା ଆମର ହେଇଗଲା ୱେଷ୍ଟର୍ନ, ତାରୁ ଗୋଟେ ହେଲା ଆମର ଆର୍ଟିଫିशियल, ଆଉ ଦେଖନ୍ତୁ 5ଟା ହଉଛି ନ୍ୟାଚୁରାଲ। ତାପରେ ଟୁଟିକୋରିନ୍ ଚିଦାମ୍ବରମ ପୋର୍ଟ ଡିଲ୍ସ ୱିଥ ଫର୍ଟିଲାଇଜର ପେଟ୍ରୋକେମିକାଲ। ଚେନ୍ନାଇ ତାମିଲନାଡୁରେ 3ଟା ହେଲାନି,
आर्टिफिशियल पोर्ट सेकेंड लार्जेस्ट कंटेनर पोर्ट तो आम जब ईस्टर्न कोस्ट ईस्टर्न कुक धरवा ये आर्टिफिशियल आउ नेचुरल तो आम प्रथम गला टुटिकोरिन नेचुरल तापर है चेन्नई आर्टिफिशियल तापर फास्ट कॉर्पोरेटराइज्ड नोन एज कमराजर पोर्ट आपको ना कहे इन माने एनोर पोर्ट कहै एटा होची नेचुरल एनोर विशाखापट्टनम लैंडलॉक्ड हार्बर एटा मन रखंतु डीपेस्ट पोर्ट डील्स विथ एक्सपोर्ट जापान एरिका को जाउची तो एटा होची विशाखापट्टनम तापर पारादीप पोर्ट नेचुरल हार्बर तो पारादीप तापर है कोलकाता इंडियाज ओनली मेजर रिवराइन पोर्ट है ओल्डेस्ट पोर्ट हुगली रिवर नोन एज डायमंड हार्बर कहते तो यहाँ है कौन कोलकाता तो 1 2 3 4 5 6 8 भी 6टा तो बर्धमान टा गोटे से वेस्टर्न डेभलप करा होची तो 6 6 12 आ बर्धमान टा हेगले हमर हो 13टा मेजर पोर्ट तो एमिति किछटा ता ऊपर एक्सरसाइज कर दियंतु मन रखितो हैला तापरे द्री फेस्टिवल कौन द्री फेस्टिवल आपतानी कम्युनिटी द्री फेस्टिवल करूछंती एटा आपतानी ट्राइब टा होची हमर अरुणाचल प्रदेश मन रखितो तो एटा मन रखिले जीरो वैली हमर अछि अरुणाचल प्रदेश रे मोटो आवर कल्चर आवर आइडेंटिटी तो भल मोटोटा अच्छे तुम पढ़ जापे एत पढ़नी बट आपतानी गोटे ट्राइब अच्छी अरुणाचल प्रदेश मन रखते सी मैच करके पकई गोटाई आपतानी से अरुणाचल प्रदेश को लिंक करेंगे आप ओके यहाँ जीए रेजिस्ट्रेशन स्टाटिक्स आमर 125टा जीआई प्रडक्ट हो गला 2025 एप्रिल रु मार्च 2024 वन इयर रे हमर 125टा हाईएस्ट रेजिस्ट्रेशन मध्य प्रदेश रे वेस्ट बंगाल 822 टा पहुंचले तो ସେଇଟା ମନେ ରଖନ୍ତୁ ଦେନ୍ ଷ୍ଟେଟ୍ ୱାଇଜ୍ ଉତ୍ତର ପ୍ରଦେଶ ସବୁଠୁ ହାଏଷ୍ଟ ତାମିଲନାଡୁର ତାପରେ ୱେଷ୍ଟ ବେଙ୍ଗଲ ଏଇଟା ମେ ବି ଏମିତି ପକେଇ ଦେଇପାରେ ଜିଆଇ ଉପରେ ଟିକେ ହୁ ନୋଜ୍ ସେଟା ମାନେ ରିପୋର୍ଟ ଦେଇଛି ନ୍ୟୁଜ୍ରେ ପିଆଇବିରେ ସେଥିପାଇଁ ଇମ୍ପୋର୍ଟାଣ୍ଟ ନାଇଁ କି ଏଇଟା ନଲେଜ ନାହିଁ ନଲେଜ ଅଛି କିନ୍ତୁ ପିଆଇବିରେ ଗୋଟେ ରିପୋର୍ଟ ଏମିତି ପବ୍ଲିଶ ହେଇଛି ସବୁଠୁ ହାଏଷ୍ଟ 2025ରେ ହେଲା 25-26 ଭିତରେ 125ଟା ହାଏଷ୍ଟ ମଧ୍ୟପ୍ରଦେଶରେ ହେଇଛି ଆଉ ଏପର୍ଯ୍ୟନ୍ତ ଷ୍ଟିଲ୍ ନାଉ ଉତ୍ତର ପ୍ରଦେଶ ହାଏଷ୍ଟ 74 ତାମିଲନାଡୁ ତ ଏସବୁ ପଡି ଯାଇପାରେ ଟିକେ ହେଲା ଆଉ ଜିଓଗ୍ରାଫି ଇଣ୍ଡିକେସନ ଟ୍ୟାଗ କ'ଣ ଏଇଟା ଗୋଟେ ଟାଇପ ଅଫ ପ୍ୟାଟେଣ୍ଟ ଆମର ଜିଓଗ୍ରାଫିକାଲ ପ୍ରଡକ୍ଟ ପାଇଁ ବା ଆଗ୍ରିକଲଚର ପ୍ରଡକ୍ଟ तो यहाँ कौन जियोग्राफिकल ओरिजिनल आउ प्रोजेक्ट क्वालिटी और रेपुटेशन गोटे थी आम जमी रसगोला आम ओडार वेस्ट बेंगल गोटे क्वालिटी प्रडक्ट से ही बनाती झगड़ा जमी हेल्ले सी कहले ये गवर्नमेंट कहला तोर यहाँ तार से दुटा को दी टैग देदेला किंतु ये कैनट बी ट्रांसफर लाइसेंस और प्लेस्ड कहीं करेंगे ना तो यहाँ है वैलिडिटी फॉर 10 इयर्स 10 वर्ष तुम रिन्यू कर जियोग्राफिकल इंडिकेशन ऑफ गुड्स और एक्ट 1999 जीआई रजिस्ट्री चेन्नई अंडर द कंट्रोल ऑफ जनरल पैसेंट एटा जीआई रजिस्ट्री कोट अछि चेन्नई रे अछि तमे जीआई पे जदि किछ अप्लाई करूछ एबे ओडिसा किछ करूछ चेन्नई रे करियो जाय हैला सेटा ठीक अछि प्रोटेक्टर अंडर ट्रिप्स एग्रीमेंट ऑन ट्रेड रिलेटेड एस्पेक्ट ऑफ इंटेलेक्चुअल प्रॉपर्टी डब्ल्यूटीओ अंडर रे अछि जीआई ट्रिप्स अंडर रे तो एटा मन ट्रिप्स एग्रीमेंट कोन मिनिमम स्टैंडर्ड फॉर प्रोटेक्शन रेगुलेशन कोन दरकार मिनिमम स्टैंडर्ड मु रेगना घरे गोटा गां रे हमर एटी होछि हम ओडिसा कहबो मु जाउ अप्लाई करि पैटर्न सेमिति होबो मिनिमम स्टैंडर्ड अछि सेटा को से फॉलो करिवो तो administered by WTO 1995 ହେଇଥିଲା ହେଲା ତାପରେ ଆମେ ମୁଁ WTO रिगार्डिंग କହିଥିଲି ପୁରା କ୍ଲିୟର କରିଥିଲି ଆମର କେମିତି WTO ପ୍ରଥମେ GATT ହେଇଥିଲା ହେଲା ତ ସେଇଟା ଯାଇକିରି 1995 ରେ WTO ହେଲା ତା ଅଣ୍ଡରରେ ତିନିଟା ଅଛି GATT ଆଉ ଆମର TRIPS ଏମିତି କରି ତିନିଟା ଅଛି ସେଇଟାକୁ ମୁଁ ୱାର୍ଲଡ ଅର୍ଗାନାଇଜେସନ ଯେତେବେଳେ କରିବି ସେତେବେଳେ କରିଦେବି ହେଲା କଭର ପୁରା ଭଲସେ କରିଦେବି ଗୋଟେ କ୍ଲାସ୍ ୱାର୍ଲଡ ଅର୍ଗାନାଇଜେସନ ଆଣିବି କିଛି କରନ୍ତୁ ଧୈର୍ଯ୍ୟ ରଖନ୍ତୁ ମୁଁ କରିଦେବି ସବୁ କ୍ଲିୟର देन 7 तारिखर न्यूज़टा हैला गुवाहाटी डिक्लेरेशन कोन एमिति पकई परिबो ब्रिक्स नेशन अडॉप्ट गुवाहाटी डिक्लेरेशन आमे पढिथिला आसाम रे हेतिला ड्रग ट्रैफिकिंग ऊपर तो गुवाहाटी डिक्लेरेशन ड्रग ट्रैफिकिंग ऊपर पडला एमिति बुलेई की पकई दो हैला तो ओडिसा रो फास्ट एटा इंपोर्टेंट गोटे बी कॉरिडोर बी डेवलपमेंट पई अब नेशनल हाईवे अथॉरिटी करिछि और गोटे फास्ट बी कॉरिडोर एलंग टांगी इच्छापुर स्ट्रेच ହେଲା କଟକ ଟାଙ୍ଗିରୁ ସାଡେ ବାଲେଶ୍ୱର ପର୍ଯ୍ୟନ୍ତ ଯୋଉ ଏନଏଚ ଯାଇଛି ସେଠି ବी ମାନେ ସେଠି ଡେଭଲପ ହେବେ ଏନଏଚ ସାଇଡରେ ବି ହେଲା बी कॉरिडोर इक्वलिनियर इंफ्रास्ट्रक्चर तो बी कॉरिडोर रिप्रेजेंट पार्किंग शिफ्ट टुवर्ड्स इको फ्रेंडली इंफ्रास्ट्रक्चर पे एटा जाईची टू ऑब्जेक्टिव टू एस्टैब्लिश कंटीन्यूअस ग्रीन बेल्ट फ्लावरिंग ट्री सब लगा हो महुमाछी बहुत संख्या रे हेबे महुमाछी हमर गच्छर जो रिप्रोडक्शन होची गच्छर मंजी नेचुरली जाईकि अन्य जगह रे फ्लावरिंग बा फल जातीय गछ पे एटा बहुत इंपोर्टेंट एटा मन रखिए इंडिया टू लॉन्च कैंपेन फॉर यूएनएससी परमानेंट सीट हमर यूएनएससी रे परमानेंट सीट पई एटा हमर चालची बहुत वर्ष हैला तो एटा मन रखिए परमानेंट मेकानिज्म मेंबर्स एटा भी मन रखंतु पांचटा अछंती ओके किए किए चाइना
फ्रांस रशिया यूके यूएसए। यूके यूएसए फ्रांस रशिया और चाइना। जर्मनी कौन एते नांती ता कहउछन्ती P5 हैला। आ एटार सिक्यूरिटी काउंसिल हमरो जेंती से हमरो जो यूएनएससी यूनाइटेड नेशन सिक्यूरिटी काउंसिल रे हमरो 15 जन मेंबर थांती। कोन 10टा होचन्ती मेंबर इलेक्टेड होंती प्लस आउ 5टा परमानेंट मेंबर। परमानेंट मेंबर मु कहली एमाने परमानेंट ये सब बेले से अछन्ती प्लस 10 जन इलेक्ट हेबे सेतिरे 2 इयर पई ହେଲା। ଏଇଟାକୁ ଆମକୁ ଇଣ୍ଡିଆରେ ଇଲେକ୍ସନରେ ବହୁତ ଥର ଗଲାଣି ବଟ୍ ସେଇଟା ଆମକୁ ଦରକାର ନାହିଁ ପରମାନେଣ୍ଟରେ ଆମେ ରହିବା ଦରକାର। ସେଥିପାଇଁ ବ୍ରାଜିଲ ଇଏ ଏସବୁ ଚାହୁଁଛନ୍ତି ଯିବା ପାଇଁ ହେଲା। ତାଙ୍କ ପାଖରେ ଭେଟ ଯୋଉ ବି ଡିସିଜନ ନିଆ ହବ 5ଟା ଯାକ ଆଗ୍ରି ହବା ଦରକାର ହେଲା। ସେଇଟା ହଉଛି ମୁଖ୍ୟ। ତ ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି ଉପରେ ମାନେ ଡିସାଇଡ୍ କରନ୍ତି। ଆଉ 15 ମେମ୍ବର ଆଉ ଇକ୍ୱାଲ ଭୋଟିଂ ରାଇଟ୍। ଆଉ ଯେତେବେଳେ 15 ଜଣ ଏଇଟା ହେଇଗଲେ ତାଙ୍କର ଭୋଟିଂ ରାଇଟ୍ ଇକ୍ୱାଲ ହେଲା। ଯୋଉ ଡିସିଜନ ନିଆ ହବ ତାଙ୍କ ଉପରେ ଭୋଟ ହବ। କିନ୍ତୁ ଯଦି ଜଣେ ଆଙ୍କ ଭିତରୁ ମନା କରିଦଉଛି ଦେନ୍ ସେଇଟା ମନା କରିଦିଆ ହବ ନାହିଁ ହବନି। ତ ଏଇଟା ତାଙ୍କ ପାଖରେ ପାୱାର ରହିଛି। ଇଣ୍ଡିଆ କହୁଛି ଆମକୁ ସେ ପାୱାର ବି ଦରକାର। ତ ଓଆଇସି କଣ ଅର୍ଗାନାଇଜେସନ ଇସଲାମିକ କୋଅପରେସନ 57 ମେମ୍ବର ଏଥିରେ ଇଣ୍ଡିଆ ନଥିବ। ଏସସିଓ ଏଇଟା ଇଣ୍ଡିଆ ମେମ୍ବର। ତ ଇଣ୍ଡିଆ ଚାଇନା ରଷିଆ ପାକିସ୍ତାନ ସେଣ୍ଟ୍ରାଲ ଏସିଆନ ନେସନ କିଏ ସବୁ ଏଇଟା ଦେଖନ୍ତି। ତ ଏଇଟା ଟିକେ ମାଇଣ୍ଡରେ ରଖିଥିବେ ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଏଇଟା ପୁଣି ରିନ୍ୟୁ ହେଇଛି ତ ଏବେ ପଢିବ। ଦେନ୍ ଇଣ୍ଡିଆ ନ୍ୟୁ ଚିଫ୍ସ ବିପିଆରଡି ଏନସିଆରବି ଆଉ ଏସବି ପିଏନପିଏ ମାନେ एसबीपीएन सरदार वल्लभ भाई पटेल न्याशनल पुलिस एकेडमी। এটা ବହୁତ ইম্পর্টান্ট ডিফেন্স আর্থক ইনস্টিটিউট পড়িଥିଲା ন্যাশনাল ডিফেন্স একাডেমি কোউଠି ତ ନ୍ୟାସନାଲ ପୁଲିସ ଏକାଡେମୀ କୋଉଠି ହାଇଦ୍ରାବାଦ ଏଟା ଜାଣିଲେ। ତାପରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତାର ଆମର କ୍ରାଇମ ଯେତେକ ଏନସିଆରବି ଡ୍ରଗ ରିଲେଟେଡ ତ କ୍ରାଇମ କୁ ହ୍ୟାଣ୍ଡେଲ କରିବା ପାଇଁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଅଛି ହେଲା। ତ କ୍ରାଇମ ଷ୍ଟାଟିଷ୍ଟିକ୍ସ ମେଣ୍ଟେନ କରୁଛି ତାର ହେଡ ଜଣେ ହେଲେ। ତାପରେ ଏତେ ଆଲୋକ ମିତ୍ତଲ ହେଲେ କାହାର ବ୍ୟୁରୋ ଅଫ ପୋଲିସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବିପିଆରଡି ର ହେଲା। ବିପିଆରଡି ର ହେଲେ ଆଲୋକ ମିତ୍ତଲ। ଯେମିତି ଏନସିଆରବି ତାପରେ ଏନସିଆରବି ର ହେଲେ କିଏ ଏନସିଆରବି ର ହେଲେ ଅମିତ ଗାର୍ଗ ହେଲେ ଆଲୋକ ମିତ୍ତଲ ଅମିତ ଗାର୍ଗ ଏନସିଆରବି ର ହେଲେ। ଆଉ ସୁଜିତ ପାଣ୍ଡେ ହେଲେ ନ୍ୟାସନାଲ ପୋଲିସ ଏକାଡେମୀ ର ହେଲେ। ତ ଏଇଟା ମନେ ରଖିବା ଆଗରୁ ଏନଆଇଏ ର ଚିଫ୍ ଥିଲେ ମିତ୍ତଲ ସେଠୁ ଯାଇକି ସେଠି ରହିଛନ୍ତି। ତ ଏଟାକୁ ଟିକେ ମନେ ରଖିଦେବାର ଅଛି ହାଇଦ୍ରାବାଦରେ ଅଛନ୍ତି ବୋଲି ନ୍ୟାସନାଲ ପୋଲିସ ଏକାଡେମୀ ଏତିକି। ଦେନ୍ 8 ତାରିଖର UDIAC ପ୍ଲସ୍ ଷ୍ଟଡି ଆମର सबसे comprehensive statistical database for Indian school education approximately 6 lakh crore 24 crore students। ତ ଏଇଟା ବେଶୀ କିଛି ଇଏ ନାହିଁ ଏଇ ଷ୍ଟଡି ଗୋଟେ ସ୍କୁଲ ଏକ୍ସାମ ପାଇଁ ଆସେ ବୋଲି ଖାଲି ମନେ ରଖିବାର ଅଛି। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବ୍ରିଜ ମ୍ୟାନ ଅଫ ଇଣ୍ଡିଆ କାହାକୁ କହୁଛନ୍ତି ଗିରିଶ ଭରଦ୍ୱାଜ ହେଲା। ଗିରିଶ ଭରଦ୍ୱାଜ କୁ କହୁଛନ୍ତି ବ୍ରିଜ ମ୍ୟାନ ଅଫ ଇଣ୍ଡିଆ। ତ ବ୍ରିଜ ରୁ ଭରଦ୍ୱାଜ ହେଲା ଏଇଟା ମନେ ରଖନ୍ତୁ। ଆଉ ସିଏ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ ମରିଗଲେ। ସିଏ ମେକାନିକାଲ ଇଞ୍ଜିନିୟରିଂ ଗ୍ରାଜୁଏଟ ଥିଲେ ଯିଏକି 140 ରୁ ଏଭବ ବ୍ରିଜ କରିଛନ୍ତି ହେଲା। ହି ୱାଜ ଅନର ପଦ୍ମଶ୍ରୀ 2017 ଦିଆହେଇଛି ଫୋର୍ଥ ହାଏଷ୍ଟ ସିଭିଲିଆନ ଆୱାର୍ଡ। ତ ପଦ୍ମ ଆୱାର୍ଡ ଭିତରେ ବି ଟିକେ ଦେଖିଦିଅନ୍ତୁ ହାଏଷ୍ଟ ସବୁଠାରୁ ଆମ ଇଣ୍ଡିଆରେ ହାଏଷ୍ଟ ଆୱାର୍ଡ ହେଲା ଭାରତ ରତ୍ନ ହେଲା। ତାପରେ ପଦ୍ମ ଆୱାର୍ଡ 3ଟା କିଏ କିଏ ପଦ୍ମ ବିଭୂଷଣ ପଦ୍ମଭୂଷଣ ପଦ୍ମଶ୍ରୀ ଆଙ୍କୁ ମିଳୁଛି ପଦ୍ମଶ୍ରୀ ମାନେ ଫୋର୍ଥ ହାଏଷ୍ଟ ହେଲା। ସିଭିଲିଆନ ଆୱାର୍ଡ ସିଭିଲିଆନ ମାନେ ମିଲିଟାରୀ ଆୱାର୍ଡ ଯୋଉ ତାଠୁ ଅଲଗା ହେଲା। ମିଲିଟାରୀରେ ତାଙ୍କର ହାଏଷ୍ଟ ଅଛି ଯେମିତି ପରମବୀର ଚକ୍ର ତ ସେସବୁ ସେଇଟା ଖାଲି ମିଲିଟାରୀ ଆଉ ସିଭିଲିଆନ ପାଇଁ ଏସବୁ ହେଲା। ଏସବୁ ଗଲା। 4 ଷ୍ଟେଜ ସାଇନ୍ ପ୍ୟାକ୍ଟ ଅନ୍ ନର୍ମଦା 4 ଷ୍ଟେଜ ନର୍ମଦା ରିଭର ସର୍ଦାର ସରୋବର ଡ୍ୟାମ ଅଛି ତା ଉପରେ ବିବାଦ ଆସିଲା ପାଇଁ 4ଟା ଷ୍ଟେଟ କଲେ କିଏ କିଏ ଏଇଟା ଦେଖିବାର ଅଛି। ଓକେ ଦେଖନ୍ତୁ ଏଇଟା ଏଇଠି ଆସି ନର୍ମଦା ପଡୁଛି ହେଲା। ତ ଏଇଠୁ କେନାଲଟା ଯାଇଛି ଏମିତି ନର୍ମଦା ରିଭର ତ ଏମିତି ଯାଇଛି ସର୍ଦାର ସରୋବର ଡ୍ୟାମ ଟା ଏଇଠି ଅଛି। ତ ଏଇଠୁ କେନାଲ ଏମିତି ଯାଇଛି ମେନ୍ କେନାଲ। ତ ଏଠି କିଏ ସବୁ ଷ୍ଟେଟ ଏଇଠି ମହାରାଷ୍ଟ୍ର ଏପଟରେ ଆସିଲା ରାଜସ୍ଥାନ ଆସିଗଲାଣି ଏଠି ଏଇଠି ମଧ୍ୟପ୍ରଦେଶ ଏଇଟା ଗୁଜୁରାଟ। ତ ଏଇ 4ଟା ଷ୍ଟେଟ ମନେ ରଖିବେ ମ୍ୟାପ ରିଲେଟେଡ ୱାର୍କଟା ପକେଇଦବ। ଓକେ ତ ଏଇ 4ଟା ଷ୍ଟେଟ ତାଙ୍କ ଭିତରେ କରିଦେଇଛନ୍ତି ଚୁକ୍ତି। ତ ଏଇଠି ଆମର ମନେ ରଖିବାର ଅଛି ଆର୍ଟିକିଲ 262 ଆମର ଷ୍ଟେଟ ଇଣ୍ଟର ଷ୍ଟେଟ ରିଭର ଡିସ୍ପ୍ୟୁଟ ପାଇଁ ଏଇଟା ଆକ୍ଟ କରେ।
तो स्टेट वाटर इज ए स्टेट सब्जेक्ट एंट्री 17 रे स्टेट लिस्ट रे आ शेड्यूल 7 जोटा है तापर एंट्री 56 यूनियन लिस्ट रे अछि कनकरेंट लिस्ट रे नाही एटा मन रखियो 56 17 आ इंटरस्टेट रिवर डिस्प्यूट एक्ट 1956 रे आछि ट्राइब्यूनल होबार हेछि हमर से महानदी ट्राइब्यूनल हेछि एटा जानि छथि तार आसीबो न्यूज रे थिला ए 3-4 मास आगुरु तो एटा को जानियो पड़िबो तो दीज आर द बेसिक फाउंडेशन न्यूज अपन जानियार अछि हाई कोर्ट अफोर्ड्स यूनिफॉर्म लीगल मैरिज एज फॉर ऑल रिलीजन्स हाई कोर्ट इलाहाबाद हाई कोर्ट जुलाई 1 रे এটা ଆମର ସାଥିରେ ମେଜର ଜିନିଷ ଜାଣିବାର ଅଛି ୟୁନିଫର୍ମ ଯୋଉ ସିଭିଲ କୋଡ୍ এটা ଆମର ଆର୍ଟିକଲ 44 ରେ ଅଛି ସମସ୍ତଙ୍କ ପାଇଁ ସିଭିଲ ମ୍ୟାଟର ଏକା ମୁଁ ପୂର୍ବ କ୍ଲାସରେ ଏଟା କହିଥିଲି ହେଲା ତ ଏଟା ବିଷୟରେ ବେଶୀ କିଛି ଜାଣିବାର ନାହିଁ ମିଶନ ଦୃଷ୍ଟି ଏଇଟା ଇମ୍ପୋର୍ଟାଣ୍ଟ ଓକେ ମିଶନ ଦୃଷ୍ଟି ୱାର୍ଲଡର ଫାଷ୍ଟ ଅପ୍ଟୋସାର ସାଟେଲାଇଟ ଏଇଟା କଣ ବେଙ୍ଗାଲୁରୁ ସ୍ପେସ୍ ଷ୍ଟାର୍ଟଅପ୍ ଗ୍ୟାଲାକ୍ସ ଆଇ Tuesday it has lost contact with mission दृष्टि लॉन्च ହେଇଥିଲା ବେଙ୍ଗାଲୁରୁ ସ୍ପେସ୍ ଷ୍ଟାର୍ଟଅପ୍ ଏଇଟା ତା ସହିତ କଣ୍ଟାକ୍ଟ ହରେଇ ଦେଇଛି ହେଲା ତ ଏଇଟା ମନେ ରଖିବେ ଇଣ୍ଡିଆ's ଲାର୍ଜେଷ୍ଟ ପ୍ରାଇଭେଟଲି ଡେଭଲପ୍ଡ ଆର୍ଥ ଅବଜର୍ଭେସନ ସାଟେଲାଇଟ ଆର୍ଥ ଅବଜର୍ଭେସନ ଆର୍ଥ ଉପରେ ନଜର ରଖେ ଗୋଟେ ଜାଗା ଉପରେ ମାନେ ଇଣ୍ଡିଆର ହିଁ ତ ସେଇଟା ତା ସହିତ ଏଇଟା ପ୍ରାଇଭେଟ ଥିଲା ଲାର୍ଜେଷ୍ଟ ଥିଲା ଏଇଟା କଣ୍ଟାକ୍ଟ ହରେଇ ଦେଇଛି ଏଇଟା ଭଲ ନ୍ୟୁଜ୍ ନୁହେଁ ଏଇଟା ଲଞ୍ଚ ହେଇଥିଲା ସ୍ପେସ୍ ଏକ୍ସ ଫାଲକନ 9 ଆମର ୟୁଏସଏ ର ଫ୍ରମ୍ ଭାଣ୍ଡେନବର୍ଗ କାଲିଫର୍ଣ୍ଣିଆରୁ ଏଇଟା ଲଞ୍ଚ କରାଯାଇଥିଲା ଇଣ୍ଡିଆ ତାଙ୍କ ଥ୍ରୁରେ ଲଞ୍ଚ କରିଥିଲା ଇଲେକ୍ଟ୍ରୋ ଅପ୍ଟିକାଲ ଆଉ ସିନ୍ଥେଟିକ୍ ଆପେଚର ରାଡାର ସାର୍ କହୁଛନ୍ତି ତ ସେଥିପାଇଁ ଆକୁ ଅପ୍ଟୋସାର ହେଲା ଏଇ ଆପେଚର ରାଡାର ମାନେ ଯୋଉ ଲେନ୍ସ ଭଳିଆ ଥାଏ ସେ ନଜର ରଖେ ଆଉ ଅପ୍ଟିକାଲ ମାନେ ତା ଟେକ୍ନୋଲୋଜିଟା ହେଲା ତ ସ୍ପେସ୍ ୱେଦର ସାଟେଲାଇଟ କହୁଛନ୍ତି ତ ତା ସହିତ କନେକ୍ସନ ପଳେଇଛି ତ ବେଶୀ କିଛି ମନେ ରଖିବାର ନାହିଁ ଏତିକି ଖାଲି ମନେ ରଖନ୍ତୁ ଓକେ ଫିନାଲାଇଜ ତ ଏଥିରେ ବେଶୀ କିଛି ଦରକାର ନାହିଁ ଆମ ନାଟୋ ବିଷୟରେ ଖାଲି ଦେଖିଦିଅନ୍ତୁ 1949 ରେ ହେଇଥିଲା ୱାର୍ଲଡ ୱାର 2 ବେଳେ ଯୋଉମାନେ ୟୁଏସଏ ର ଆଲାଇଡ ଥିଲେ ତାଙ୍କୁ ନେଇକି ଏଇଟା ନାଟୋ କରାହେଇଥିଲା ହେଲା ତ ସେଇଟା ଏବେ କେତେ ଜଣ ମେମ୍ବର ହେଲେଣି ଆର୍ଟିକଲ 5 ଆର କଣ କୁହାହଉଛି ଯୋଉମାନେ ମେମ୍ବର ହେବେ ତାର ଯେକୌଣସି କଣ୍ଟ୍ରି ଉପରେ ଆଟାକ ମାନେ ସମସ୍ତଙ୍କ ଉପରେ ଆଟାକ ବୋଲି ଧରାଯିବ ସେଇଟାକୁ ତ ଚାଲିଛି ଜିନିଷ ତ ଏଇଟା ଜାଣିଲେ 2% ଅଫ ଜିଡିପି ଅନ୍ ଡିଫେନ୍ସ ସେମାନେ ଟାର୍ଗେଟ ସ୍ପେଣ୍ଡ କରିବେ ବୋଲି ଏସବୁ ଜିନିଷ ଥିଲା ୟୁକ୍ରେନ କୁ ଏଥିରେ ଇନକ୍ଲୁଡ କରିବା ପାଇଁ ହିଁ ଚାଲିଛି ରଷିଆ ୟୁକ୍ରେନ ୱାର ତ ଏସବୁ ଜିନିଷକୁ ଟିକେ ମାଇଣ୍ଡ ରଖିଥିବେ ହେଲା ଆଉ ବେଶୀ କିଛି ନାହିଁ ଏଥିରେ ଏଫଡିଆଇ flows to India rose 44%. Eta for UN India's FDI inflow rose 44%, about 39 billion in dollar 2025 ରେ ହେଲା ହେଲା ଗ୍ଲୋବାଲ ଏଫଡିଆଇ 6% ବଢିଲା 1.6 ଟ୍ରିଲିୟନ ଏଥିରେ କିଛି ନାହିଁ ଏଫଡିଆଇ ଟା ଜାଣିଛନ୍ତି ବାହାର କଣ୍ଟ୍ରି ମାନେ ଆସି ଇଣ୍ଡିଆରେ ଡାଇରେକ୍ଟଲି ଇନଭେଷ୍ଟ କରିବାକୁ କୁହନ୍ତି ଏଫଡିଆଇ ହେଲା ଖାଲି ପଇସା ଖର୍ଚ୍ଚ କରିବେ ବାହାରୁ ଥାଇକି ସେମିତି ନୁହେଁ ସେ ଆସି ଏଠି କମ୍ପାନୀ ସେଟଅପ୍ କରିବେ କମ୍ପାନୀ ଓନରସିପ ନେବେ ତାକୁ କହୁଛନ୍ତି ଏଫଡିଆଇ ତ ଆମର କେତେ 39 ବିଲିୟନ ଡଲାର୍ସ ରେ ପହଞ୍ଚିଛି ତାପରେ Delhi based Center for Studies for International Relations CSIR has established International Center for Civilization Studies Manas and Mahabharat in Bishkek Kyrgyzstan এইটা ଗୋଟେ ইম্পর্টেন্ট କିର୍ଜିକିସ୍ତାନରେ ଏଇଟା ସିଏସ୍ଆଇଆର ଯାଇକି ତାର ଇନଷ୍ଟିଚ୍ୟୁଟ କରିଛି ମାନସ ଆଉ ମହାଭାରତ ଏଇଟା ମନେ ରଖିବେ ଫାଷ୍ଟ ହିନ୍ଦୀ ଟ୍ରାନ୍ସଲେସନ ଅଫ କିର୍ଜିକ ଏପିକ ମାନସ କିର୍ଜିକର ଗୋଟେ ଏପିକ ଅଛି ଯେମିତି ଆମର ମହାଭାରତ ଅଛି ତାଙ୍କର ମାନସ ଅଛି ହେଲା ତ ତାଙ୍କୁ ट्रांसलेशन ऑफ फिजिक एपिक ତାକୁ କରାଯାଇଛି ହିନ୍ଦୀ ଟ୍ରାନ୍ସଲେସନ କରାଯାଇଛି 9/7 ନାଟୋ ସମିଟ୍ 2026 ଅଙ୍କାରା ଟର୍କି ରେ ହେଇଛି ଏଇଟା ଇମ୍ପୋର୍ଟାଣ୍ଟ ସେଠି ନାଟୋ ପଳେଇଲେ ଏଇଟା ତାର ସମିଟ୍ ଟା ହେଇଛି ହେଲା 32ଟା ମେମ୍ବର ଅଛନ୍ତି ନାଟୋରେ କେତେଟା 32ଟା ତାପରେ ଚିଫ ଇକୋନୋମିଷ୍ଟ ଅଫ ଆଇଏମଏଫ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ର ଚିଫ ଇକୋନୋମିଷ୍ଟ କିଏ ସିଲଭାନା ଟେନରେରୋ ହେଲେ ଟେନରେରୋ ସିଲଭାନା ଟେନରେରୋ ହେଲେ ମାରିଆ ସିଲଭାନା ଟେନରେରୋ ବ୍ରିଟିଶ ଆର୍ଜେଣ୍ଟାଇନ ଇକୋନୋମିଷ୍ଟ ପ୍ରଫେସର ଅଫ ଇକୋନୋମି ଲଣ୍ଡନ ସ୍କୁଲ ଅଫ ଇକୋନୋମି ଗୀତା ଗୋପୀନାଥ ଆମର ଇଣ୍ଡିଆର ମେମ୍ବର ଥିଲେ ସେଠିକାର ଚିଫ ଇକୋନୋମିଷ୍ଟ ହେଇଥିଲେ ଏବେ ସିଲଭାନା ଏମିତି ମନେ ରଖନ୍ତୁ ସିଲଭାନା ତ ଆଇଏମଏଫ ର ସିଲଭାନା ତାପରେ କଣ୍ଟ୍ରିଜ ଫାଷ୍ଟ 6 ଲେନ୍ ରନୱେ ଅଣ୍ଡରପାସ୍ 6 ଅଣ୍ଡରପାସ୍ ରନୱେ 6 ଲେନ୍ କୋଉଠି ହବ ବାରାଣାସୀ ଏୟାରପୋର୍ଟ ର କୋଉ ହବ ଏଇଟା ମନେ ରଖିଦବା 10 ତାରିଖର ଉତ୍ତରାଖଣ୍ଡ 6 fully literate state କିଏ उत्तराखंड 6 fully literate state तो fully literate state केमिति कुहंती काहाको डिक्लेयर करते फास्ट हेतला हमर केरल तापरे 95% और हायर हेले fully literate state ते करा जाय हैला नेशनल एजुकेशन पॉलिसी 2020 रे करा होची स्कीम देखो उल्लास अंडरस्टैंडिंग लाइफ लॉन्ग लर्निंग फ्रॉम ऑल इन सोसाइटी एनआईएलपी अंडर एटा होची उत्तराखंड मिजोरम गोवा त्रिपुरा हिमाचल प्रदेश सिक्किम सॉरी मु केरल कहली भूल कहली सॉरी फास्ट थिला सिक्किम हैला सिक्किम फास्ट तापर हिमाचल प्रदेश तापर त्रिपुरा गोवा मिजोरम उत्तराखंड फुल्ली लिटरेट स्टेट होची सिक्किम गोवा ये जो हिमाचल प्रदेश त्रिपुरा गोवा ए लिस्ट मन रखिन हैला तापर ग्लोबल एनर्जी इंडिपेंडेंस डे कोन जुलाई 10 रे 2006 रु होची निकोला टेस्ला को इन्वेंटर जो करथिले तांको बर्थडे अनुसार जुलाई 10 को होची
तर हापीनेस सिटी इंडेक्स राजस्थान 6th प्लेस आनी हापी सिटी इंडेक्स आम जयपुर राजस्थान वर्ल्ड रे हापीएस्ट सिटी रे 6 जगह अच्छे है तो एथिरे बाथ इंग्लैंड रो फास्ट पानामा सेकेंड तापर आमर जयपुर 6th रे अच्छे एटा मन रखियो एटा इंपोर्टेंट तो एटा हे गला आमर सरला कांसेप्ट एबे क्वेश्चंस मु देछि क्वेश्चंस करिया दायित्व आपनकर पूरा बसंतु एटी क्वेश्चंस करंतु व्हिच डिक्लेयर एज द इंटरनेशनल ईयर ऑफ एस्टेरॉयड अवेयरनेस कोइंसाइड विथ अपोफिस फ्लाईबाय तो एटा को टिके करिया को चेष्टा करंतु व्हिच ईयर 2026 which year has been declared as the international year of asteroid awareness coincided flyby এটা 2026 ବୋଲି ହବ ହେଲା ସମଗ୍ର ଶିଶୁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ तो यहाँ मुझे क्वेश्चंस दे दूसरी एमती तार डिस्क्रिप्शन सहित देवी यहाँ बसिक आप करतु पूरा 50 रु 60 क्वेश्चंस अच्छी आउपर तो ये एति मुझे पढ़े देली आपको वीडियो 1 आवर घंटे लगे टे देखूँ किंतु क्वेश्चंस करतु पूरा जो क्वेश्चन डाउट हो कौन मत पचारतु तो यहाँ हो बहुत ही माने क्यूरेटेड पीआईबी हिंदू इंडियन एक्सप्रेस को मुझे आपको डिफिकल्ट लगे बहुत पिला मत कहते लेंदी हो बट बिलीव मी यहाँ ओएसएससी एग्जाम नुहे ओपीएससी एग्जाम यहाँ मुझे जानी अन्य कोचिंग सेंटर्स कौन प्रोवाइड कर बट यहाँ बहुत हेल्पफुल हम तो मुझे डिटेल जाऊँगी से तो धैर्यर सहित देखो आज आपको ही सारी दिंतु नेक्स्ट एथर मोर संडे टिके देह प्रोब्लेम आ फैमिली प्रोब्लेम हिला बोली मु संडे आ मंडे दिन स्टूडेंट मान सहित 1-to-1 कांटेक्ट रही ऑफिशियल काम रही आनी पारिनी आज सेटा आनुची बट मु नेक्स्ट संडे दिन आनिबी आर वीडियोटा नि आसीबो वीकली सो थैंक यू आर